हरि अयमारंभ शुभाय भवतु ॐ नमो भगवते वासुदेवाय ॐ नमो भगवते पुरुषोत्तमाय श्रीभूर्माधवचक्रचक्र्यवनिभ्रो भद्राभिरभिज्वलन् श्रीकंठ प्रमुख खिलावर शिखा जुष्ट्रांगी पीठोत्कलम् श्रीनीलाचल मौलिमंडनमः नीलायमानं मह श्रीभूमाधरितः स्मर भवतु न प्रत्युहत्योद्यतम् श्रीराम शरणं समस्त जगतां रामं विनाक गते रामेण प्रतिहन्यते कलिमलं रामाय कार्यं नमः रामात्रस्यति काल भीम भुजगो रामस्यं सर्वं भजे रामे भक्तिरखंडिता भवतु मे रामः त्वमेवाश्रय रामः त्वमेवाश्रय रामो राजमणि सदा विजयते रामं रमेशं भजे रामेण विहिता निशाचर चमु रामाय तस्मै नमः रामं नास्ति परायणं परतर रामस्य दासोऽस्म्यहम् रामे चितलय सदा भवतु मे भो राम मामूधरः भो राम मामूधरः श्रीराम राम रघुनन्दन राम राम श्रीराम राम भरताग्रज राम राम श्रीराम राम रणकरकस राम राम श्रीराम राम शरणं भव राम राम श्रीराम राम शरणं भव राम राम श्रीराम राम शरणं भव राम राम श्रीरामचन्द्र चरणं मनसा स्मरामि श्रीरामचन्द्र चरणं वचसा गृणामि श्रीरामचन्द्र चरणं शिरसा नमामि श्रीरामचन्द्र चरणं शरणं प्रपद्ये श्रीराम
रामचन्द्र चरणौ शरणं प्रपद्ये श्रीरामचन्द्र चरणौ शरणं प्रपद्ये आशा सुरासि भवदंगवल्ली भासैव दासी कृतदुग्ध सिन्धुं मन्दस्मितैर्निन्दित शारदेन्दु वन्देरभिन्दा सन सुन्दरी त्वां लक्ष्मी कळत्रं ललिताब्जनेत्रं करुणेन्दुभक्त्रं करहोतनेत्रम् कारुण्यपात्रं कमनीयगात्रं कारुण्यपात्रं कमनीयगात्रं वन्दे पवित्रं वसुदेवपुत्रं वन्दे पवित्रं जय हो वसुदेवपुत्रं वन्दे पवित्रं वसुदेवपुत्रं कर्पूर गौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे सदा वसन्तं हृदयारविन्दे भवं भवानी सहितं नमामि जय हो हरि बोल हरि बोल लोकाभिरामं रणरङ्गधीरं राजीवनेत्रं रघुवंशनाथम् कारुण्यरूपं करुणाकरं तं कारुण्यरूपं करुणाकरं तं श्रीरामचन्द्रं शरणं प्रपद्ये श्रीरामचन्द्रं शरणं प्रपद्ये श्रीरामचन्द्रं शरणं प्रपद्ये जबं मरुततुल्यवेगं जेतेन्द्रियं बुद्धिमतां वरिष्ठं जय हो बातात्मजं वानरजूतमुख्यं बातात्मजं वानरजूतमुख्यं श्रीरामदूतं शरणं प्रपदे हरि बोल हरि बोल जय हो मौसम दीन नदी नहित मौसम दीन नदी नहित तुम समान रघुवीर मौसम दीन नदी नहित तुम समान रघुवीर अस विचारी रघुवंश मनि रहु विषम भव भीर रामा रहु विषम भव भीर श्रवण सुजस सुनियायौं
श्रवण सुजस सुनियायु प्रभु भंजन भव भी प्रभु भंजन भव भी त्राही त्राही आरती हरण शरण सुखद रघुवीर शरण सुखद रघुवीर जय हो कामी नारी प्यारी जिमी कामी नारी प्यारी जिमी लोभी प्रिय जिमी दाम कामी नारी प्यारी जिमी लोभी प्रिय जिमी दाम तिमी रघुनाथ निरंतर प्रिय लागहु मोहिराम प्रिय लागहु मोहिराम बोला आनंद कंद भगवान की जय बोला सच्चिदानंद भगवान की जय राजवलोचन रघुवंश नाथ सरकार की जय श्री श्री शंकर भगवान की जय जय जगन्नाथ स्वामी की जय हनुमंत बाबा की जय संसार मंगल हो बोला आनंद कबार अकुर्तकर्ता अमृतमंता अदृष्ट द्रष्टा आनंद कंद सच्चिदानंद चिन्मय घन अशरण शरण सर्वकारण कारण पद्म पलाश लोचन अघटन घटन पट्टीयसी प्रेम सागर कृपा कुपार संसार सार जगदाधार चिर सुंदर करुणाकर नंदकुमार तत्व आधार मूर्ति आकार मूर्ति मधुर गति संचार परमानंद आनंद कंद हृदय कुमुद ज्ञान समुद्र चित्त मार्तंड नयनानंद चित्त विच्छंद लीला कुमुद गोप गोविंद भाव विनोद सदा विच्छंद नीलाद्री चंद्र श्री श्री जगन्नाथ स्वामी अभय चरणारविंद तल अनंत कोटि दंडवत श्री श्री रघुनाथ सरकार पादपद्म तले शरण माननीय संवेत सम्मानित समवेत विदग्ध श्रोता मंडली बरेण्य अतिथिवृंद आज स्मरणीय संध्यारे आंभे मान गोस्वामी तुलसीदास कृत श्री रामचरित मानस राम राज्यर प्रथम नागरिक श्री श्री धीवर महाराज प्रसंग उपरे आलोचना करिवा बोले आनंद कंद भगवान की जय काहीं से त्रिभंगी ठाम काहीं से दिव्य व्यसन काहीं प्रभु राजीव नयन काहीं से ही मृदुहास जीवन रस विलास काहीं अछ मो जीवन धन तले गंगा ता उपरे डंगा डंगा उपरे बसीचे नाउरी जहार मन हो जाइछि भंगा राम रहीम करिमन केश कुछ नहीं कुछ नहीं कुछ नहीं था सो चार लोक रचना नहीं होई हैरत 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 सोई बिल्कुल अनपढ़ आदमी यही प्रसिद्ध गंगा कूलर प्रसिद्ध तटदेशरे पवित्र तटदेशरे अनेक अनंत अतीतरे विदग्ध प्रतिभा माने बसीथिले अनेक साहित्यिक अनेक प्रतिभाधर प्रबल ज्ञान मूर्ति मुनिंद्र जोगींद्र माने बसी गंगा को चाह निज जीवन अपूर्व रास विलास आलोचना कर दिने बसीथिले बरेण्य महापुरुष कवि तिलक कालिदास यही गंगा को चाहिए लिखिथिले अपूर्व श्लोक प्रात स्मरणीय श्लोक पुण्य श्लोक कालिदास नमस्ते तु गंगे त्वदंग प्रसंगा भुजंगा स्मरंगा कुरंगा प्लबंगा अनंगा हरिरंगा ससंगा शिवंगा भुजंगा अधिपंगी कृतंग भवंती करे सुंदर सावरील सुभग शब्द विन्यास भितर गंगार अपूर्व तटराज को तरंगायित तरलित अपूर्व सुंदर गंगार भाव राज्य को निजर कवितार छंदबद्ध रे बांधी समग्र संसार को चमत्कृत करथिले कवि कालिदास आसिले आदिकवि वाल्मीकि मान निषाद प्रतिष्ठा तुमगम शाश्वती समा जत्रं च मिथुनादिकम अवधि काम मोहितम सृष्टि रे वाङ्मय संस्कृत वाङ्मय सृष्टि होइ नथिला जेतेबेले आसिले आदिकवि वाल्मीकि राम राम कहि रत्नाकररु जो पुण्य श्लोक सृष्टि प्रथम आदिकवि वाल्मीकि हेले प्रातस्मरणीय मुनिंद्र जोगींद्र श्री श्री वाल्मीकि यही गंगा कूल बसी केड़े सुंदर श्लोक रचना करथिले मात शैल सुते सपत्नी वसुधा श्रृंगार हारा बळी श्रृंगारोहण वैजयंती भवती भागीरथी प्रार्थये त्वत्तीरे वसति त्वद त्वद त्वदंबु स्तिवस्त्वद वक्षे प्रक्षोत स्त्वन्नाम स्वरस्तत्त दर्शित दर्पित दृशः स्यान्मे शरीर व्ययः केड़े सुंदर श्लोक रचना करथिले आदिकवि वाल्मीकि शंकर आसिले अद्वैत मार्तंड शंकराचार्य समग्र भारत वर्षरे हिंदू संस्कृतिर बरेण्य प्रख्यापक अद्वैत मार्तंड शंकर शंकर साक्षात कर चरण कृतंबा कायजम श्रव कायजम कर्म जम्बा श्रवण नयन जम्बा मानसंबा अपराधम विहित विहितंबा सर्वमेतत् क्षमस्व
जय जय करुणाब्जे श्री महादेव शंभो श्री श्री शंकराचार्य भगवत पाद शंकर शंकर साक्षात जहाँ कह जाए यही गंगा को चाहे केड़े सुंदर सवरी श्लोक लिखिले भगवती तबती रे नीरमात्रासनोह विगत विषय तृष्णा कृष्ण माराधयामी हे माँ भगवती कृपामयी तरल तर तरंगा रेणु मात्र को गंगे मु तोरी पादेश बस कृष्ण आराधना करी कृष्ण आराधना करी सकल कलुष भंगे स्वर्ग सोपान संगे तरल तर तरंगे देवी गंगे प्रसिद हे माँ मत तू प्रसाद मत तू प्रसन्न हुओ माँ मो प्रति बरदा हुओ प्रार्थना करी थे भगवती भवलीला मौली माने तबास्ते कर मणु परिमाण ता पाणी नो न स्पृशंती अमर नगर नाचा मोर ग्रहीणा नाम विगत का कली कलंका तंके मंके लुठंती गामा गंगांकर अपूर्व तरंगायित तरल प्रांजल जलराशि को चाहिए लिखिते कविकूल तिलक अपूर्व सुंदर भाव में शंकराचार्य सारा जगतर आराध्य प्रतिभा स्वयं मन्नाथ श्री जगन्नाथ मद गुरु श्री जगद्गुरु शंकराचार्य गंगा कूल रही सर्वसाहित्य सर्वशास्त्र को चर्बित चर्वण कर गाई चली नाना पुराण निगम आगम छंद निरुक्त व्याकरण सर्वसाहित्य को चर्बित चर्वण कर यही कूल अनेक कविता लिखिते किंतु आज कविता ना सामान्य अनपढ़ आदमी ज्ञान नाही अज्ञान माधव बसीची गंगा उपरे डंगा उपरे बसीची भंगा मन नहीं केते बेले आसीबे मोर आनंद कंद सच्चिदानंद चिन्मय घन असरण शरण सर्वकारण कारण राजीव लोचन मर्यादा पुरुषोत्तम श्री राघवेन्द्र सरकार अपेक्षा करीची हृदय अपेक्षा मनरे प्रतीक्षा आहुरी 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 व्याकुलित विहलित हो जाऊ प्राण उद्वेलित हो तार पंच परमा पंचात्मा शरीर केतेबेले प्रभु मोर आसिबे जय माँ भगवती गंगार आह्वान सतकंठरु शुणी पानी फुली उठुची गंगा माता कूलरे थिबा वृक्ष लतार बहुवर्णर अगणित फूल आकाशर सुनेली सौर रश्मि ओल्हाई आसी वृक्ष लतार पुष्पगुच्छ मानकर निमग्न हो जाऊची पानी रे झरी पड़ुची अपूर्व अपूर्व तेज कांति सत्यवा गंगा मातार पादरे फूल अंजलि देउचंती वृक्षराजी माने गंगार जल अनुपम महिमा अवर्णनीया शोभा अतुलनीया उल्लसित प्राण धीवरर पवित्रायित हो जाऊ गंगार पददेश गंगार पृष्ठ देश में उपवेशन करी अपेक्षा करी केतेबेले से अप्रकटित ब्रह्म प्रकटित हेबे से अनिर्वचनीय वचन में प्रकटित हेबे से अव्यक्त व्यक्त हेबे भाबा भाव भूमि रे चाहिचि तीन जन तीनोटी अधिकार को नहीं विराजमान करी पवित्र गंगार अपूर्व डंगा उपरे ज्ञान वैराग्य और भक्ति रे जड़बुड़ तार शरीर प्राण तार कांदी उठुची केतेबेले त्रिमूर्ति आसीबे मोर ज्ञान वैराग्य और भक्तिर अपूर्व त्रिवेणी संगम रे स्नान करिवे अपेक्षा करिचि धीवर राज कैवर्त राज अपेक्षा करिचि एपटे तीन मन भितर मानसिक अवस्था तीन भाग रे विभक्त होइचि ज्ञान आउ वैराग्य भक्ति रे सेपटे आसुचंती त्रिमूर्ति भगवान आनंद कंद सच्चिदानंद चिन्मय घन अशरण शरण सर्वकारण कारण श्यामल सुकोमल नवीन निवगन नीलघन मूर्ति राजीव लोचन रघुवंशनाथ राम हृदय जोत्सना वैदेही महाराणी एवं भगवान रामंकर चरणारविंदर सेवक श्री श्री लक्ष्मण लालजी महाराज ये तीन मूर्ति एपटे तीन भाव में विराजमान करिचंती प्रतिकृति तीनोटी तार हृदय भितर आसुची ये गंगार तट देश रे जेतेबेले उभय उभय को चाहिले भगवान चाहिले भक्त को धीवर चाहिला भगवान को उभय दिजाक दुईट प्रतिभार अधिकारी जन नागरिक नंबर वन आउ जन नायक नंबर वन हीरो नंबर वन नागरिक नंबर वन हेले धीवर राज नायक नंबर वन हेले भगवान राजीव लोचन अखिल ब्रह्मांडपति श्री श्री राजीव लोचन श्री रघुनाथ सरकार गोटे प्रजा गोटे रजा गोटे भक्त आउ एक भगवान जड़े सामग्रिक संसारवासी प्रतिनिधि आउ जड़े देवताकूल प्रतिनिधि जड़े देह खोला मुंड खोला मन खोला हाथ खोला हृदय खोला खुलुम खोला कैवर्त राज आउ जड़े मुदित मन मुदित मोह मुदित कोह मुदित वर्तमान को नहीं पहुँची आसी कैवर्त विचार करुच्चे मन मने आज समुद्र कौन मो पाखक पलि आसी सदावे नदी जाए समुद्र पाखक आज समुद्र नदी पाखक पलि आसी भाव गंगा उछली उठुची कैवर्त हृदय उद्वेलित हो जाऊँगी सतरे कौन प्रभु आसवे यही आरंभ हो रामायण प्रसिद्ध प्रकरण मागवा प्रकरण भगवान गंगार तटदेश ठिया ही मगुच कैवर्त को अखिल ब्रह्मांडपति मागिले जे सर्वस्व दे पारे भगवान
ଭଗବାନ ଆଜି ଦିନହୀନ ଭିକାରୀ ପରି ମାଗୁଛନ୍ତି କୈବର୍ତ୍ତକୁ। ଭଗବାନ ଭକ୍ତ ପାଖରେ ନିଜକୁ ନ୍ୟୁନ କରି ଭିକାରୀ ହୋଇଯାଆନ୍ତି ଏବଂ ଭକ୍ତକୁ ଭଗବାନ ଧନୀ ସଜେଇ ଦିଅନ୍ତି। ଆଜି ଭକ୍ତ ଏବଂ ଭଗବାନ କୈବର୍ତ୍ତ ଏବଂ ଭଗବାନ ରଘୁନାଥଙ୍କ ପାଖରେ ଏହି ଭାବରେ ଏକ ଅପୂର୍ବ ପ୍ରଛାୟା ଖେଳି ଯାଇଛି ଗଙ୍ଗାର ତଟ ଦେଶରେ। ନଦୀ ସମୁଦ୍ରରେ ମିଶିଯାଉଛି, ନଦୀ ଯେତେବେଳେ ସମୁଦ୍ରରେ ମିଶେ କ'ଣ ହୁଏ, ତା ନିଜର ରଙ୍ଗ ହରାଇ ଦିଏ, ନିଜର ମଧୁରତା ହରାଇ ଲବଣାକ୍ତ ହେଇଯାଏ, ଲୁଣିଆ ହେଇଯାଏ ନଦୀର ଜଳ। କିନ୍ତୁ ଆଜି ସମୁଦ୍ର ଆସିଛି ନଦୀ ପାଖକୁ, ସମୁଦ୍ର ଆସିଛି ନଦୀ ପାଖକୁ। ଜେସନେ ନାନା ନଦ ନଦୀ ଶେଷରେ ମିଶନ୍ତି ଜଳ ଭି ଗୋବିନ୍ଦ ଆପଣା ଗୁଣ ପାସରନ୍ତି ଲବଣ ଜଳେ ସେ ମିଶନ୍ତି ରାଧେ ଗୋବିନ୍ଦ ନଦୀ ସମୁଦ୍ର ସାଙ୍ଗରେ ମିଶେ, କିନ୍ତୁ ଆଜି ସମୁଦ୍ର ନଦୀ ସାଙ୍ଗରେ ମିଶିଯାଉଛି। ସମୁଦ୍ର ନଦୀ ପାଖକୁ ପଳେଇ ଆସିଛି, ଚାଲିଛି ଭାବ ଯୁଦ୍ଧ, ମମତାର ଯୁଦ୍ଧ, ପ୍ରେମର ଯୁଦ୍ଧ, ଭକ୍ତିର ଯୁଦ୍ଧ। ଭକ୍ତିରେ ଯୁଦ୍ଧ ନଥାଏ, ଭକ୍ତି ସମର୍ପଣରେ ଥାଏ। କିନ୍ତୁ ଏଠି ଯୁଦ୍ଧ କରିବାକୁ ଠିଆ ହେଇଛି କୈବର୍ତ୍ତରାଜ, କୈବର୍ତ୍ତରାଜ, କୈବର୍ତ୍ତରାଜ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏଇଠି ଆପଣଙ୍କୁ ଗୋଟିଏ କଥା କହି ରଖେ, ଏ ଭାରତୀୟ ସଂସ୍କୃତି, ସନାତନ ସଂସ୍କୃତିରେ ଯୁଦ୍ଧ ହେଉଛି ଆମର ଜୀବନ, ଯୁଦ୍ଧ ହେଉଛି ଆମର ସର୍ବସ୍ୱ। ଆମ ଭିତରେ ଚାଲିଛି ଯୁଦ୍ଧ, ଆମ ବାହାରେ ଚାଲିଛି ଯୁଦ୍ଧ, ଆମ ଭିତରେ ହଁ ନାଇଁର ଯୁଦ୍ଧ, ଅସ୍ତି ନାସ୍ତିର ଯୁଦ୍ଧ, ଭଲ ମନ୍ଦର ଯୁଦ୍ଧ, କରିବି ନ କରିବିର ଯୁଦ୍ଧ, ବାହାରେ ଚାଲିଛି ମଧ୍ୟ ଯୁଦ୍ଧ। ଯେତେ ପୁରାଣ ଦେଖନ୍ତୁ କେବଳ ଯୁଦ୍ଧ, ମାର୍କଣ୍ଡ ପୁରାଣ ଯୁଦ୍ଧ, ବ୍ରହ୍ମପୁରାଣ ଯୁଦ୍ଧ, ବ୍ରହ୍ମାଣ୍ଡ ପୁରାଣ ଯୁଦ୍ଧ, ରାମାୟଣ ଯୁଦ୍ଧ, ମହାଭାରତ ଯୁଦ୍ଧ, ଆମ ଭାରତୀୟ ସନାତନ ସଂସ୍କୃତିର ମୂଳ ଗ୍ରନ୍ଥ ପୁରାଣ ମାନେ ଯୁଦ୍ଧର ସୃଷ୍ଟି। କୈବର୍ତ୍ତ କହିଲା, ଭଗବାନଙ୍କୁ ହାସଲ କରିବାକୁ ହେଲେ ତାଗିଦ କରିବି, ଯୁଦ୍ଧ କରିବି ଭଗବାନଙ୍କ ସହିତ, ତାପରେ ମୋର ଡଙ୍ଗାରେ ବସେଇବି, ଭଙ୍ଗା ମନ ନେଇ ବସିଛି। ସୁନ୍ଦର ଭାବରେ ଏଇଠୁ ଆରମ୍ଭ ହେଇଛି ମାଗିବା। ଭଗବାନ ଦିନହୀନ ନଗଣ୍ୟ ହେଇଯାଉଛନ୍ତି, ମାଗୁଛନ୍ତି କୈବର୍ତ୍ତକୁ, ରେ କୈବର୍ତ୍ତ ଡଙ୍ଗା ଟିକେ ଆଣ, ଆମେ ନଦୀ ପାର ହବୁ, ନଦୀ ପାର ହବୁ। ସାରା ଜଗତ ଯାହାକୁ ମାଗନ୍ତି ସେ ହାତ ପତେଇ ମାଗୁଛନ୍ତି, ଭଗବାନ ଦିନହୀନ ହେଇଯାଇଛନ୍ତି। ଏବଂ ସମଗ୍ର ରାମାୟଣରେ ମାଗିବା ଶବ୍ଦ ଦୁଇ ଜଣଙ୍କ ପାଖରେ, ଅର୍ଥ ରାମ ଭଗବାନ ରଘୁନନ୍ଦନ ରାମ ଦୁଇ ଜଣଙ୍କୁ ମାଗିଛନ୍ତି। ଗୋସ୍ୱାମୀ ତୁଳସୀଦାସ କୃତ ରାମଚରିତ ମାନସରେ ପ୍ରସିଦ୍ଧ ମାଗିବା ପର୍ବ ଭଗବାନ ରାମ କେବଳ ଦୁଇ ଜଣଙ୍କ ପାଖରେ ନଇଁ ପଡ଼ିଛନ୍ତି। ପ୍ରଥମେ ନଇଁ ପଡ଼ିଥିଲେ ଭଗବାନ କନ୍ଦର୍ପ ଦର୍ପ ଚୂର୍ଣ୍ଣ କରି ପାର୍ବତୀକାନ୍ତ ଶ୍ରୀ ଶଙ୍କର ଭଗବାନଙ୍କ ପାଖରେ ତାଙ୍କୁ ମାଗିଥିଲେ, ଭଗବାନ ଯଦି ଆପଣ କନ୍ଦର୍ପକୁ ଜାଳିଦେଲେ ବିବାହ କରିବେ ନାହିଁ ବୋଲି ଆଗ୍ରହ ଶପଥ ନେଇଛନ୍ତି, ଇଏ ଶପଥକୁ ଭାଙ୍ଗନ୍ତୁ ପ୍ରଭୁ, ଆପଣ ବିବାହ କରନ୍ତୁ। ମଦନ ଅନ୍ଧ ବ୍ୟାକୁଳ ସର୍ବଲୋକା, ସାରା ଜଗତ ମଦନ ଅନ୍ଧ ବ୍ୟାକୁଳ ହେଇଯାଇଛନ୍ତି ପ୍ରଭୁ, ମଦନ ଲୁଚି ଯାଇଅଛନ୍ତି, କାମଦେବ ଲୁଚି ଯାଇଛନ୍ତି, ଆପଣ ବିବାହ କରନ୍ତୁ, ଆପଣ ବିବାହ କରନ୍ତୁ। ଶଙ୍କର ପଚାରିଲେ, ଗୋସେଇଁ, ହେ ରଘୁନାଥ ଗୋସେଇଁ, ହେ କଳା ଠାକୁର, ମୁଁ କାହିଁକି ବିବାହ କରିବି, ହେ ରାମଚନ୍ଦ୍ର ମୁଁ କାହିଁ ବିବାହ କରିବି, ନା ବିବାହ କଲେ ଆପଣଙ୍କର ପୁତ୍ର ଆସିଲେ ତାରକାସୁର ବଦ୍ଧ ହେବ, ତେଣୁ ଆପଣ ବିବାହ କରିବା ଦରକାର। ଭଗବାନ ଶଙ୍କରଙ୍କୁ ମାଗିଥିଲେ ଆପଣ ବିବାହ କରନ୍ତୁ, ବିବାହ କରନ୍ତୁ। ଏବଂ ଦ୍ୱିତୀୟ ମାଗୁଣୀ, ରାମ ରାଜ୍ୟର ପ୍ରସିଦ୍ଧ ଯାହାର ନାଁ ନାହିଁ, ଆହା କେଡ଼େ ସୁନ୍ଦର କୈବର୍ତ୍ତ, ଏଡ଼େ ସୁନ୍ଦର ଭକ୍ତ, ନମ୍ବର ୱାନ୍, ନାଗରିକ ନମ୍ବର ୱାନ୍ ବୋଲି ତାଙ୍କୁ କୁହାଯାଏ, କିନ୍ତୁ ତାଙ୍କ ନାଁ ତା ଦେହରେ ଲେଖାଯାଇ ନାହିଁ, ତୁଳସୀଦାସ ବର୍ଣ୍ଣନା କରିନାହାନ୍ତି, ଅର୍ଥ ନିଜକୁ ନ୍ୟୁନ କରିଦେଇଛନ୍ତି କୈବର୍ତ୍ତରାଜ, କହିଲେ ନାଁ ରହିଲେ ଅହଙ୍କାର ଆସିବ, ତା ନାଁ ଦେଇନାହାନ୍ତି। ଦିନହୀନ ନଗଣ୍ୟ ପ୍ରଜା ପାଖରେ ରାଜାଧିରାଜ ଭଗବାନ ମାଗୁଛନ୍ତି କୈବର୍ତ୍ତରେ, ଟିକେ ଡଙ୍ଗାଣ ଡଙ୍ଗାଣ। ଏଇଠାରୁ ମାଗିବା ପ୍ରକରଣରୁ ରାମରାଜ୍ୟରେ ମାନେ କୈବର୍ତ୍ତ ପ୍ରସଙ୍ଗ, ଧୀବର ପ୍ରସଙ୍ଗ, ଏକ ବିହଳିତ ଭାବ ବିଗଳିତ ପ୍ରସଙ୍ଗ, ଏଇଠାରୁ ମର୍ମଜ୍ଞ ପ୍ରସଙ୍ଗ ଆରମ୍ଭ ହୋଇଛି। ମାଗେ ନାବନ କେବଟ ଆନା ଆକହି ତୁମାର ମର ଚରଣ କମଲ ରଜ କହୁ ସବ କହେ ଶ୍ରୀରାମ ମାନୁଷ କରନି ମୁରି କୁଛ କହି ଶ୍ରୀରାମ ଜୟ ହୋ ଜୟ ଜୟ ଭଲ ଶ୍ରୀ।
जय राम जय जय राम श्री राम जय राम जय जय राम बोला आनंद कंद भगवान के जय सच्चिदानंद भगवान के जय कैबर त कहुची प्रभो भगवान मागुचंती मागी ना वन केवट आना भगवान मागुचंती रे कैबर तरात टिके डंगाण डंगाण कैबर त कहुची प्रभो मु नेबी नाही नेबी नाही भगवान कहती आना आना ना मु नेबी नाही मु नेबी नाही ना काही के नबु ना हो ना कहई तुम्हार मरम मु में जाना तुम्हें काही के डाकुच ता मर्म मु जानी लक्षण चाही देले लक्षण सुनी देले कथा कहले जगत जीवन दासरथी आनंद कंद भगवान जहार आदि ना कि अंत ना जार आरंभ ना कि शेष ना जार उपक्रम ना कि उपसंगार ना जार क्षय ना कि वृद्धि ना जे सविकल्प निर्विकल्प हो पारे जे निराधार आधार हो पारे जे यही था यही न था जे सवेति वेद्य नच तस्यास्ति वेता जहाँ को जगत जानती कहीं जापारती ना ये कैबर्त कौची या मर्म जानी मर्म किए कह जाए मर्म अर्थ विदग्ध श्रोता मंडली अर्थ हूँ प्रभु आपणकर विकनेस मत जना अच्छी भगवान विकनेस कौन अच्छी जहाँ कैबर्त को जना लक्षण लाल ठिया हो गले विचक्षण लक्षण तत्क्षण लक्षण आनंद कंद लक्षण लाल महाराज शेषनाग सरकार ठिया हो गले कहले भाईना ये कौन मर्म जानी बोली कहते भगवान हसिले चाहिए लक्षण को पुणी चाहिए कैबर्त को बोला आनंद कंद भगवान की राम सिया राम सिया राम जय जय राम सिया राम सिया राम जय जय राम सिया राम जय जय राम सिया राम सिया राम जय जय राम ओ कहा शिव जग कह शिव यद्यपि उचित असनाही नाथ वचन पुनि भेटि न जाहि राम सिया राम सिया जय हो भगवान शंकर अनुरोध कला बेले राव रघुनाथ सरकार जितेबाला अनुरोध कले भगवान शंकर नही पड़े नही पड़े आपण कथा किए टाळिब प्रभु किंतु कैबर्त करुची भगवान को कहुची तुम कथा मानवी ना डंगे पशेबी ना तुम मर्म मु जानी लक्षण चमकी पड़े आहा राम सिया राम जय जय राम राम सिया शिर धरी आयस करिय तुम्हारा परम धर्म यह नाथ हमारा हो राम सिया राम जय जय राम सिया राम जय जय राम ओ मातु पिता गुरु प्रभु कई विचार करिया सुर जानी हो राम सिया राम सिया राम सिया राम जय जय राम ओ तुम सब भात परम हितकारी आज्ञा शिर पर नाथ तुम्हारी हो राम सिया राम सिया जय हो जय जय राम उड़ाहुली उड़ाहुली ताली ताली जय हो सिया राम जय जय राम बोला आनंद कंद भगवान की जय बोले सच्चिदानंद भगवान की जय बोले रघुनाथ सरकार की जय श्री लक्ष्मण लाल भगवान की जय लक्ष्मण लाल कहले प्रभु जो शंकर भगवान रामंकर अनुरोध क्रमे शिरोधार्य कले कथा को ये कैबर्त्य कथा कहुची चमक पड़े लक्ष्मण लालजी महाराज बंदौ लक्ष्मण पद जल जाता शीतल सुभग भगत सुखदाता भक्त को सुख प्रदानकारी राम निर्मल रामचंद्र का निर्मल जश कीर्तिर बाना जो लक्ष्मण लाल धारण करितांती भगवान रघुनाथकर जो आधारशिला शेषनाग सरकार संभाली पारे कहले मुझे धारण करगवान रघुनंदन रामंकर कथा ये सामान्य नाचार नगण्य
दिन अहीन नगण्य सेवक कैवर्त तू ना करदेचु कहचु मर्म तु जाचु जहाँ को सुख सनक मागिले जहाँ को शंकर भगवान मागिले बार बार बर मागौ हरसी देव श्री अंग पद सरोज अन पायनी भगति सता सद संग जे सत्संग मागिले शंकर भगवान जे मागिला बाला जहाँ को सारा जगत मागुची आज ये कैवर्त को भगवान मागिले बोली नई पड़े बोली ये नाचार जाति जापना जापना लक्ष्मणलाल फंप हेले शेष नागना तेणु क्रोधरे जर्जरित हो तृतीय अग्नि तृतीय नयन अग्नि बाहर कर फंप हेलापरी जर्जरित हेले प्रज्वलित बन्ही कणा भाया अग्नि उठिले लक्ष्मणलाल सरकार लाल तकमक रागिकी लाल तकमक हो जाता लक्ष्मणलाल जी महाराज कौतुकिया कैवर्त उपर पुनर्वार जो दृष्टि पकेले ना आश्चर्यचकित ही कैवर्त पुनर्वार हसिला हसी हसी गड़गला गड़ी गड़ी हसी उठिला कैवर्त कहला लक्ष्मण आपण जिते रागतु जहाँ करतु आप जानी ना जहाँ मुझे जानी ताकि जानी ना हे लक्ष्मण आपण रागवार अर्थ आपण मूल्यवान हो पारे कि मोप मूल्यहीन ता कारण कौन जानते सुख सौनक शंकर भगवान समस्त तुम भाईना को सम्मान दे पारती तुम भाईना मागिले से मागि पारती भगवान रघुनाथ को मु मागिला वाला नुह ता कारण कौन जान आप शिवंक दृष्टांत देना भगवान शंकर मागि पारे कारण मुंडो उपरे गंगा भगवान शंकर जटारे माँ गंगादेवी रही ध्रुजटी भगवान शंकर मथा उपरे जटा प्रदेश रही माँ गंगा कहले जहाँ मथा उपरे रही गंगा सी हूँ गंगार अधीन गंगाधर सी मागे किंतु गंगा मोर अधीन कारण गंगा उपरे मो डंगा ता बसी मो पाद तले गंगा तेणु गंगार पाद तले शंकर शंकर मागे गंगा को कि मो पाद तले गंगा मुझ मागवा ना मागि पारिनी रामचंद्र को मुगिनी मागिनी मागिनी लक्ष्मणलाल जी महाराज रागिगले विष्णु पद इकार भेद सवद तरणी रे गतागत कहीचेत विशारद से सामंत मतरे दास सेवित डाकुन सुनते रघु नाथ कथित विषधर प्राय कतु हे विषधर प्राय कतु हे बेड़े नेत्र ढाली सुण उदार नोही विषधर प्राय कतु हे बेले नेत्र धाड़ी सुण उदार नोई बोला आनंद कंद भगवान की देवभूमि उत्कलर पवित्र प्रज्ञा पुरुष कविकूल तिलक कवि सम्राट उपेन्द्र भंज कलम करुचंती लक्ष्मण तुंडरे तू कौन विषधर सर्प बधिर ही गलु ना कौन कैवर्त राज हसुचंती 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 कले मु बधिर नुह मु बधिर नुह मु बधिर नुह माननीय विदग्ध श्रोता मंडली गंगा वर्णना दी जन करिचंती दी प्रकार करिचंती उत्कलर वरेण्य कवि प्रज्ञा पुरुष कवि सम्राट उपेन्द्र भंज वर्णना कला बेले कहुचंती राम लक्ष्मण दुई भाई गुरु विश्वामित्र सहित गला बेले मिथिला को गंगा पार होते हैं माँ वैदेही महाराणी नथिले किंतु गोस्वामी तुलसीदास महाराज प्रज्ञा पुरुष परम कारुणिक संत शिरोमणि तुलसीदास महाराज जितेबाला वर्णना करुचंती गंगा घाट में ठिया होती ना भगवान सपत्नीक अर्थात माँ भगवती वैदेही महाराणी जानकी सरकार जानकी महाराणी सह रघुनाथ सरकार ठिया होती लक्ष्मणलाल ये तीन जन ठिया होवार वर्णना करूँ उभय गंगा उपरे विराजमान कला बेले वर्णना बड़ मंजुला और बंजुला ही अच्छा अवकाश में पुनर्वार प्रश्न पचारूँ सुंदर भाव में भगवान कहे तुम्हें बधिर हेल कि बधिर हेल कि कैवर्तराज मुह खोलिला कहला भगवान आपण तुंड खोलिले एथर मोर मु मुंड उठेली मो तुंड कह एथर मो तुंड कथा कह बधिर नुहाई वीर बोइला तही हे बर सुणिली पथरे पथर बड़ा बाली पड़ी तो चरणु आशंका उपजे एणु नौका नायिका हेले बुड़ेब भेड़ा वृत्ति
বসে কুটুম্ব বসাইন দেবী পাদ ন ধোই নাব মৃতি বসে কুটুম্ব বসাইন দেবী পাদ ন ধোই নাব বলা আনন্দকন্দ ভগবান কি কৈবর্ত তো কহিলা আপন বুঝি পারিবেনি মর্ম এইটু আরম্ভ কলি মর্মজ্ঞ কথা কহিলা কৈবর্ত মহারাজ কহিলা হে লক্ষ্মণ মু বধির নুহ ধীবর অর্থ কোন জানিছতে না ধী অর্থ বুদ্ধি বুদ্ধি শ্রেষ্ঠ পবিত্র গরিষ্ঠ বরিষ্ঠ জ্যেষ্ঠ শ্রেষ্ঠ বুদ্ধিমান যে হচ্ছে সে ধীবর রাজ কহিলে বধির মু নুহ হে শুণ লক্ষ্মণ লালজী মহারাজ হে রঘুনন্দন রামজি লাল ভগবান মু বধির নুহ মু কাহিকি পারি করুনি জানিছতে না আপনকর পাদর ধূলি গোটে পথররে পড়িলা বলি সে পথর গোটিয়ে ঋষি পত্নী জন্ম করিদেলা যদি আপনকর পাদম ডঙ্গারে পড়িব যদি আউ গোটিয়ে নারী জন্ম কলা সিয়ারাম কি যে খুলুম খুলা ধমাধম চালিথিব তেণু প্রভু বন্ধ করে দেউছি আপনকু পারি করিবিনি পারি করিবিনি এই হো আছি আপনকর মর্ম কবি সম্রাট উপেন্দ্র ভঞ্জ এ কথা বর্ণনা কলা বেলে ধীবর ভাষায় সুন্দর কথা কহিলে পুনর্বার যেতবে এ কথা কহিলা না কৈবর্ত বর্ণনা করিয়া পূর্বরু ভগবান আউথরে কলে লক্ষ্মণ তুমি নীরব রুহ তুমি নীরব রুহ মু আউথরে মাগুছি মাগি নাবন কেবট আনা শ্রী জয় জয় মাগি নাবন কেবট আনা শ্রী জয় হো জয় জয় কহি তোমার মরম মে জানা শ্রী রাম জয় রাম শ্রী রাম জয় রাম জয় জয় রাম শ্রী রাম জয় রাম জয় জয় রাম বোলানন্দ কন্দ ভগবান কে রঘুনাথ সরকার কে কৈবর্ত কহিলা হে রামজী সরকার হে লক্ষ্মণ লালজী মহারাজ কলা ধলা ধূপ নেই দুই ভাই একা আসিছ মো ডঙ্গা পাখে ঠিয়া হইছ মো নদী মধ্যে অছি গোবিন্দ মোর কথা টিকে শুনিবে শুনিবে রঘুনাথ না কোন তো কথা শুনিবি ভগবান লক্ষ্মণ কৈবর্ত কহুছি হে মানে ভগবান রঘুনন্দন রাম ইয়ে নদীর দুইটা ঘাট অছি এপটে গোটিয়ে ঘাট সেপটে গোটিয়ে ঘাট প্রত্যেক নদীর দুইটা কূল থা এপটে গোটিয়ে কূল সেপটে গোটিয়ে কূল ইয়ে নদীর মধ্যে দুইটি ঘাট অছি দুই কূলরে এপটে গোটিয়ে সেপটে গোটিয়ে গোটিয়ে ঘাটর না হচ্ছে নিষ্কাম ঘাট আর গোটে ঘাট না হচ্ছে সকাম ঘাট বাবা মানে বিদগ্ধ শ্রোতামণ্ডলী মাননীয় বিদগ্ধ শ্রোতামণ্ডলী আপনার এইটি মু সূচনা দেউছি প্রত্যেক নদীর দেখিয়ে দুইটি ধার থাকে এপটে ধার সেপটে ধার প্রতি নদীর অববাহিকার উপকূলরে আজ্ঞা কোণ থাকে অনেক জনবসতি থাকে লোক মানে সুন্দর ভাবে সুন্দর সুকোমল শ্যামল বনানী তৈরি করে থাকে উদ্যান তৈরি থাকে গছবৃক্ষ সুশোভিত পরিশোভিত হয়ে থাকে তেমন মানে কৈবর্ত কুচি ইয়ার যে দুইটি তট অছি না ইয়ে যে গঙ্গা নদীর এপটে গোটিয়ে কূল সেপটে গোটিয়ে কূল ইয়ে কূল কোণ জাঁচি না ইয়ে গোটিয়ে হল নিষ্কাম কূল আর গোটিয়ে হল সকাম কূল হে রঘুনন্দন রাম আপন সিনা ভগবান আপনার নিষ্কাম ভক্তি কলে আপনার তাকে দেখা দিয়ে থাকে ভক্তক কিন্তু আজ আপনার সকাম মনে নিয়ে আসছেন আপনার কামনা রয়েছে আপনার আসক্তি রয়েছে আপনার দুর্বলতা রয়েছে আপনার স্বার্থ রয়েছে আপনার পারি হওয়া চাহুচান মাত্র মু নিষ্কাম ঘাটের বসিছি মো কামনা শূন্য মো আসক্তি শূন্য মো পাখে ভাবনা না ভাবনা লে স্বার্থপরতার ভাব না তেণু প্রভু আপনার মাগবে মু আপনার দেবি না এমিতি চালব কারণ নিষ্কাম ভক্ত কাহক কিছু মাগে না সে হসু থা কারণ তার কার্য করিবার কিছু না পাইবার কিছু না তেণু মু কাই মাগবি আপনার যেহেতু পাইবার অছি আপনার মাগবে মাগবে মাননীয় বিদগ্ধ শ্রোতামণ্ডলী গঙ্গা রয়েছে দুইটি ঘাট সকাম ঘাট আর নিষ্কাম ঘাট এবং তুলসীদাস বর্ণনা কলা বেলে বালকাণ্ডে কেড়ে সুন্দর কথা কহিলেন কহিল রামঙ্কর ভক্তি কোণ রাম ভগতি জহি সুর সরি ধারা শ্রী রাম জয় জয় রাম সরসই ব্রহ্ম বিচার প্রচারা শ্রী রাম জয় রাম জয় জয় রাম শ্রী রাম জয় রাম জয় জয় রাম শ্রী রাম জয় রাম জয় জয় রাম
ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ସକାମ ଘାଟରେ ଆପଣ ଠିଆ ହେଇଥିବା ଯୋଗୁଁ ଭଗବାନ ହେଲେ ଆପଣ ନ୍ୟୁନ ହେଇଯିବେ, ଭକ୍ତ ଏଠି ମହାନ ହେଇଯିବ। ଭଗବାନ ଚାହିଁଲେ କୈବର୍ତ୍ତ ମହାରାଜଙ୍କୁ ଧୀବରକୁ ଯେତେବେଳେ ଚାହିଁଲେ ନା, ଚାର ମିଲେ ଚଉଷଠି ଖେଲେ ବିଶ ରହେ କର ଯୋଡ଼, ଭଗବାନ ସେ ଭଗବାନ ମିଲେ, ଭଗବାନ ସେ ଭଗତ ମିଲେ, ବିହ ସେ ସାତ କରୋଡ଼। ଅର୍ଥ ଚାର ଅର୍ଥ ଦୁଇ ଆଖି ଦିଏ ୟାଙ୍କ ଭଗବାନଙ୍କର ଦୁଇ ଆଖି, କୈବର୍ତ୍ତର ଦୁଇ ଆଖି, ଦୁଇ ଆଖି ଦୁଇ ଆଖି ଚାରି ମିଳିଗଲା। ଚଉଷଠି ଖେଲେ ବତିଶ ଦାନ୍ତ, ବତିଶ ଦାନ୍ତ ଆଜ୍ଞା ମିଶିଗଲା। ଅର୍ଥ ଇଏ ହସିଲେ ସେ ମଧ୍ୟ ହସିଲା ବୋଲି ଆନନ୍ଦ କନ୍ଦ ଭଗବାନ କି କୈବର୍ତ୍ତ କହୁଛି ମୁଁ ପାରି କରିବି ନାହିଁ। ଯଦି ଆପଣ ପାରି ହେବାର ଅଛି ନା, ତାହେଲେ ମୋର ଡଙ୍ଗା ତ ଏଠି ପଡ଼ିଛି, ଆପଣ ଆଉ କେଉଁ ବାଟେ ପଳେଇ ଯାଉନାହାନ୍ତି ପ୍ରଭୁ। ଆଜ୍ଞା ଭଗବାନ ଗଙ୍ଗା କିଏ ଆଜ୍ଞା, ବ୍ରହ୍ମ ବିଚାରର ଅପୂର୍ବ ଭାବନା, ଯେଉଁଠାରେ ସୁନ୍ଦର ଭାବରେ ସୁପ୍ରଭାବିତ ହେଉଥାଏ ସେଇ ଅମଳ ମନ୍ଦାକିନୀ, ଅମନ୍ଦ ମନ୍ଦାକିନୀ ଯେଉଁ ଗଙ୍ଗା ମହାରାଣୀ ନା, ତାରି ଭିତରେ ସୁନ୍ଦର ସାବରୀଳ ମାନେ ନିର୍ମଳ ଜଳ ପ୍ରବାହିତ ହେଉଥାଏ। ଏବଂ ଏଠାକୁ ଯିଏ ଆସିବ ନା, ସେ କେମିତି ପାଇବ, ଯାହାର ମନ ନିର୍ମଳ ହେଇଥିବ। ନିର୍ମଳ ମନ ମୋହି ଜୋହି ସୋ ମୋହି ପାୱା, ତେଣୁ ଯିଏ ନିର୍ମଳ ମନ ହେଇଥିବ ପାଇବ। ଭଗବାନଙ୍କର ମନ ନିର୍ମଳ କିନ୍ତୁ କାମନା ହେଉଛି ସକାମ। ତେଣୁ କୈବର୍ତ୍ତ କହିଲା ମୁଁ ପାରି କରିବି ନାହିଁ, ତେଣୁ ଆପଣ ଠିଆ ହେବେ, ମୁଁ ଆପଣ ମୋ ଇଚ୍ଛା କଲେ ପାରି କରିବି ବୋଲି ଆନନ୍ଦ କନ୍ଦ ଭଗବାନ କି ଭଗବାନ ରାଜୀବ ଲୋଚନ ରଘୁବଂଶ ନାଥ ଶ୍ରୀରାମ କାଢ଼ିକି ଲକ୍ଷ୍ମଣ ଚାହିଁଲେ, କହିଲେ ଭାଇନା ଇଏ କହୁ କହୁ ଅନେକ କଥା କହିଲେଣି, ଆପଣ ନୀରବ ରହୁଛନ୍ତି, ଆପଣ ନୀରବ ରହୁଛନ୍ତି। ଆନନ୍ଦ କନ୍ଦ ଅନ୍ତର୍ଯ୍ୟାମୀ ନାଥ ଭଗବାନ ରାଜୀବ ଲୋଚନ ରଘୁବଂଶ ନାଥ, ଯିଏ ଭିତର ବାହାର ଜାଣିଲା ବାଲା, କୈବର୍ତ୍ତ କିଏ, କୈବର୍ତ୍ତ କ'ଣ, କୈବର୍ତ୍ତ କାହିଁକି, କୈବର୍ତ୍ତ କିପରି, ଯିଏ ଜାଣିଛନ୍ତି ତାହାର ଅତୀତ ବର୍ତ୍ତମାନ ଆଉ ଭବିଷ୍ୟତ। ଭଗବାନ ଚାହିଁ କଲେ ଲକ୍ଷ୍ମଣ ଟିକେ ରହିଯା, ସେ କ'ଣ କହୁଛି ଜାଣିଛୁ ନା, ଲକ୍ଷ୍ମଣ ତୁ ୟହ ମରମ ନ ଜାନା, ମର ମନ ଜାନା, ବୋଲ ରାମ ଜୟ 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 ହୋ। ଆହା ଯୋ କୋଛ ଚରିତ ରଚା ଭଗବାନ, ରଚା ଭଗବାନ, ବୋଲ ଶ୍ରୀ ରାମ ଜୟ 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 ବୋଲି ଆନନ୍ଦ କନ୍ଦ ଭଗବାନ କି। ଭଗବାନ ରାଜୀବ ଲୋଚନ ରଘୁବଂଶ ନାଥ କହିଲେ ଲକ୍ଷ୍ମଣରେ ତୁ କ'ଣ ଜାଣିବୁ, ତୁ ଚରିତ୍ର କ'ଣ, ମୋ ଗୁଣାବଳୀ କ'ଣ, ଯାହା ସିଏ ଜାଣିଛୁ ତାହା ତୁ ଜାଣିନୁ, ଯାହା ତୁ ଜାଣିଛୁ ତାହା ସିଏ ଜାଣିନାହିଁ। ଆଧାରଶିଳା ଲକ୍ଷ୍ମଣ ନୀରବ ରହିଲେ। ନଅ ଜଣଙ୍କୁ ଆଜ୍ଞା କଥା କହିଲା ବେଳେ ଯଦି କ'ଣ କିଏ କହିଲେ, ତାହେଲେ ତାଙ୍କ ପାଖରେ କଥା କହିଲା ବେଳେ ନୀରବତା ଅବଲମ୍ବନ କରିବେ, ଚୁପ୍ ରହିବେ ଆଜ୍ଞା। ତୁଳସୀଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ଆକୁ ଆଲୋଚନା କରିଛନ୍ତି, କିଏ କେଉଁ କେଉଁ ନଅ ଜଣ ଆଜ୍ଞା, ଶସ୍ତ୍ରୀ ମରମି ପ୍ରଭୁ ଷଠ ଧନୀ, ପ୍ରଭୁ ଷଠ ଧନୀ, ବୋଲ ଶ୍ରୀ ରାମ ଜୟ ଜୟ ହୋ, ଜୟ ଜୟ ରାମ, ଜୟ ଜୟ ରାମ। ଆହା ବୈଦ୍ୟ ବନ୍ଦୀ କବି ଭାନ ସଗୁନୀ, ଭାନ ସଗୁନୀ, ବୋଲ ଶ୍ରୀ ରାମ ଜୟ ହୋ, ଜୟ ଜୟ। ଭଗବାନ ରାଘବ ରାଘବେନ୍ଦ୍ର ସରକାର କାହିଁକି ନୀରବ ରହିଲେ, କାରଣ ଏ ନଅ ଜଣଙ୍କ ଭିତରେ ଇଏ ଆସିଗଲା ମର୍ମୀ ଲୋକ ଆସିଗଲେ, କାହା ପାଖରେ ନୀରବ ରହିବେ। ସେ ଯିଏ ଶାସ୍ତ୍ରଜ୍ଞ ସିଏ କଥା କହିଲା ବେଳେ ଯଦି ଆପଣଙ୍କୁ କ'ଣ କହିଦେଲା, ଆପଣ ତାକୁ ଉତ୍ତର ଦେବେ ନାହିଁ, ଚୁପ୍ ରହିବେ, କାରଣ ବାକ୍ୟରେ ସେ ଆପଣଙ୍କୁ ଖଣ୍ଡନ କରିବେ, ଆପଣ ହାରିଯିବେ। କାରଣ ସେ କଥାରେ ସବଳ, ଆପଣ କଥା କହିବାରେ ଦୁର୍ବଳ, ଶାସ୍ତ୍ରଜ୍ଞ ପାଖରେ ହାରିଯିବେ ଆଜ୍ଞା। ମର୍ମୀ ଯେ ମର୍ମଜ୍ଞ ଆପଣଙ୍କ ବିଷୟରେ, ଆପଣଙ୍କ ମର୍ମ ଯିଏ ଜାଣିଛି, ଆପଣଙ୍କ ଭିତରର ମର୍ମ କଥା ଯିଏ ଜାଣିଛି, ତା ଆଗରେ ବେଶୀ କଥା କହିବେନି, କାରଣ ଗଲତି କଥା ସେ ସାଙ୍ଗେ ସାଙ୍ଗେ କହିଦେବ, ୱିକ୍ନେସ୍ ବାହାରେ ପ୍ରକାଶିତ ହେଇଯିବ। ତେଣୁ ତା ଆଗରେ ଆଜ୍ଞା ସେ କଥା କହିଲା ବେଳେ ଆପଣ ନୀରବ ରହିବେ, ତାକୁ ପ୍ରତିବାଦ କରିବେ ନାହିଁ। ପ୍ରଭୁ ଭଗବାନ ଆନନ୍ଦ କନ୍ଦ ନା ଅନ୍ତର ବହିରି ହରି ତପସା ତପକି, ଅନ୍ତର ବାହାର ଜାଣିଲା ବାଲା ଯିଏ ସର୍ବାନ୍ତର ଜାମୀ ସର୍ବଶାସ୍ତ୍ର ଶିରୋମଣି ଆନନ୍ଦ କନ୍ଦ ଭଗବାନ ସର୍ବାର୍ଥ ଚିନ୍ତାମଣି। ଭଗବାନ ଯେତେବେଳେ କହିବେ ନା କଥା, ସେତେବେଳେ ଚୁପ୍ ରହିବ, ତାଙ୍କ ଆଗରେ ବଡ଼ ଲୋକ, ତାଙ୍କ ଆଗରେ ଆପଣ କିଛି କହିବେନି। ଷଠ ଠକୁଥିବା ଲୋକ ତାକୁ ଅଧିକା କଥା କହିବ, ତମ ଆଗରେ ଚୁପ୍ ରହିବ, ଅନ୍ୟ ଆଗରେ କ'ଣ କହିଦେଇଥିବ, ସିଏ ଆରାମ ଯେ ବେଲ୍ ଘଣ୍ଟି ବାଜୁଥିବ,
ଦେଖିଦେବ ଆପଣ ଚାହିଁଥିବେ ଆଜ୍ଞା ଉପରକୁ ଚୁପ୍ ରହିବେ ଧନୀ ଅଧିକା କଥା କହିବେ ତା ହାଇକୋର୍ଟ ସୁପ୍ରିମକୋର୍ଟ ଦେଖେଇଦେବ ତା ଆଗରେ କଥା କହିବେନି ଆଜ୍ଞା ବୈଦ୍ୟ ଡାକ୍ତର ଆଗରେ ଯଦି ଆପଣ କ'ଣ କଥା କହିଲେ ଲୁଚାଲୁଚି କ'ଣ କଲେ ଆଜ୍ଞା ସରିଗଲା କଥା କାହିଁକି ନା ସେ ଗୋଟେ ଆପଣଙ୍କୁ କ'ଣ ମେଡ଼ିସିନ ଦେଇ ଆପଣଙ୍କ ଅବସ୍ଥାକୁ ଖାଇଦେବ ଆଜ୍ଞା ବନ୍ଦୀ ଯିଏ ବନ୍ଦୀ ଅଛି ଆଜ୍ଞା ତା ଆଗରେ କଥା କହିବେ ସେ ମଧ୍ୟ ଆପଣଙ୍କୁ ହଇରାଣ ପକାଇ ଜେଲ୍ ଫେଲ୍ ଇତ୍ୟାଦି ଆଜ୍ଞା ହଇରାଣ କରିଦେବ ଆଜ୍ଞା କବି ରାତି ଅଧିଆ ଆଜ୍ଞା ଆପଣ ଯଦି କ'ଣ ତାଙ୍କୁ କହିଲେ ପ୍ରତିବାଦ କଥା କଲେ ରାତି ଅଧିଆ ଆପଣଙ୍କ ନାଁ କବିତା ଫବିତା ଛପାଛପି କରିକି ଆଜ୍ଞା ସକାଳେ ଦେଖିଲାକୁ ପତ୍ର ପତ୍ରିକା ଭରପୁର ହେଇଥିବ ଆପଣ ତାଙ୍କୁ କିଛି କହିବେନି ଭାନ ସର୍ତ୍ତ ରୋଷେଇଆ ରୋଷେଇ କରି ଖାଇବାକୁ ଯିଏ ଦେଉଥିବ ଆପଣ ଘରେ ରହିଲେ ଡାଇନିଂ ଟେବୁଲରେ ବସିଲେ ସୁନ୍ଦର ଭାବରେ ବଢ଼ା ହେଇଗଲା କ'ଣ ଦେଇଛି ଯଦି ଭଲ ଦେଲା ଭଲରେ ରହିବେ ଖରାପ ଦେଲା ସିଆରାମ ବିଜୟ ସରିଗଲା ଆଜ୍ଞା ଯେଇସା ଅନ୍ନ ଏଇସା ମନ ଅନ୍ନ ଅନୁସାରେ ମନ ଚେଞ୍ଜ ହେବ ଏଡ଼େ ସୁନ୍ଦର ବୁଦ୍ଧିମାନ ଏଡ଼େ ବଢ଼ିଆ ଲୋକ କ'ଣ ଖାଦ୍ୟରେ ଖାଇଗଲା ଯେ ଜଗ ହେଲା ତେଣୁ ଆଜ୍ଞା ଏ ନଅ ଜଣଙ୍କୁ କଥା କହିବେନି ଭାଇମାନେ ନଅ ଏକ ଅପୂର୍ବ ଅଙ୍କ ରାମଚରିତ ମାନସରେ ନଅ ଅଙ୍କର ବ୍ୟୁତ୍ପତ୍ତି ଆଉ ପ୍ରଚାର ବହୁତ ହେଇଛି ଆଜ୍ଞା ରଘୁନନ୍ଦନ ରାମ ଜନ୍ମ ହେଇଥିଲେ ନବମୀ ତିଥିରେ ନବମୀ ତିଥି ମଧୁମାସ ପୁନିତା ମା ଭଗବତୀ ସୀତା ମହାରାଣୀ ଜନ୍ମ ହେଇଥିଲେ ନବମୀ ତିଥିରେ ସୀତା ନବମୀ ରାମ ନବମୀ ଆଜ୍ଞା କୁହାଯାଏ ଆମ ସଂସ୍କୃତିରେ ଯେଉଁ ପ୍ରଭୁ ଯେଉଁ ତିଥିରେ ଜନ୍ମ ହେଇଥାନ୍ତି ତାଙ୍କ ପତ୍ନୀ ସେଇ ତିଥିରେ ଆଜ୍ଞା ସେମିତି ତିଥି ନେଇ ଆସିଥାନ୍ତି ଆଜ୍ଞା କୃଷ୍ଣ ଜନ୍ମ ହେଲେ ଜନ୍ମାଷ୍ଟମୀରେ ରାଧା ଜନ୍ମ ହେଲେ ସେଇ ଅଷ୍ଟମୀରେ ରାଧାଷ୍ଟମୀ ରାମ ଜନ୍ମ ହେଲେ ନବମୀରେ ରାମନବମୀରେ ସୀତା ଜନ୍ମ ହେଲେ ସୀତା ନବମୀରେ ଆଜ୍ଞା ନବମ ତିଥି ଆଜ୍ଞା ବଢ଼ିଆ ତିଥି ଆମ ଦେହ ଭିତରେ ନଅଟା ଦ୍ୱାର ଅଛି ନବଦ୍ୱାର ପୁରେ ଦେହି ବୋଲି କୁହାଯାଏ ଦେହ ଭିତରେ ସିନା ନଅଟା ଦ୍ୱାର ଅଛି ମା ବାପା ମାନେ କିନ୍ତୁ ମୁହଁରେ ଆମର ଚାରିଟା ଦ୍ୱାର ଅଛି କ'ଣ କ'ଣ ଜାଣିଛନ୍ତି ଗୋଟେ କହନ୍ତା ଗୋଟେ ବହନ୍ତା ଗୋଟେ ଦେଖନ୍ତା ଗୋଟେ ଶୁଣନ୍ତା ଚାରି ଦ୍ୱାର ମୁହଁରେ ଆଜ୍ଞା କହନ୍ତା କିଏ ପାଟି ବହନ୍ତା କିଏ ନାକ ଦେଖନ୍ତା କିଏ ଆଖି ଶୁଣନ୍ତା କିଏ କାନ ଇଏ ଚାରିଦ୍ୱାର ଚାରିଦ୍ୱାର ଆଜ୍ଞା ଜଗନ୍ନାଥ ମନ୍ଦିରକୁ ଆପଣ ଯଦି ଯାଇଥିବେ ନା ଚାରିଦ୍ୱାର ଭେଦ କରିଗଲେ ଭିତରେ ବ୍ରହ୍ମ ରତ୍ନ ସିଂହାସନ ଚୂଡ଼ାମଣି ଚିନ୍ତାମଣି ଗୃହରେ ସୁନ୍ଦର ଭାବରେ ବସିଥିବେ ମଝିରେ ଜଗନ୍ନାଥ ବସିଛନ୍ତି ତେଣୁ ଇଏ ମୁହଁ ଆଉ ପାଟି ପାଟି ନାକ କାନ ଏବଂ ଆଖି ଇଏ ଚାରିଟା ଦ୍ୱାର ଇଏ ଚଉଦ୍ୱାର ଇଏ ଚାରିଦ୍ୱାର ପାର ହେଲେ ଆପଣ ବ୍ରହ୍ମରନ୍ଧର ମଝିରେ ଦେଖିବେ ଏଇଠି ଗୋଟେ ବିନ୍ଦୁ ଅଛି ଛୋଟ ପିଲାମାନଙ୍କର ଏ ମାନେ ମସ୍ତିଷ୍କର ମଧ୍ୟ ଭାଗରେ ଦବ୍ଦପ ହଉଥାଏ ପିଲାଦିନ ଆପଣ ଦେଖିବେ ସେଇଟା ହେଉଛି ସଂଜ୍ଞା କେନ୍ଦ୍ର ବ୍ରହ୍ମ ବିନ୍ଦୁ ତେଣୁ ଏ ଚାରିଦ୍ୱାର ପାର ହେଲେ ଆପଣ ମଝିରେ ବିନ୍ଦୁକୁ ଦେଖିବେ ଇଏ ଦେହ ହେଉଛି ଦିବା ଦେବାଳୟ ଆମ ଦେହ ଭିତରେ ନଅଟା ଦ୍ୱାର ଅଛି ଭକ୍ତିକି ନଅ ଭାଗରେ ବିଭକ୍ତ କରିଦିଆଗଲା ନବଧା ଭକ୍ତି ବୋଲି କୁହାଯାଏ ତେଣୁ ନବମୀ ତିଥି ନବଧା ଭକ୍ତି ନଅ ଭାଗରେ ଭକ୍ତିକି ବ୍ୟବହାର ବିଭକ୍ତ କରାଗଲା ତେଣୁ ନଅ ଜଣ ଯଦି ଆପଣଙ୍କୁ କ'ଣ କେତେବେଳେ କହନ୍ତି ସେତେବେଳେ ଆପଣ କଥା କହିବେନି ଚୁପ୍ ହେଇ ରହିବେ ଆଜ୍ଞା ଚୁପ୍ ହେଇ ନ ରହିଲେ ନା ଆପଣ ଯଦି କଥା ଖୋଲିବେ ଆପଣଙ୍କୁ ବିପତ୍ତି ଅଛି ବିପତ୍ତି ଅଛି ତେଣୁ ନଅ ଏକ ଅପୂର୍ବ ଅଙ୍କ ଆଜ୍ଞା ଏ ନଅଟା କଥା ତୁଳସୀଦାସ ବର୍ଣ୍ଣନା କରିଅଛନ୍ତି ଆଜ୍ଞା ଜଗନ୍ନାଥ ତାଙ୍କର ଯାତ୍ରା କଲାବେଳେ ଯେତେବେଳେ ଯାଆନ୍ତି ଆଜ୍ଞା ଗୁଣ୍ଡିଚା ଘରକୁ ସେତେବେଳେ କ'ଣ ହୁଏ ଜାଣିଛନ୍ତି ନା ଆଠ ଦିନ ଯାଆନ୍ତି ନାହିଁ ସାତ ଦିନ ଯାଆନ୍ତି ନାହିଁ ଏଗାର ଦିନ ଯାଆନ୍ତି ନାହିଁ ଦଶ ଦିନ ଯାଆନ୍ତି ନା ନାହିଁ ତତ୍ୟଧିକ ଦିନ ଯାଆନ୍ତି ନାହିଁ ତାହେଲେ କେତେ ଦିନ ଯାଆନ୍ତି ନଅ ଦିନ ଯାଆନ୍ତି ତେଣୁ ଜଗନ୍ନାଥ ଯାଆନ୍ତି ମା ଘରକୁ ଗୁଣ୍ଡିଚା ଘରକୁ ନଅ ଦିନ ଯାଶ୍ୟାମି ନବଦିନାନି ନଅ ଏକ ପରିପୂର୍ଣ୍ଣ ଅଙ୍କ ନଅକୁ ଏକରେ ଗୁଣନ୍ତୁ ନଅ ନଅକୁ ଦୁଇରେ ଗୁଣନ୍ତୁ ଅଠର ଏକ ଆଠ ମିଶାନ୍ତୁ ନଅ ନଅକୁ ତିନିରେ ଗୁଣନ୍ତୁ ସତେଇଶ ଦୁଇ ସାତ ମିଶାଇ ଦିଅନ୍ତୁ ନଅ ନଅକୁ ଚାରି ଗୁଣନ୍ତୁ ଛତିଶ ତିନି ଛଅ ମିଶାଇ ଦିଅନ୍ତୁ ନଅ ନଅକୁ ପାଞ୍ଚ ଗୁଣନ୍ତୁ ପଇଁଚାଳିଶ ଚାରି ପାଞ୍ଚ ମିଶାନ୍ତୁ ନଅ ନଅକୁ ଛଅ ଗୁଣନ୍ତୁ ଚଉବନ ପାଞ୍ଚ ଚାରି ନଅ ନଅକୁ ସାତ ଗୁଣନ୍ତୁ ତେଷଠି ଛଅ ତିନି ନଅ ନଅକୁ ଆଠ ଗୁଣନ୍ତୁ ବାସ୍ତରୀ ସାତ ଦୁଇ ନଅ ନଅକୁ ନଅରେ ଗୁଣନ୍ତୁ ଏକାଅଶୀ ଆଠ ଏକ ନଅ ନଅକୁ ଦଶ ଗୁଣନ୍ତୁ ନବେ ନଅ ଯୁକ୍ତ ଶୂନ ନଅ ନଅ ଏକ ପରିପୂର୍ଣ୍ଣ ଅଙ୍କ ତୁଳସୀ ରାଣ ପକାଇଦେଲେ କହିଲେ ଶୁଣ ତୁମେ ନଅ ସୁନ୍ଦର ଭାବରେ ନଅ ଜଣଙ୍କୁ କେତେବେଳେ କଥା କହିବେନି ଭଗବାନ ଫର୍ମୁଲା ଦେଇ ଆମର ରଘୁନନ୍ଦନ ଯାଆନ୍ତି ନା କହିଲେ ଶାସ୍ତ୍ରଜ୍ଞ ମର୍ମୀ ଏଇଟା ମର୍ମ କଥା କହୁଛି ଚୁପ୍ ହେଇ ରହିଯିବା ଦରକାର ମାଗି ନାବନ କେବଟ ଆନା ଶ୍ରୀ ଆ କହି ତୁମାର ମର ମୁମେ ଜାନା ଚରଣ କମଲର ଜ ସବୁ କହ ମାନୁଷ କରନି ମୁରି କୁଛ ଅହଇ ଶ୍ରୀରାମ ଜୟ ହୋ ହରିବ ଛୁଆତ ଶିଲା ଭଇ ନାରୀ ସୁହାଇ ପାହନତେ ନ କାଠ କଠିନାହିଁ ଶ୍ରୀରାମ
सच्चिदानंद कंद भगवान के सच्चिदानंद भगवान के कैवर्त द्वितीय कारण कहिला हे रघुनंदन राम जिलाल सरकार आपणकर पाद पद्म तले आपण को मुंडे किछि नाही आपण को देह रे किछि नाही आपण को पेटे रे किछि नाही आपण को गोड़ तले आज्ञा असल जिनिस अछि एमिति मेडिसिन अछि आज्ञा से धूली रे मेडिसिन अछि जो चरण रज जहा देह रे बाजिबो से आज्ञा पत्नी तो पत्नी ऋषि पत्नी तयारी कर देबो जदि ऋषि पत्नी तयारी कर देला ताले मो वंश आज्ञा भेळा बुडीला अर्थात मु तो गोटे स्त्री की बाहा हे रघुनंदन राम ताकू पोसिया पाई पाळिया पाई पिलांकू सह मो स्त्री की पोसिया पाई मु सकाळु संजवळ पर्यंत गंगा रे डंगा बोही बोही जा दी पैसा बाउची पेट पोसिया पाई बेळो नाही आज्ञा जदि आउ गोटे स्त्री हे जीव आज्ञा ताले डबल स्त्री हेले नीति धमाधम चालिबो सेतिकि मध्य नुह गोविंद हे रघुनंदन राम जदि दीटा स्त्री हे गले ताले आकू पोसिया पाई मु कोन कष्ट करबी कोठी डंगा पके गोटे डंगा रे चली पारुनी दीटा डंगा हेले केमिति चालिबो द्वितीय कथा ला यार ताहर पत्नी हेतेले चलंता आज्ञा ऋषि पत्नी आउ काम करिबनी गोड़ उपरे गोड़ लदिकिरी घर उपरे कह प्राणनाथ आमुक देखाइया को प्राणनाथ सम्मुख देखाइया को मु आज्ञा ऋषि पत्नी की ऋषि की आज्ञा दुनिया सारा मुंडिया मारे जदि से ऋषि पत्नी हेजो ताकू मुंडिया मारु मारु सकाळु संज बस उठे मुंडिया मारु मारु मो जीवन गला आज्ञा मो जीवन जीविका दीटाक भेला बुड़ी जो गोविंद हे रघुनंदन राम मु तुमको पारी करिबिनी कारण विपत्ति अछि बोला आनंद कंद भगवान की तरनीय मुनि घरनी होई जाए बाट परई मोरी नाव उड़ाए श्री राम जय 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 राम जय हो श्री राम जय राम जय जय राम जो प्रभु पार बसे गाचो मोही पद पदुम पार न कहो श्री राम जय राम जय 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 हो श्री राम जय राम जय जय राम एही प्रतिपालौ स दो परिवारो नाही जानौ कुछो और कबारो श्री राम जय राम जय जय राम जय राम जय जय राम बोला आनंद कंद भगवान के सच्चिदानंद भगवान के कैवर्तराज भगवान के जगदीश्वर भगवान के रघुनाथ सरकार के कैवर्त बड़ हो गला लक्षण छोट हो गले राम लक्षण को चाहिए लक्षण कौन है ना भाईना आपण पादपद्वर कथा आउ ये सुंदर कथा आपण हृदय पादपद्वर कथा को ये हृदय रखी अनंत व्यथा ये प्रकाश कला भाईना आपन को ये भल भाव चिन्हिची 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 कैवर्त डंगा भितर थाई प्रभु चरणार बिंद को प्रणाम करुची भगवान एवं माँ वैदेही महाराणी लक्ष्मण लाल ये तीन जनाक ठिया होती ज्ञान वैराग्य आ भक्ति कैवर्तर ज्ञान पलि आसला राम पाखक कैवर्तर वैराग्य पलि आसला लक्ष्मण लाल पाखक कैवर्तर भक्ति पलि आसला सीताराणी पाखक ये जगत जननी सीता महाराणी राम को चाहिए आखिर हृदय कंदर भितर धीरे धीरे सजल सतृष्ण नयन चाहिए कैवर्त को आज्ञा ये सीता किए जगत जननी परम्बा भगवती आद्याशक्ति गोविंदांग विहारिणी माँ जगत जननी कृपामयी आह्लादिनी मयी शक्ति माँ सीता महाराणी किए उद्भव स्थिति संहार कारिणी क्लेशहारिणी नत श्रेयस्करी सीतांग नतहांग राम वल्लभाम उद्भव स्थिति संहार ये त्रिशक्ति जदि कहा पाखरे था जगजननी सीतांक पाखरे आज्ञा विष्णुंकर घरणी लक्ष्मी शिवंकर घरणी माहेश्वरी पार्वती महाराणी ब्रह्मांकर ब्रह्माणी ये त्रिशक्ति एकाठी होती माँ जगत जननी सीतांक पाखरे उद्भव स्थिति संहार उद्भव सृष्टि स्थिति है रहिबा संहार अर्थ नाश जीवा ये त्रितत्व तीन देवता न्यस्त कराई ब्रह्मा है उद्भव एवं स्थिति है भगवान विष्णु एवं माँ भगव मान स्वयं शंकर भगवान संहारकर्ता यहाँ त्रिशक्ति एकाठी हो सीता रूप से आहाँ को कहुए महाकाली महालक्ष्मी महासरस्वती ये त्रितत्व एकाठी आद्याशक्ति माँ जगत जननी सीता रूप से आर्थ ब्रह्माणी दुई पाद लक्ष्मी दुई पाद माहेश्वरी दुई पाद ये छ पाद नहीं माँ भगवती कृपामयी ज्ञान वैराग्य भक्ति त्रितत्व एकाठी माँ सीता द्वारा आुलसी वर्णना कला बेले कहे भाई मैंने माँ मैंने मन रख जदि सीता पूजा करना तेल तुम हृदय भितर निर्मल भाव आसो आपण भितर मन भितर टेनसन आसवनी आज्ञा जनक सूता जगत जननी जानक अतिशय प्रिय
प्रिय करुणा निधान के लिखिले जनक सुता जग जननी जानकी अतिशय प्रिय करुणा निधान के श्री राम ताके योग पद कमल मनाओ जा सुकृपा निरे मलमति पाव श्री राम जय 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 राम श्री राम जय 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 राम। बोले आनंद कंद भगवान के माँ वैदेही महारानी की रघुनाथ सरकार के लाल लक्ष्मण कुमार के आज्ञा सीता हले या जगत जननी आद्याशक्ति अनिर्वचनिया माँ भगवती विद्या अविद्या जगदम्बे तंकु प्रणाम। अच्छा ये लक्ष्मण के आज्ञा ये अपूर्व वैराग्यर प्रतिमूर्ति होचंदे लक्ष्मण लाल जी महाराज आज्ञा रामंक पाखरे रामंकर दुई भाई तांकु समर्पित होती सुंदर भाव में शत्रुघ्न कथा दूर था आज्ञा भरत एवं लक्ष्मण ये दुईजनाक राम प्राण आज्ञा भरत राम को भजन करती लक्ष्मण राम को भजन करती किंतु भरतंकर भजन भिन्न एवं लक्ष्मणकर भजन भिन्न। लक्ष्मण कहती राम जोठी मुठी रामंकर सकाम उपासक ये हूँ लक्ष्मण लालजी सरकार अर्थ ये निष्काम भक्ति ना पाखे सकाम वाद विश्वास करती आज्ञा अर्थात राम जोठी थे लक्ष्मण से सेवा करने भरत कहले मु निष्काम भक्त अनासक्त भक्त मोर राम था न था किंतु राम मो पाखे था न था राम प्राण हूँ मु तेणु आज्ञा भरत कहले रामंकर मुझे निष्काम निष्काम भक्त लक्ष्मण कहते मु सकाम भक्त ये हूँ निर्गुणवाद उपासक किए से भरत लाल एवं लक्ष्मण होती सगुणवाद उपासक आप देखु तो जिते रामचंद्र थे अयोध्या से भरत रोते मामू घरे जिते भरत लाल जी महाराज मामू घर आसे अयोध्या से रामचंद्र चलिए जंगल को अर्थ भरत राम थे था न थे ना किंतु राम बिना मुझ बंची पारि ना हेल्ले निर्गुणवाद उपासक लक्ष्मण लाल राम जुआड़े लक्ष्मण सियाड़े अर्थ सगुणवाद उपासक तेणु आज्ञा निर्गुणवाद उपासक हूँ महान जे था न था जोटी था मुझे पूजा करुवि डाकुवि ये हूँ भरत लाल महिमा आज्ञा भरत शब्द अर्थ कौन भरु है भक्ति ररु है रस तरु है तत्व भक्तिरस तत्व जोटी बुडिकी अच्छी निमग्न होती भक्तिरस तत्व जे से हेले भरत लाल जी महाराज जहां स्मृति रे जहां कीर्ति रे जहां कथा जहां गाथा को उपजीव्य करी ये वर्षाणां भारत वर्षर सृष्टि हेची वर्षाणां भारत श्रेष्ठ देशानां उत्कल श्रुतः उत्कलस्य समो देश देश नास्ति महि तले ये भारत वर्ष तेणु भरत हेले महान प्रतिभा लक्ष्मण हेले किए तत्क्षण प्रतिभा विचक्षण प्रतिभा आज्ञा ये अपूर्व प्रतिभा किंतु वैराग्यर प्रतिमूर्ति ये हेले सगुणवाद उपासक बंदौ लक्ष्मण पद जल जाता शीतल सुभग भगत सुखदाता श्री राम जय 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 बोलानंद कंद भगवान के उत्तराखंड रे लक्ष्मण को वर्णना करिया को गला बले तुलसी भरत को तुंडे रे कड़े सुंदर कथा कहिले कले लक्ष्मण तुम भलिया भाग्यवान केही नाहंती काहेकि ना तुम राम को पाखरे अछ शयने स्वप्ने ध्याने जागरणे सदा बले तांको पाखे पाखे अछ तुम भाग्यवान। अह धन्य लक्ष्मी मन बड़ भागी राम पदार बे दो अनुरागे श्री राम जय राम जय जय राम श्री राम जय राम जय जय राम। बोला आनंद कंद भगवान के लक्ष्मण किए जानते ना लक्ष्मण अपार शक्ति कैवर्त एवं राम ये उभयंक मिलन रे लक्ष्मण बाधा सृष्टि करुछन्ति जीव स्वरूप आज्ञा ठिया होती लक्ष्मण लालजी महाराज तो लक्ष्मण किए जानते ना छोटिया उपाख्यान चित्रकूट पर्वतर अपूर्व कथा मुझे मर्मज्ञ कथा भगवान राजीव लोचन रघुवंश नाथ रामभद्र सरकार माँ वैदेही सहित राज्य परित्याग कर आसी रही जाइंट जंगल में बनरे भितर रही जाइंट बनगमन लीला चली चित्रकूट पर्वत
ପର୍ବତରେ ବସିଛନ୍ତି। ଲକ୍ଷ୍ମଣ ଯାଇଛନ୍ତି ଫଳ ସଂଗ୍ରହ କରିବା ପାଇଁ। ଆଣିଲେ ପ୍ରଭୁ ଏବଂ ମା, ଏ ଉଭୟ ଖାଇବେ। ଲକ୍ଷ୍ମୀ ନାରାୟଣଙ୍କୁ ଭୋଗ ଲଗେଇବେ ଲକ୍ଷ୍ମଣ ଲାଲ ମହାରାଜ। ଲକ୍ଷ୍ମଣ ହେଲେ ଜୀବ, ଇଏ ହେଲେ ମାୟା, ଇଏ ହେଲେ ଭକ୍ତି, ମାନେ ବ୍ରହ୍ମ, ମାନେ ବୈଦିକ ତତ୍ତ୍ୱ କହିଲା, କିନ୍ତୁ ବାସ୍ତବିକ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟତ୍ରୀ ତତ୍ତ୍ୱ। ବୈରାଗ୍ୟ ସ୍ୱରୂପ ଲକ୍ଷ୍ମଣ ଲାଲ ଯାଇଛନ୍ତି ଫଳ ସଂଗ୍ରହ କରିବା ପାଇଁ। ଫଳ ନେଇକରି ଆସିଲା ବେଳକୁ ଇଏ ଦୁଇ ଜଣଙ୍କର ଘରେ ଆଜ୍ଞା ଲାଗିଛି ଧମାଧମ। ଲକ୍ଷ୍ମଣ, ରାମଚନ୍ଦ୍ର ଏବଂ ସୀତା, ସୀତା ଆଜ୍ଞା ବସିଥିଲେ ମା ବୈଦେହୀ ମହାରାଣୀ, ଜନକ ସୂତା, ଜଗତ ଜନନୀ ମା ପରାମ୍ବା ଭଗବତୀ କହିଲେ, ଆର୍ଯ୍ୟପୁତ୍ର ଚୁପ୍ ହେଇକିରି ବସିବେ, ମୁଁ ତାଙ୍କୁ ଚାହୁଁଥିବି ମନ ମାରିକିରି ବସିଥିବେ, ପୂର୍ଣ୍ଣଚନ୍ଦ୍ର ମୁଖ ଅମାବାସ୍ୟା ଭରି ଅମାବାସ୍ୟା ପରି କରି ବସିଥିବେ, ଠିକ୍ କଥା ନୁହଁ। ମା ହସେଇବା ପାଇଁ ସୁନ୍ଦର ଭାବରେ ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ପ୍ରଭୁ ତଳକୁ ମୁହଁ ପଚିଛନ୍ତି, ତଳକୁ ତଳ ଆଡ଼ିଆ ମୁହଁ କରି ମା ଚାହିଁଲେ, କହିଲେ, ରଘୁନନ୍ଦନ ରାମ ଆର୍ଯ୍ୟପୁତ୍ର ଗୋଟେ କଥା କହିବି, ଛୋଟ ତୁଣ୍ଡରେ ବଡ଼ କଥା। ପ୍ରଭୁ କହିଲେ, କୁହ ତ କ'ଣ କଥା? ନା ଆପଣଙ୍କ ପାଦ ଅପେକ୍ଷା ମୋ ପାଦ ଦୁଇଟା କେଡ଼େ ସୁନ୍ଦର ଦେଖ ତ। ଭଗବାନ ହସିଦେଲେ, କହିଲେ, କ'ଣ କହିଲ? ନା ମୋ ପାଦ କେଡ଼େ ସୁନ୍ଦର, ନା କିପରି ସୁନ୍ଦର? ନା ଦେଖୁନ, ତମ ପାଦ କାଳିଆ କାଳିଆ ପାଦ, ମଇଳା ମଇଳା ପାଦ, କେମିତି ପାଦ ଦେଖିଲେ ଭାରି ବାଜେ ପାଦ ଦେଖାଯାଉଛି। ମୋ ପାଦ ଦେଖ ତ, ଚମ୍ପା କଢ଼ି ଭଳିଆ ଚେହେରା, ତପ୍ତ କାଞ୍ଚନ ଗୌରାଙ୍ଗୀ, ପୋଡ଼ିଲା ସୁନା ଭଳିଆ ଚେହେରା, ଅନ୍ଧାର ଘର ଆଲୁଅ କରିବ, କେଡ଼େ ସୁନ୍ଦର! ବିଧାତା କେମିତି ତିଆରି କରିଛି ଏ ପାଦକୁ ଦେଖ, ମୋ ପାଦ କେଡ଼େ ସୁନ୍ଦର! ମା ଯେମିତି ଏ କଥା କହିଲେ, ରାମଚନ୍ଦ୍ର କହିଲେ, କ'ଣ ହେଲା? ତମେ ଯଦି କହିବ ହମ୍ ସେ କୋଇ ଜାଦା ନାହିଁ, ମୁଁ କ'ଣ ଛାଡ଼ିଲା ବାଲା? ମୁଁ କହୁଛି ହମ୍ କିଛି ସେ କମ୍ ନାହିଁ, ମୁଁ ମଧ୍ୟ ଛାଡ଼ିଲା ବାଲା ନୁହଁ। ରାମଚନ୍ଦ୍ର କହିଲେ, ସୀତେ, ତମ ପାଦ ଦୁଇଟା ସୁନ୍ଦର ମୁଁ ମାନୁଛି, କିନ୍ତୁ ମୋ ପାଦ ମଧ୍ୟ ଅସୁନ୍ଦର ନୁହଁ। ନା କିପରି? ନା ଗୁଣରେ ମୋ ପାଦ ସୁନ୍ଦର, ତମେ ରୂପରେ ସୁନ୍ଦର ହେଲେ ମୁଁ ଗୁଣରେ ସୁନ୍ଦର, ନା କିପରି ସୁନ୍ଦର? ଆପଣଙ୍କର ଗୁଣ କ'ଣ ଅଛି ଯେ ଆପଣଙ୍କ ପାଦ ଏଡ଼େ ସୁନ୍ଦର? ନା ହେ ସୀତେ, ଟିକେ ଅନନ୍ତ ଆକାଶକୁ ଚାହାନ୍ତ। ମା ବୈଦେହୀ ମହାରାଣୀ ଆକାଶକୁ ଚାହିଁଲେ। ଭଗବାନ କହିଲେ, ଆକାଶର ଆରମ୍ଭ କେଉଁଠୁ କହିପାରିବ? ନା ନାହିଁ, ନା ଶେଷ କେଉଁଠୁ କହିପାରିବ? ନା ନା କହିପାରିବିନି। ନା ଅର୍ଥ କ'ଣ? ୟାର ଆରମ୍ଭ ନାହିଁ କି ଶେଷ ନାହିଁ, ଅର୍ଥ ୟାର ଆଦି ନାହିଁ କି ୟାର ଅନ୍ତ ନାହିଁ। ତେଣୁ ଆକାଶ ହେଉଛି ଅନାଦି, ଆକାଶ ହେଉଛି ଅନନ୍ତ। ଏ ଆକାଶର ରଙ୍ଗ ଭଳିଆ ମୋ ପାଦ ରଙ୍ଗ ମିଳୁଛି ନା ନାହିଁ? ସୀତା କହିଲେ, ହଁ ମିଳୁଛି ତ। ନା ଯଦି ମିଳିଲା, ଆକାଶର ରଙ୍ଗ ମୋ ପାଦ କାହିଁ ନେଇ ଜାଣିଛ? ନା ତାର ଗୁଣ ମୋ ପାଦ ନେଇଛି କାହିଁ ଜାଣିଛ? ନା ମୋ ପାଦ ହେଉଛି ଅନନ୍ତ, ମାନେ ଅନାଦି ଏବଂ ଅନନ୍ତ ବୋଲା ଆନନ୍ଦ କନ୍ଦ ଭଗବାନ କି ମୋ ପାଦର ଆଦି ନାହିଁ କି ମୋ ପାଦର ଅନ୍ତ ନାହିଁ। ମୁନି ଯୋଗୀମାନେ ଯୁଗ ଯୁଗ ଧରି କହିଛନ୍ତି, ଭଗବାନଙ୍କର ପାଦର ଗୁଣ କୀର୍ତ୍ତନ କରିପାରିବେ ନାହିଁ, ତେଣୁ ମୋ ପାଦ ଗୁଣରେ ମହାନ। ସୀତା କହିଲେ, ଏକ, ଦୁଇ କାରଣ କ'ଣ ଅଛି? ନା ସୀତେ, ତୁମେ ସମୁଦ୍ରକୁ ଯାଇଥିବ? ନା ହଁ। ନା ଦେଖିଛ? ନା ହଁ ଦେଖିଛି। ନା ସମୁଦ୍ର ପାଣି କିପରି? ନା ନେଳିଆ ନେଳିଆ। ନା ମୋ ପାଦ ରଙ୍ଗ କିପରି? ନା ନେଳିଆ ନେଳିଆ। ନା ତୁମେ ସମୁଦ୍ରର କ୍ଷୟ ଅଛି ନା ନାହିଁ? ନା ବୃଦ୍ଧି ଅଛି ନା ନାହିଁ? ଆଜ୍ଞା, ସମୁଦ୍ରରୁ ଦୁଇ ବାଲ୍ଟି ପାଣି ନେଇ ଆସିବ, କମିଯିବ, ଚାରି ଚାରି ବାଲ୍ଟି ପାଣି ପକାଇଦେବେ, ବଢ଼ିଯିବ, ତେଣୁ କ୍ଷୟ ନାହିଁ କି ବୃଦ୍ଧି ନାହିଁ? ଅର୍ଥାତ୍ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ? ସେହି ରଙ୍ଗ ମୋ ପାଦ ନେଇଛି କାହିଁକି? ମୋ ପାଦର କ୍ଷୟ ନାହିଁ କି ମୋ ପାଦର ମାନେ ବୃଦ୍ଧି ନାହିଁ, ଅର୍ଥ ଅକ୍ଷୟ ଅବ୍ୟୟ ମୋ ପାଦ ବୋଲା ଆନନ୍ଦ କନ୍ଦ ଭଗବାନ କି। ତେଣୁ ମୋ ପାଦ ଗୁଣରେ ମହାନ। ପଚାରିଲେ, ତୃତୀୟ କାରଣ କ'ଣ? ନା ତୃତୀୟ କାରଣ ହେଲା, ଇଏ ଜଙ୍ଗଲ ଅଟବୀ ରାଜ୍ୟ, ଆମେ ୟା ଭିତରେ ବୁଲୁଛେ, ୟା ଭିତରେ କେତେ ଗଛ ସୀତା? ନା ହଁ। ନା ଗଛରେ କେତେ ପତ୍ର ସୀତେ? ନା ହଁ। ନା ପତ୍ର ଗୁଡ଼ାକ ଟିକେ ଗଣିପାରିବ? ନା ମୁଁ କ'ଣ ସ୍ୱୟଂ ବେଦବ୍ୟାସ ବ୍ୟାସ କୃଷ୍ଣ ଦ୍ୱୈପାୟନ ବ୍ୟାସ ବ୍ରହ୍ମା ନାରଦ କିମ୍ବା ଅନ୍ୟ କିଏ ଯିଏ ଆସିଲେ, ଶିବପୁତ୍ର ଗଣେଶ ଆସିଲେ ମଧ୍ୟ ସେ କେହି ଗଣିପାରିବେ ନାହିଁ, ବୃହସ୍ପତି ସହ ବାଚସ୍ପତି ଯିଏ ଆସିଲେ କେହି ଗଣିପାରିବେ ନାହିଁ। ତେଣୁ ଏତେ ପତ୍ର କିଏ ଗଣିବ? ନା ଏ ପତ୍ର ରଙ୍ଗ ଯାହା, ମୋ ପାଦର ରଙ୍ଗ ସେୟା ନା ନାହିଁ? ସୀତା କହିଲେ, ତମ ପାଦ ସହିତ ନବଦୁର୍ବାଦଳ ନିନ୍ଦିତ କାନ୍ତି ବୋଲି କୁହାଯାଏ, ଅର୍ଥ ତମ ପାଦ ପତ୍ରର ପାଦ ସହିତ ଗୁଣ ସହିତ ମିଶୁଛି, ପତ୍ର ରଙ୍ଗ ଯାହା ତମ ପାଦ ରଙ୍ଗ ସେୟା। ଭଗବାନ କହିଲେ, ଯେମିତି ପତ୍ରକୁ ଗଣି ହେବ ନାହିଁ, ମୋ ପାଦକୁ କେହି ଗଣିପାରିବେ ନାହିଁ। ଜନମ ଜନମ ମୁନି ଯତନ କରାହି ଅନ୍ତେ ରାମ କହି ଆବତ ନାହି। ଶ୍ରୀ ରାମ ଜୟ ହୋ। ଆନନ୍ଦ କନ୍ଦ ଭଗବାନ କି, ଅର୍ଥ ତମ ପାଦକୁ ମୋ ପାଦ ଗୁଣରେ ସୁନ୍ଦର, ତମ ପାଦ ରୂପରେ ସୁନ୍ଦର। ଇଏ କହିଲେ ହମ୍ ସେ କୋଇ ଜାଦା ନାହିଁ, ସେ କହିଲେ ହମ୍ କିଛି ଯେ କମ୍ ନାହିଁ, ବାଡ଼ିଆ ପିଟା ଆରମ୍ଭ ହେଇଗଲା। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଥିବେ, ସ୍ୱାମୀ କହୁଥିବ ମୁଁ ହମ୍ ସେ କୋଇ ଜାଦା ନାହିଁ, ସ୍ତ୍ରୀ କହୁଥିବ ହମ୍ କିଛି ସେ କମ୍ ନାହିଁ, ଘର ଭାଙ୍ଗିବ ନା ନାହିଁ? ତେଣୁ ଘର ଭାଙ୍ଗିଲା ଆଜ୍ଞା। ସୀତାଙ୍କ ମୁହଁ ଏଡ଼ିକିଟେ, ରାମଙ୍କ ମୁହଁ ଏଡ଼ିକିଟେ, ରାମ ସୀତା ଉଭୟ ମୀମାଂସା କଲେ। ଆମ ଦୁଇ ଜଣଙ୍କର ପାଦପଦ୍ମଙ୍କୁ ସେବା କରିବାବାଲା ହେଲା ସେବକ ଲକ୍ଷ୍ମଣ। ଫଳ ଆଣିବାକୁ ଯାଇଛନ୍ତି, ଆସନ୍ତୁ, ସିଏ ଯାହା ଜଜ୍ ହେଇ ମୀମାଂସା ଦେଇଦେବେ, ତାହା
ही निरपेक्ष विचार आम ताक मानि नवा सीता राजी होगले राम जिलाल राजी होगले किसी क्षण पर मनमताणिया गीत गाई लक्षण सुंदर तत्क्षण सुंदर जार होल्ड होल किसी ना वैरागी पुरुष आग को ना कि पछुक ना बाहर कौ मान पुरुष भाईना ब्रह्मपाई निज जीवन को उत्सर्ग कर सी हूँ लक्ष्मण लाल जी महाराज त्याग ही पुरुष व्याघ्र ये भारत बर्षर ये अपूर्व आदर्श हूँ त्याग कर लक्षण गोटे शिक्षा दरकार आज्ञा गछ को पचार गचरे तो धर्म कौन ना मोर धर्म हूँ त्याग परोपकार नदी की पचारे तो धर्म कौन ना मो धर्म हूँ परोपकार पचारे आप गाई की तो धर्म कौन ना परोपकार ना किपरी ना परोपकाराय फलंती वृक्षा परोपकाराय बहंती नद्य नहीं परोपकाराय फलंती वृक्षा गचरे आंब गचरे आंब फल फलिला आंब गछ कह आंब गचरे तो देहरे केड़े सुंदर पाचिला पाचिला फल फली खाऊनु ना मु कौन खाए मुझे थाए अर्थ परोपकाराय एकदम शरीर मुझरबी मुझ कष्ट धारण करी फलटा को अन्न को दे दिए मोठ मनीष तु ये आसिक नदी कहला मो भितर केड़े सुंदर पा मुस्त वितरण करदे समस्ते नहीं आनंद थाओ जल बहु सृष्टि नाश जल विहून सृष्टि नाश तेणु मुझे अन्न को अगर कल्याण करने नदी धर्म या गाई आज्ञा कौन कर जानते ना परोपकाराय दुहंती गाव परोपकाराय इदम शरीर ये शरीर को परोपकार लगे दवा दरकार गाई कौन खाए घास खाए दिए कौन क्षीर बाजे जिनस खाइब भल जिनस दब पचार अरे गाई जो क्षीर दौचु पड़ जाऊँ तु अन्य लोक संग्रह कर नौ तू खाऊनु ना परोपकाराय दुहंती गाव अर्थ परोपकार मो क्षीर वितरण करुच परोपकार इदम शरीर लक्षण का आदर्श हूँ से ये शरीर को परोपकार लगे दियो परोपकार लगे दियो लक्ष्मण लाल तत्व है से आया जे परोपकार निज शरीर को उत्सर्ग करदे वाला लक्ष्मण लाल जी महाराज केड़े सुंदर वैरागी पुरुष आज्ञा गीत गाई मनमतणिया स्वर से आसुचंती आज्ञा सीताराम चरण रति मोरे अनुदिन बढ़ऊ अनुग्रह तोरे श्री राम जय जय हो आनंद कंद भगवान के लक्षण जो आनी फल थोदेले ना चित्रकूट पर्वत भाईना चाहते पूर्व को भाउज चाहते पश्चिम को लक्षण आश्चर्य चकित ही चाहिले विस्मय विमूढ़ ही चाहिले कहले आम घर तीन जन लोक बाहर बुलला वाला मु बाहर या दिज सेवा करा वाला स्वामी स्त्री यही कली लगला बोले अयोध्यार घर छाड़ आसी जंगल रहीलु ये दिजाक पुणी कलिकजिया लगे ना कौन लक्षण कहले भाउज कौन है ना भाईना को पचार लक्षण कहे भाईना को पचारे कहे भाईना कौन है ना भाउज को पचारू पुणी भाउज को पचारे भाईना को भाउज भाउज को भाईना चलना यह भाया लक्षण कहे कह जदि कह ना छाड़ी पलैबी सीता कहले लक्षण मो प्रियतम देवर तुमको कौन कहबी आम दिज भितर कली लगी जमी सीता टी चाटुवाक्य कर मानने सुंदर तोषा मत वाक्य कहले रामचंद्र कहे अब्जेक्शन योर अनर कहले अब्जेक्शन करुच्ची सीते सीधा प्रसंग न उठे कहीं मो दिहर मो प्रिय अति प्रिय देवर एमती कहीं कह लक्षण कहले कौन गड़बड़ है सीता कहले मुझे कहले भूल होती आपड़ कहूना रामचंद्र गाड़ी चाहिए रामचंद्र कहे मो सान भाई लक्षण पिलादे सीता थे तू थी मुझे दिजों पर गोटे बेड पड़े मुँह आगे शुए तू तले पचरे शो मोर मो पादर धूली को पान कर सीता कहे अब्जेक्शन योर अनर सीधा कथ कह एड़ सड़ कहीं कथ कौ राम आ सीता चुप रहा भगवान राजीव लोचन रघुवंश नाथ कहे लक्षण रे तो भाउज कहते पाद सुंदर मुझे मो पाद सुंदर आम दिज पाद सेवा करवाला तू लक्षण जहाँ मीमांसा करू दिजाक मानि नबू लक्षण आज्ञा डाउट पड़े एस्टाटिक डाउट या ना एस्टाटिक डाउट कौन जानते नज जो नतस्तव आज्ञा कली लगे आज्ञा अर्थ एकुलर नुह कि सेकुलर नुह धरतु आपणकर सवित्री व्रत हम आपड़ अफिस् सारिकर तरतर ही पलि आसरे जमी पहुँचे मैडम कहले लुगा किणा हम स्कूटर धरले गले लुगा किणापी लुगा दोकान पहुँचीगले लुगा दोकानी कहले लुगा दि से पचारे केत रेज ना पाँच टू हजार भितर से आज्ञा पाँच टू हजार भितर लुगा पकेला वन टू थ्री फोर फाइव सिक्स लुगा पकेला आपड़ पचारे यहीटा नब ना ना से ना ना यहीटा नब ना ना एमती लुगा भितर पशिजी आज्ञा आउ कि किणवे कह का किणवा आज्ञा या ना हूँ एस्टाटिक डाउट नज जो नतस्तु एकुल नुह कि सेकुल नुह घर को पुणी फेरिकी आसवे लक्षण कहे यदि सीता कह तुम पाद सुंदर ब्रह्म राम अभिशाप नेबी जदि राम को कह तुम पाद सुंदर नारी जातिर अभिशाप नेबी बापा अभिशाप नाप मुझे सेवा करुच्ची कहले कौन करी चुप ही बसी पड़े बड़ धर्म संकट में पहुँचिले लक्षण आउ रामचंद्र आ सीता ये दिजा
ନାକ ଚାହିଁଲେ କହିଲେ ହରେ ଲକ୍ଷ୍ମଣ ତୋ ନାଁ ତତକ୍ଷଣ ବନ୍ଦଉ ଲକ୍ଷ୍ମଣ ପଦ ଜଲ ଜାତା ଶୀତଳ ସୁଭଗଭ ଗତ ସୁଖଦାତା ଶ୍ରୀରାମ ଜୟ ହୋ ଆନନ୍ଦ କନ୍ଦ ଭଗବାନ କେ ସଚ୍ଚିଦାନନ୍ଦ ଭଗବାନ କେ ଲକ୍ଷ୍ମଣକୁ ରାମ କହିଲେ ଲକ୍ଷ୍ମଣ କ୍ଲାସରେ ପାଠ ପଢ଼ିଲା ବେଳେ ଫାଷ୍ଟ ହେଉଥିଲୁ ନା ଆରେ ଉତ୍ତର ତତକ୍ଷଣ ଦେବୁ ଏମିତି କ'ଣ ବସିଛୁ ଲକ୍ଷ୍ମଣ କହିଲେ କ'ଣ କରିବି କ'ଣ କରିବି କହିଲେ ଯେତେବେଳେ ମନ ଭିତରେ ସନ୍ଦେହ ଆସେ ଶଙ୍କା ଆସେ ରାମ ନାମ ନେବା କଥା ରାମ ନାମ ନେଲେ କିଛି ସମୟ ରାମ ନାମ ନେଲା ପରେ ଯେତେବେଳେ ଠିଆ ହେଲେ ରାମ ଆଉ ସୀତା କହିଲେ ନିଶ୍ଚୟ ଆମର ମୀମାଂସା ହେବ ନିଶ୍ଚୟ ଆମରିକି କୁଆଡ଼ିକି ଗୋଟେ ରାୟ ଢଳିବ ରାମଚନ୍ଦ୍ର କାଢ଼ିକି ଲକ୍ଷ୍ମଣ ଚାହିଁଲେ ରାମଚନ୍ଦ୍ରଙ୍କ ମୁହଁ ଆଖି ବିସ୍ଫାରିତ ହେଇଗଲା କହିଲା ମୋ ଭାଇ ମୋର ମୋ ଆଡ଼ିକି ସପୋର୍ଟ କରିବନି ଯେମିତି ଚାହିଁଲେ ନା କହିଲେ ଭାଇନା ଆପଣଙ୍କର ପାଦ ଏତିକି କହିଛନ୍ତି ରାମଚନ୍ଦ୍ର କହିଲେ କହିଦେ ମୋ ପାଦ ସୁନ୍ଦର ଖାଲି ଗୋଟିଏ ଶବ୍ଦ ଲଗେଇଦେ ସୁନ୍ଦର ଆପଣଙ୍କ ପାଦ କହିଲୁଣୁ ସୁନ୍ଦର ଲଗେଇଦେ ଲକ୍ଷ୍ମଣ ଲଗେଇଦେ ସୁନ୍ଦର ଲକ୍ଷ୍ମଣ ଚୁପ୍ ରହିଲେ ରାମଚନ୍ଦ୍ର କହିଲେ କହିଲୁ ପରା ଆପଣଙ୍କ ପାଦ ନା ଭାଇନା ଆପଣଙ୍କ ପାଦ ଦୁଇଟି ନାରେ ଆଉ କହୁନୁ ସୁନ୍ଦର ଆଉ ସୁନ୍ଦର ଲଗେଇଦେ ଲକ୍ଷ୍ମଣ ପୁଣି ପଚାରିଲେ ରାମଚନ୍ଦ୍ର କହିଲେ କହିଦେ ସୁନ୍ଦର ଲକ୍ଷ୍ମଣ କହିଲେ ଭାଇନା ଚୁପ୍ ରହ ମୋ ମୀମାଂସା ମୁଁ ଦେଉଛି ଲକ୍ଷ୍ମଣ କହିଲେ ଭାଇନା ଆପଣଙ୍କର ପାଦ ଦୁଇଟି ଅପେକ୍ଷା ଭାଉଜଙ୍କ ପାଦ ଦୁଇଟି ସୁନ୍ଦର ବୋଲ ଆନନ୍ଦ କନ୍ଦ ଭଗବାନ କି ଯେମିତି ଏତକ କହିଦେଇଛନ୍ତି ନା ସୀତାଙ୍କ ଆଖିରୁ ଲୁହ ବାହାରି ପଡ଼ିଲା ନାହିଁ ନାହିଁରେ ହଁ ହୋଇଛି କେସ୍ରେ ଡିଗ୍ରୀ ହେଇଗଲା ନା କୋଳେଇ ଧରି ପକେଇଲେ ଲକ୍ଷ୍ମଣ ଲାଲଙ୍କୁ କହିଲେ ଲକ୍ଷ୍ମଣ ଜନ୍ମ ଜନ୍ମାନ୍ତରଙ୍କୁ ତମ ଭଳିଆ ଦିଅର ମୋତେ ମିଳୁଥାଉ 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 ଲକ୍ଷ୍ମଣ କହିଲେ ଅବଜେକ୍ସନ୍ ସୀତା ଛାଡ଼ିଦେଲେ ହାତ କହିଲେ ଅବଜେକ୍ସନ୍ କ'ଣ ନା ସରିନି ମୋ ମୀମାଂସା ଅବଜେକ୍ସନ୍ କ'ଣ କରୁଛ ନା ଅବଜେକ୍ସନ୍ ହେଲା ମୋ କଥା ସରିନି ଆପଣ ମୋତେ ଧରିଲେଣି ନା କ'ଣ କଥା ନା ଭାଉଜ ଆପଣଙ୍କ ରାମଚନ୍ଦ୍ରଙ୍କ ପୂର୍ଣ୍ଣମୀ ମୁହଁ ମାସିଆ ହେଇଗଲା କହିଲେ କ'ଣ ହେଲା ହରେ ଖାଇବୁ ମୋର ମୋର ସବୁ କରିବୁ ଗାଇବୁ ସୀତାର ଏଇଆ ହେଉଛି ତ ଲକ୍ଷ୍ମଣ ମୋର ସାନ ଭାଇ ଏଇଆ କଲୁ ରାମଚନ୍ଦ୍ର ମୁହଁ ତଳୁ କରି ବସିଲେ କହିଲେ ଦୁଃଖ ତ ଦୁଃଖ ଦୁଃଖ ତ ଦୁଃଖ ଦୁଃଖ ତ ପଡ଼ିଛି ଠିକ୍ ହେଇଛି ବସି ପଡ଼ିଲେ ପ୍ରଭୁ ଯେମିତି ଲକ୍ଷ୍ମଣ ଲାଲ କହିଲେ ସୀତାଙ୍କୁ ଅବଜେକ୍ସନ୍ ସୀତା କହିଲେ ଆଉ କ'ଣ ଅଛି ନା ଗୋଟିଏ ବାକ୍ୟ ହେଲା ଦ୍ୱିତୀୟ ବାକ୍ୟ କହୁଛି ନା କ'ଣ ନା ଭାଉଜ ଆପଣଙ୍କ ପାଦ ଦୁଇଟି ନିଶ୍ଚୟ ସୁନ୍ଦର ଏତେ ମାନିବାର ନାହିଁ କିନ୍ତୁ ଆପଣଙ୍କ ପାଦ ଦୁଇଟି ସୁନ୍ଦର ସେଇଦିନ ହେଲା ଯେଉଁଦିନ ମୋ ଭାଇନାଙ୍କୁ ଆପଣ ବିବାହ କଲେ ତା ପୂର୍ବରୁ ଆପଣଙ୍କୁ କିଏ ଜାଣିଥିଲା ତେଣୁ ଯାହାକୁ ବାହା କଲେ ଆପଣଙ୍କ ପାଦ ଦୁଇଟି ଏଡ଼େ ସୁନ୍ଦର ହେଲା ସିଏ କେଡ଼େ ସୁନ୍ଦର ହେଇନଥିବ ବୋଲ ଆନନ୍ଦ କନ୍ଦ ଭଗବାନ କି ରାମଜିଲାଲ ଲକ୍ଷ୍ମଣଙ୍କୁ କୁଣ୍ଢେଇ ପକେଇଲେ କହିଲେ ହାଇକୋର୍ଟରେ ଡିସମିସ୍ କରି ସୁପ୍ରିମକୋର୍ଟରେ ଡିଗ୍ରୀ କରିଦେଲୁ ତୁ ମୋତେ ଲକ୍ଷ୍ମଣ କେଡ଼େ ସୁନ୍ଦର କଥା କଲୁ ଠିକ୍ ଅଛି ଜନ୍ମ ଜନ୍ମାନ୍ତରକୁ ତୋ ଭଳିଆ ଭାଇ ମୋତେ ମିଳୁଥାଉ ମିଳୁଥାଉ ଯେମିତି ରାମ ଧରି କୋଳେଇ ଦେଇଛନ୍ତି ନା କହିଲେ ଅବଜେକ୍ସନ୍ ୟୋର୍ ଅନର୍ ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ କହିଲେ ରାମଚନ୍ଦ୍ର ହାତ ଛାଡ଼ିଦେଲେ କହିଲେ ସୀତାଙ୍କର ଯିଏ ଡିଗ୍ରୀ ହେବ ନହେଲେ ମୋ ଡିଗ୍ରୀ ହେବ ତାଙ୍କୁ ଅବଜେକ୍ସନ୍ କଲୁ ମୋତେ ଅବଜେକ୍ସନ୍ କଲୁ ଲକ୍ଷ୍ମଣ ପୁଣି ଆମ ଦୁଇ ଭିତରେ ତଫାତ୍ କିଏ ଲକ୍ଷ୍ମଣ କହିଲେ ଭାଇନା ଭାଉଜ ଆପଣ ଦୁଇ ଜଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଉତ୍ତର ଦିଅନ୍ତୁ ନା କ'ଣ ନା ଇଏ ଜଙ୍ଗଲ ନା ଫଳ ଥୁଆ ହେଇଛି ଆପଣ ଟିକିଏ ସାମ୍ନାକୁ ଚାହିଁଲେ ରାମ ସୀତା ଦୁଇ ଜଣଙ୍କ ଚାହିଁଲେ ଦେଖିଲେ କ'ଣ ହେଇଛି ଜାଣିଛନ୍ତି ନା ବିଦଗ୍ଧ ଶ୍ରୋତା ମଣ୍ଡଳୀ ଆଗରେ ଗୋଟିଏ ରଞ୍ଜା ତା ଦେହରେ ଲତାଟିଏ ମାଡ଼ି ବସିଛି ଉପରକୁ ଏମିତି ଉଡ଼ି ଉଡ଼ି ମାଡ଼ି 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 ଉପରକୁ ଯାଇଛି ଆଜ୍ଞା ତା ତଳେ ପ୍ରଚଣ୍ଡ ଖରା ଖରାବେଳ ତାର ଖରାର ତାପ ସହ୍ୟ କରି ନପାରି ଗୋଟେ ଗୁଣ୍ଡିଚି ମୂଷା ଚକାମୁଣ୍ଡି ପକେଇ ଆଜ୍ଞା ବସିଛି ସେ ଲତାର ଆଢୁଆଳରେ ସୁନ୍ଦର ଛାଇ ତଳେ ବସିକିରି ପାଟି ପାଖକୁ ପାଖ କରୁଛି ଲକ୍ଷ୍ମଣ କହିଲେ ଭାଇନା ଭାଉଜ ଇଏ ତିନୋଟି ପ୍ରତୀକ ମୁଁ ଆପଣଙ୍କୁ କହୁଛି ତିନୋଟି ଉଦାହରଣ ଆପଣଙ୍କୁ ଦେଉଛି ଗୋଟିଏ ହେଲା ରଞ୍ଜା ଗୋଟିଏ ହେଲା ଲତା ଆଉ ଗୋଟିଏ ହେଲା ଗୁଣ୍ଡିଚି ମୂଷା ଆପଣ ତିନି ଜଣ ଭିତରେ କହନ୍ତୁ ବୋଲ ଆନନ୍ଦ କନ୍ଦ ଭଗବାନ କି ଆପଣ କହନ୍ତୁ ଏ ତିନୋଟି ଯାକ ବସ୍ତୁ ଭିତରେ କିଏ ବଡ଼ କିଏ ଭାଗ୍ୟବାନ କିଏ ଭାଗ୍ୟବାନ କିଏ ଭାଗ୍ୟବାନ ରାମଚନ୍ଦ୍ର କହିଲେ ରଞ୍ଜା ଲତା ଇଏ କମ୍ପ୍ୟୁଟର ସାଇନ୍ସ ସିଏ କେଉଁଦିନଠୁ ପଢ଼ିଲା ରେ ବାପା କହିଲେ ଠିକ୍ ଅଛି କହିଲେ ଆଚ୍ଛା ପ୍ରତୀକ ବତାଉଛୁ ନା ଲକ୍ଷ୍ମଣ ଲାଲଜୀ ମହାରାଜ ଶୁଣ ରାମଚନ୍ଦ୍ର କହିଲେ ଲକ୍ଷ୍ମଣ ରାମଚନ୍ଦ୍ର ତ ପରମ ଜ୍ଞାନୀ ପରମ ଆନନ୍ଦମୟ ଭଗବାନ ତାଙ୍କଠୁ ଭଳି ଜ୍ଞାନୀ କିଏ ଅଛି ତାଙ୍କଠୁ ଭଳି ସୁନ୍ଦର କିଏ ଅଛି ତାଙ୍କଠୁ ଭଳି ଗୁଣବାନ କିଏ ଅଛି ତାଙ୍କ ସମ କିଏ ଅଛି ଭଗବାନଙ୍କ ସମ ଆଉ କେହି ନଥାନ୍ତି ଆଜ୍ଞା ଭଗବାନ ହିଁ ତାଙ୍କର ଉଦାହରଣ ତେଣୁ ଭଗବାନ ନିଜେ ଠିଆ ହେଲେ କହିଲେ ଲକ୍ଷ୍ମଣ ମନେ ମନେ ବିଚାର କଲେ ରଞ୍ଜା ଯଦି ରାମ ହୁଅନ୍ତି ସୀତା ହେଲେ ଲତା ବିନା ଆଶ୍ରେ ନବର୍ତ୍ତନ୍ତି କବିତା ବନିତା ଲତା ତେଣୁ ରାମ ରୂପକ ରଞ୍ଜା ଦେହରେ ସୀତା ରୂପକ ଲତା ମାଡ଼ି ମାଡ଼ି ବୁଲି ବୁଲି ଯାଇଛନ୍ତି ତେଣୁ ସୀତାଙ୍କୁ ଲତା କରି ରାମଙ୍କୁ ରଞ୍ଜା କରି ଲକ୍ଷ୍ମଣ ଏ କଥା କହୁଛି ରାମଚନ୍ଦ୍ର କହିଲେ ଲକ୍ଷ୍ମଣ ରଞ୍ଜା ହେଉଛି ଭାଗ୍ୟବାନ ସୀତା କହିଲେ ଅବଜେକ୍ସନ୍ ତାକୁ ଛାଡ଼ି ଆଉ ଯାହା କହନ୍ତୁ ଆଉ ଦୁଇଟା ବସ୍ତୁ ଅଛି କହୁନାହାନ୍ତି ରାମଚନ୍ଦ୍ର କହିଲେ ଯଦି ଲତା କହୁଛି ସୀତା ବାହାଦୁରୀ ନେଇଯିବେ ତେଣୁ ନ କହି ଚୁପ୍ ହେଇ ରହିଗଲେ ଲକ୍ଷ୍ମଣ ସୀତାଙ୍କୁ ଚାହିଁଲେ କହିଲେ ଭାଉଜ କୁହ କିଏ ଭାଗ୍ୟବାନ ଲକ୍ଷ୍ମଣ କହିଲେ ସୀତା ଠାକୁରାଣୀ କହିଲେ କହିଲେ ଲତାଟି ଭାଗ୍ୟବାନ ଅର୍ଥ ନିଜ ନାଁଟି କହିଲେ କହିଲେ ନା ତାକୁ ଛାଡ଼ି ଆଉ କ'ଣ କହ ଯେ
ସେତେବେଳେ ତାକୁ ଛାଡ଼ି ଆଉ କ'ଣ କହ କଥା କହିଲେ? ସୀତା କହିଲେ ଯଦି ରଞ୍ଜା କହୁଛି ରାମଚନ୍ଦ୍ର ଜିତିଯିବେ, ଚୁପ୍ ହେଇ ରହିଲେ। ଲକ୍ଷ୍ମଣ କହିଲେ କୁହ ଦୁଇ ଜଣଙ୍କ କିଏ ଭାଗ୍ୟବାନ? ରାମ କହିଲେ ସୀତା କହିଲେ ଇଏ ରଞ୍ଜା କହିଲେ ଭୁଲ ହେଉଛି, ଲତା କହିଲେ ଭୁଲ ହେଉଛି, କହିଦେବା ଗୁଣ୍ଡିଚି ମୂଷା ଭାଗ୍ୟବାନ। ରାମ କହିଲେ ଗୁଣ୍ଡିଚି ମୂଷା ଭାଗ୍ୟବାନ, ସୀତା ମଧ୍ୟ କହିଲେ ଗୁଣ୍ଡିଚି ମୂଷା ଭାଗ୍ୟବାନ। ଅର୍ଥ ଦ୍ୱୟର ବିବାଦ ତୃତୀୟସ୍ୟ ଲାଭାୟ ଭବତି, ଅର୍ଥ ଦୁଇଟାକୁ କଳି ଲାଗିଲା ତୃତୀୟର ଲାଭ ହେଲା। ଯେମିତି ଆଜ୍ଞା ରାମଚନ୍ଦ୍ର କହିଲେ ଗୁଣ୍ଡିଚି ମୂଷା ଭାଗ୍ୟବାନ ଏବଂ ସୀତା ଠାକୁରାଣୀ କହିଲେ ଗୁଣ୍ଡିଚି ମୂଷା ଭାଗ୍ୟବାନ, ଲକ୍ଷ୍ମଣ ଲାଲ କହିଲେ ମୀମାଂସା ସରିଲା ମୋର ଭାଇନା ଭାଉଜ, ମୋ ମୀମାଂସା ସରିଲା। ନା କ'ଣ ମୀମାଂସା? ନା ହେ ରଘୁନନ୍ଦନ ରାମ, ଆପଣ ହେଉଛନ୍ତି ରଞ୍ଜା ଏବଂ ଆପଣଙ୍କ ଦେହରେ ସୀତା ଆଶ୍ରୟ ନେଇଛନ୍ତି ଲତା ସ୍ୱରୂପିଣୀ। ଅଥବା ରାମ ଆପଣ ରଞ୍ଜା, ସୀତା ହେଲେ ଲତା। ଯଦି ରଞ୍ଜା ସୁନ୍ଦର ନୁହଁ, ରଞ୍ଜା ଭାଗ୍ୟବାନ ନୁହଁ, ଲତା ଭାଗ୍ୟବାନ ନୁହଁ, ଯିଏ ଭାଗ୍ୟବାନ ସେ ସୁନ୍ଦର। ଅର୍ଥ ଲତା ଯଦି ଭାଗ୍ୟବାନ ନୁହଁ ସୁନ୍ଦର ନୁହଁ, ସେ ରଞ୍ଜା ଯଦି ଭାଗ୍ୟବାନ ସେ ସୁନ୍ଦର ନୁହଁ, ଇଏ ଲତା ଆଉ ରଞ୍ଜା ୟା ତଳେ ଯେଉଁ ଗୁଣ୍ଡିଚି ମୂଷାଟି ଇଏ ଦୁଇ ଜଣଙ୍କୁ ଆଶ୍ରୟ କରିଛି, ସିଏ ଭାଗ୍ୟବାନ ଯଦି ଆପଣ କହିଲେ, ତାହେଲେ ଆପଣ ହେଉଛନ୍ତି ରଞ୍ଜା ହେ ରାମ, ସୀତା ହେଉଛନ୍ତି ଲତା। ହେ ରାମ ସୀତା, ଆପଣଙ୍କର ପାଦ ପଦ୍ମ ତଳକୁ ଗୁଣ୍ଡିଚି ମୂଷା ଭଳିଆ ଏ ଲକ୍ଷ୍ମଣ ଭରସା କରିଛି, ଅଥବା ଲକ୍ଷ୍ମଣ ଲାଲ ମହାରାଜ ହେଉଛନ୍ତି ଭାଗ୍ୟବାନ, ସେ ହିଁ ସୁନ୍ଦର ବୋଲ ଆନନ୍ଦ କନ୍ଦ ଭଗବାନ କି ଧନ୍ୟ ଲଛି ମନ ବଡ଼ ଭାଗି ରାମ ପଦାର ବେଦ ଅନୁରାଗେ ଶ୍ରୀରାମ ଜୟ ଜୟ ରାମ। ଆନନ୍ଦକନ୍ଦ ଭଗବାନ କେ। ତେଣୁ ଯୁଗେ ଯୁଗେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେ ବୈରାଗୀ ପୁରୁଷ ଯେ ତ୍ୟାଗ କରେ, ଯେ ପରୋପକାର କରେ, ନିଜ ସ୍ୱାର୍ଥ ନ ଦେଖି ଅର୍ଥ ନ ଦେଖି ଯେ ନିଜର ସ୍ୱାର୍ଥକୁ ପରାର୍ଥରେ ଲଗେଇ ଦେଇଥାଏ, ସେହି ପରୋପକାରୀ ଲୋକ ସଦାବେଳେ ପୂଜା ପାଉଥାଏ, କୀର୍ତ୍ତିମାନ ହେଇଥାଏ, କୀର୍ତ୍ତିଜସ୍ୟ ସ ଜୀବତୀ, ସେ କେବଳ ବଞ୍ଚିଥାଏ। ଏ ବୈରାଗୀ ପୁରୁଷ ହେଉଛନ୍ତି ଲକ୍ଷ୍ମଣ ଲାଲଜୀ ମହାରାଜ। ଠିଆ ହେଲେ କହିଲେ ଲକ୍ଷ୍ମଣ, ଲକ୍ଷ୍ମଣ ଲାଲଜୀ ଠିଆ ହେଲେ କହିଲେ ଭାଇନା ମୁଁ ମର୍ମ ଜାଣିନାହିଁ। ଲକ୍ଷ୍ମଣ ତୁ ଇହ ମର୍ମ ନ ଜାନା, ମର୍ମ ଜାଣିନାହିଁ, ଇଏ ବେଶୀ ଜାଣିଛି ମର୍ମ। ବୈରାଗୀ ଦୁଇ ଜଣଙ୍କ ଠିଆ ହେଇଛନ୍ତି, କାରଣ ଗଙ୍ଗା କୂଳରେ ଲକ୍ଷ୍ମଣ ଲାଲଜୀ ମହାରାଜ, ଗଙ୍ଗା ଉପରେ କୈବର୍ତ୍ତ ଅଛନ୍ତି ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇ ହେଉଛନ୍ତି ସେ ଲକ୍ଷ୍ମଣ ଲାଲ। ରଘୁପତି କିରତି ବିମଲ ପତାକା ଦଣ୍ଡ ସମାନ ଭୟଉ ଯଶ ରାଖା। ଭଗବାନ ରଘୁନାଥଙ୍କର ଯଶକୁ ଦଣ୍ଡ ପରି ଧାରଣ କରିଛନ୍ତି, ବାନା ସଦୃଶ ଧାରଣ କରିଛନ୍ତି ରଘୁପତି କିରତି ଭଗବାନ ରଘୁନାଥଙ୍କର କୀର୍ତ୍ତି ରୂପକ ପତାକାକୁ ଇଏ ଦଣ୍ଡ ସମାନ କରି ଧାରଣ କରିଛନ୍ତି, ଧାରଣ କରିଛନ୍ତି, ଧାରଣ କରିଛନ୍ତି, ଏ ହେଉଛନ୍ତି ଲକ୍ଷ୍ମଣ ଲାଲଜୀ ମହାରାଜ। ଏତିକି କଥା ଲକ୍ଷ୍ମଣ ଲାଲ ଯେତେବେଳେ ଚାହିଁ ଦେଇଛନ୍ତି ନା, କୈବର୍ତ୍ତ ତ ପୁନର୍ବାର ପ୍ରମାଣ କହୁଛି, ପ୍ରମାଣ କରି କହୁଛି ହେ ଲକ୍ଷ୍ମଣ ଆପଣ ଯେତେ ଚାହିଁଲେ ମୁଁ ଡରିବି ନାହିଁ, ଡରିବି ନାହିଁ, କିନ୍ତୁ ଆପଣଙ୍କୁ ନିବେଦନ କରୁଛି ଯଦି ଆପଣ ପାରନ୍ତି ଅନ୍ୟ କେଉଁ ବାଟେ ପଳାନ୍ତୁ, ଅନ୍ୟ କେଉଁଠି ଯଦି ଡଙ୍ଗା ପଡ଼ିଛି, ନଚେତ୍ ଚାଲି ଚାଲି ଯାଇ ଗଙ୍ଗାରେ ଆପଣ ଆଉ କିଛି ବାଟ ଗଲେ ପାରି ହେଇପାରିବେ, ଯାଇ ଭାଇଙ୍କ ସହିତ ପଳାନ୍ତୁ, ଯଦି ନ ଯିବେ ମୁଁ ଆପଣଙ୍କୁ ଡଙ୍ଗା ପାରି କରିବି, ଏକଥା ଆପଣଙ୍କର ବିଶ୍ୱାସ ଆସୁଛି, ତାହେଲେ ମୁଁ ଯେତେବେଳେ ଇଚ୍ଛା କରିବି ଆପଣଙ୍କୁ ସେତେବେଳେ ନେବି, କାରଣ ମୁଁ ଜାଣିଛି ଆପଣ ପାଉଣା ଦେଇକରି ପାରି ହେବେନି ତିନି ଜଣ ଯାକ। କାରଣ ତା କାରଣ ହେଲା ଏଇଆ ଯେ ତୁମର ମା କୈକେୟୀ ମହାରାଣୀ ମାଗିଲା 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 ଏମିତି ମାଗି ନେଇଛି, କେବଳ ଲୁଗା ବ୍ୟତୀତ ଆଉ ତୁମକୁ କିଛି ଦେଇନି ବୋଲ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ଲାଲଜୀ ମହାରାଜ ତାତି ଗଲେ, କହିଲେ ଚଣ୍ଡାଳ ଜାତିରେ କୈବର୍ତ୍ତ ରାଜା ଘରର ଲୋକମାନଙ୍କୁ କିପରି ଆକ୍ଷେପ କରା କଥାବାର୍ତ୍ତା କରାଯାଏ, ସମ୍ମାନ ଦିଆଯାଏ, ଏତକ ଜାଣିନାହୁଁ, ତୁ କଥା କହିବୁ କହିବୁ ବୋଲି ଯାଇକିରି ମୋ ମା କୈକେୟୀଙ୍କ ପାଖରେ ପହଞ୍ଚିଗଲୁଣୁ। ଆଜ୍ଞା ରାମାୟଣରେ କୈକେୟୀ ମା କିଏ? ରାମଙ୍କର ତିନି ମା କୌଶଲ୍ୟା କୈକେୟୀ ସୁମିତ୍ରା, ବାପାଙ୍କ ନାଁ ହେଲା ଦଶରଥ। ୟା ଅର୍ଥ ଏଇଆ ନା? ୟା ଅର୍ଥ କ'ଣ? ଆଜ୍ଞା ରାମଙ୍କର ତିନୋଟି ମା, ଜଣେ ହେଲେ ଜ୍ଞାନ, ଜଣେ ହେଲେ କର୍ମ, ଜଣେ ହେଲେ ଭକ୍ତି। କୌଶଲ୍ୟା ଜ୍ଞାନ ରୂପାଶ୍ଚ କର୍ମକାଣ୍ଡଶ୍ଚ କୈକେୟୀ ଉପାସନା ତୁ ସୁମିତ୍ରା ବେଦ ଦଶରଥ ବିଧି। ବେଦଜ୍ଞ ପୁରୁଷ ହେଲେ ଦଶରଥ, କୌଶଲ୍ୟ ହେଲା ଜ୍ଞାନ ସ୍ୱରୂପିଣୀ, ଜ୍ଞାନ ପାଖରୁ ବ୍ରହ୍ମ ବାହାରିଲେ ରାମ, କୈକେୟୀ ହେଲେ କର୍ମ ସ୍ୱରୂପିଣୀ। ରାମଙ୍କୁ କହିଲେ ରାମ ତୁ ଆସିଛୁ ଜନ୍ମ ହେଇକିରି ତୁଳିତଳ୍ପ ଶଯ୍ୟାରେ ବସି ଛାଳିଅନ୍ନ ଖାଇବା ପାଇଁ ନୁହଁ, ତୋର ଜନ୍ମ ହେଉଛି ଏ ଭଗବାନ, ମୋ ନିରାକାରରୁ ନରାକାର ହେଇଥାଉ ଦୁଇ ଜଣଙ୍କ ପାଇଁ, ଦୁଷ୍ଟ ପାଇଁ ହେଇଥାଉ ନହେଲେ ଶିଷ୍ଟ ପାଇଁ ହେଇଥାଉ, ସାଧୁମାନଙ୍କୁ ରକ୍ଷା କରୁ ଦୁଷ୍ଟମାନଙ୍କୁ ମାରୁ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ଜଙ୍ଗଲକୁ ଯିବା ଦରକାର, ୟା ଭିତରେ ରହିକିରି କ'ଣ ହେବ? ତେଣୁ କୈକେୟୀ ଭଗବାନଙ୍କୁ ଯୋଜନାବଦ୍ଧ ଭାବରେ ଜଙ୍ଗଲକୁ ଛାଡ଼ିଦେଲେ, କାରଣ ଭଗବାନ ରାମଙ୍କର ଜନ୍ମଭୂମି ସେନା ଅଯୋଧ୍ୟା, କିନ୍ତୁ କର୍ମ
ଜନ୍ମଭୂମି ହେଉଛି ବନ, ଅଯୋଧ୍ୟା ଛାଡ଼ି ଜଙ୍ଗଲକୁ ଗଲେ ରାବଣକୁ ମାରିବେ, ତେଣୁ କର୍ମ ଦେଲେ ରାମଚନ୍ଦ୍ରଙ୍କୁ ସେ କର୍ମସ୍ୱରୂପିଣୀ ହେଲେ କହି କେହି ଉପାସନା ତୁ ସୁମିତ୍ରା, ସୁମିତ୍ରା ହେଲେ ଉପାସନାର୍ଥ ଭକ୍ତି, ଭକ୍ତିର ଅନ୍ୟ ନାମ ହେଲା ସମର୍ପଣ। ଦୁଇଟି ପୁଅ ଜନ୍ମ ହେଲେ ଲକ୍ଷ୍ମଣ ଶତ୍ରୁଘ୍ନ ସେ ସମର୍ପଣ କରିଦେଲେ ରାମ ଆଉ ଭରତଙ୍କୁ, ବୋଲା ଆନନ୍ଦ କନ୍ଦ ଭଗବାନ କି। ତେଣୁ କହିଲେ ତମ ମା କହି କେହି କିଛି ଦେଇନାହାନ୍ତି, ତେଣୁ ତମକୁ ମୋତେ ମାଗିଲେ ମୋତେ ତୁମେ ଦେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, ତମେ ଯେହେତୁ ଡଙ୍ଗାରେ ପାରି ହେବା ପାଇଁ ବସିଛ ନା, ମୁଁ ତମ ପାଦ ତ ଧୋଇଦେବି, ପାଦ ଧୋଇ ଡଙ୍ଗାରେ ବସେଇବି, ପାଦ ନ ଧୋଇଲେ ଡଙ୍ଗାରେ ବସେଇବି ନାହିଁ। ଡଙ୍ଗାରେ ବସେଇଲା ପୂର୍ବରୁ ପାଉଣା ତମଠୁ ନେବିନି, କାହିଁ ନେବିନି ଜାଣିଛ ନା, ତମ ଭାଇ ବନଚାରୀ ବେଶରେ ଆସିଛନ୍ତି, ଯେଉଁମାନେ ସାଧୁ ଯେଉଁମାନେ ସନ୍ଥ, ତା ତ ମିଲେ ପୁନି ମା ତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ ସୁନ୍ଦର ଆଉର ସବ କହି ମିଲେ, ଲେକିନ ସନ୍ଥ ସମାଗମ ଦୁର୍ଲଭ ଭାଇ। ତେଣୁ ବାପା ପାଇବେ, ମା ପାଇବେ, ଭାଇ ପାଇବେ, ବନ୍ଧୁ ପାଇବେ, ସକଳ ସକଳ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଗାମ୍ଭୀର୍ଯ୍ୟ ସୌର୍ଯ୍ୟ ବୀର୍ଯ୍ୟ ଔଦାର୍ଯ୍ୟ ସବୁ ପାଇବେ, କିନ୍ତୁ ସାଧୁ ଦର୍ଶନ ପାଇବେ ନାହିଁ। ତେଣୁ ତମ ଭାଇ ସାଧୁ ରୂପରେ ଆସିଛନ୍ତି, ମୁଁ ଡଙ୍ଗାରେ ପାରି କଲାବେଳେ ମୁଣ୍ଡିଆ ମାରେ ଡଙ୍ଗାକୁ, ମୋ ଜୀବନ ଆଉ ଜୀବିକା ହେଉଛି ଡଙ୍ଗା, ମୁଣ୍ଡିଆ ମାରିଲା ବେଳେ ମୁଁ କ'ଣ ପ୍ରାର୍ଥନା କରେ ସୂର୍ଯ୍ୟଙ୍କୁ ଦେଖି ଜାଣିଛ ଲକ୍ଷ୍ମଣ, ମୁଁ କହେ ଯଦି ସାଧୁମାନେ ବସିବେ ନା ତାହେଲେ ମୁଁ ପଇସା ନେବି ନାହିଁ। ତମ ଭାଇ ସାଧୁ ହେଇଛନ୍ତି, ସେ ଯାଚିଲେ ମଧ୍ୟ ମୁଁ ପଇସା ନେବି ନାହିଁ, ବୋଲ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ଲାଲଙ୍କ ପାଖରେ ସୀତା ତାଳି ମାରିଦେଲେ, କହିଲେ ଲକ୍ଷ୍ମଣ ଦେଖ ତୁମେ ଯାହା ପରେ ରାଗୁଛ, ରାମଙ୍କୁ ଚିହ୍ନିଛି ସେ କିପରି ଦେଖ, କହୁଛନ୍ତି ଯଦି ଭାଇ ଯାଚିବେ ଦେବି ନାହିଁ, କାରଣ ଇଏ ଉଦାସୀନ ବ୍ରତ ନେଇ ଆସିଛନ୍ତି, ଉଦାସୀନ ବଦାସୀନ ବୈରାଗୀ ଲୋକ ଯିଏ, ମୁଁ ତାଙ୍କଠାରୁ ନେବି ନାହିଁ ନେବି ନାହିଁ, ଯଦି ନ ନେବି ଏତେ ଝିଙ୍ଗାର୍ସ କାହିଁକି। ତମେ ଦୁଇ ଭାଇ ଯାକ, ଜଣେ ଅତି ଉଦାର ଶାନ୍ତ ଉଦାର ଚକ୍ର ଚୂଡ଼ାମଣି, ଆଉ ଜଣେ ଅନୁଦାର ତୀବ୍ର ଉଗ୍ର, ଏଭଳି ହେବା ସ୍ୱଭାବ ନୁହଁ, ସ୍ୱଭାବ ନୁହଁ। କହିବର ତ ଲକ୍ଷ୍ମଣଙ୍କୁ ଆହୁରି କହିଲେ, ତମେ ଯେହେତୁ ତମ ମା ତମକୁ କିଛି ଦେଇନାହାନ୍ତି, ତମକୁ ଡଙ୍ଗାରେ ବସେଇବା ପୂର୍ବରୁ ମୋ ଇଚ୍ଛାରେ ମୁଁ ତମକୁ ବସେଇ, ବୋଲ ଆନନ୍ଦ କନ୍ଦ ଭଗବାନ କି। ରଘୁନାଥ ଭଗବାନଙ୍କ ହୃଦୟରୁ ଆଜ୍ଞା ଆଖିରୁ ଲୁହ ବାହାରି ପଡ଼ିଲା, ହୃଦୟ ଚମତ୍କୃତ ହେଇଗଲା, ଶରୀର ରୋମାଞ୍ଚିତ ହେଇଗଲା, ବେପତୁ ଶରୀର ରୋମାଞ୍ଚିତ ହେଇଗଲା, ଭଗବାନ ବାକ୍ ସ୍ଫୁରିଲା ନାହିଁ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ ତୁ ଜାଣିଛୁ ଇଏ ତୋ ଚେଲା, ଏ କୈବର୍ତ୍ତ ତୋ ଚେଲା, ଏ କୈବର୍ତ୍ତ ତୋ ଚେଲା, ତୁ ଭାବେ ନା ଯେ ସେ ଆଉ କିଏ, ଇଏ ଆଉ କିଏ। କୈବର୍ତ୍ତ କହୁଛି, ରଘୁନାଥ ଯାହା କହୁଛନ୍ତି ମୁଁ ବୁଝିପାରୁଛି, ଦୂରରେ ଥାଇ ଶୁଣୁଛି। କହିଲା, ମୋର କାନ ଏତେ ନରମ ନୁହଁ, ଏତେ କଠିନ ନୁହଁ, ମୁଁ ଶୁଣିପାରୁଛି ଶୁଣିପାରୁଛି। ହେ ଲକ୍ଷ୍ମଣ, ତମେ ହେଉଛ ମୁଁ ତୁମର ଚେଲା, କେଉଁଦିନ ଚେଲା ଜାଣିଛ ନା, ଗତ ରାତିରେ ଆପଣ ଯେତେବେଳେ ରାତିରେ ଜଗିଥିଲେ, ରଘୁନାଥ ସରକାର ମା ଲକ୍ଷ୍ମୀ ସ୍ୱରୂପା କୃପାମୟୀ ଜଗଜ୍ଜନିନୀ ପରାମ୍ବା ଗୋବିନ୍ଦାଙ୍ଗ ବିହାରିଣୀ ଆଦ୍ୟାଶକ୍ତି ପରାୟଣୀ ମା ଭଗବତୀ ସ୍ୱୟଂ ସୀତା ଠାକୁରାଣୀ ଏବଂ ରାମ ପଲ୍ଲବ ପତ୍ରକୁ ବିଚି ଦେଇ ତାରି ଉପରେ ଶୋଇଥିଲେ ନା, ଗୁହକ ଜଗିଥିଲେ, ଆପଣ ସେଠି ଥିଲେ ରାତିରେ, ଆପଣ ଭଗବାନ ରାମ ସୀତା ଶୋଇଲେ ଆପଣ ରାତିରେ ଜଗିଥାନ୍ତି ନା, ଉଜାଗର ହେଇ କଥାବାର୍ତ୍ତା ହେଉଥିଲେ ଆପଣ, କାରଣ ପ୍ରଭୁ ଶୋଇଛନ୍ତି, ଗୁହକ ସହିତ ଆପଣ ସତ୍ସଙ୍ଗ କରୁଥିଲେ, ସତ୍ସଙ୍ଗ ଯେତେବେଳେ କରୁଥିଲେ ନା, ମୋ ସ୍ତ୍ରୀ ମୋତେ କହିଲା, ଘରେ ଶୋଇଛ କ'ଣ, ସଦାବେଳେ ଶୋଇ ଶୋଇ କରି ତ ଜୀବନ ଗଲା, ଆଉ ପାଇଲେ କେତେବେଳେ, ମୁଁ ଶୁଣୁଛି ପରମ ବ୍ରହ୍ମ ଆସି ପଦାର୍ପଣ କରିଛନ୍ତି ଶୃଙ୍ଗବରପୁରରେ, ଗୁହକ ଆସି ଯାଇଛନ୍ତି, ତମେ ଯାଉନ, ମୁଁ ସେ ତୁମେ ଯେତେବେଳେ କଥା ହେଉଥିଲ ସେ ପର୍ଣ୍ଣକୁଟୀର ଭିତରେ ମୁଁ ଦୂରେଇକିରି ରହିଲି, ଦୂରେଇକିରି ଶୁଣୁଛି ତମ କଥା। ଲକ୍ଷ୍ମଣ କହୁଛନ୍ତି, ହେ ଗୁହକ ଇଏ କିଏ ଜାଣିଛୁ, ଇଏ ସ୍ୱୟଂ ପରମ ବ୍ରହ୍ମ, ଯଶ୍ୟାନ୍ତଂ ନାଦି ମଧ୍ୟମ ନହିଁ କର ଚରଣମ ନାମ ଗୋତ୍ରମ ନସୂତ୍ରମ ନଜାତି ନୈବ ବର୍ଣ୍ଣମ ନଭବତି ପୁରୁଷ ନବାପୁଂସ ନଚ ସ୍ତ୍ରୀ, ଯାହାର ସ୍ତ୍ରୀ ନାହିଁ, ଯାହାର ପୁରୁଷ ନୁହଁ, ଯେ ସ୍ତ୍ରୀ ନୁହଁ, ଯେ ଆକାର ନାହିଁ, ଯେ ବିକାର ନାହିଁ, ଯେ ସବିକଳ୍ପ, ଯେ ନିର୍ବିକଳ୍ପ, ଯେ ନିରାଧାର, ଯେ ଆଧାର, ଯେ ଏଇଠି ଥାଏ, ଯେ ଏଇଠି ନଥାଏ, ସେ ପରମ ବ୍ରହ୍ମ ଭଗବାନ, ଇଏ ହେଉଛନ୍ତି ରାମ। ସେଇ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ରାମାୟଣରେ, ସୁନ୍ଦର ଗୀତା ଆଜ୍ଞା ଅଛି ଦୁଇଟି, ରାମ ଗୀତା ଲକ୍ଷ୍ମଣ ଗୀତା, ଏ ହେଉଛି ଲକ୍ଷ୍ମଣ ଗୀତା, ଲକ୍ଷ୍ମଣ ବୁଝାଉଛନ୍ତି ଅପୂର୍ବ ଗୀତ ମାଧ୍ୟମରେ ସୁନ୍ଦର ଭାବରେ, ମାନେ ଗୁହକ ରାଜକୁ ଉପଦେଶ ଦେଉଛନ୍ତି ରାମ ବ୍ରହ୍ମ, ତାଙ୍କ ଚରଣାରବିନ୍ଦକୁ ତୁ ଚିହ୍ନି ଚିହ୍ନି। ରାମ ବ୍ରହ୍ମ ପରମାରଥ ରୂପା ଅବିଗତ ଅଲଖ ନାଦି ଅନୁପା, ଜୟ ହୋ ସକଲ ବିକାର ରହିତ ଗତ ଭେଦା, କହିବି ତନେ ତିନି ରୋ କହି ବେଦା, ଶ୍ରୀରାମ ଜୟ ରାମ ଜୟ ଜୟ ହୋ ଜୟ ବୋଲା ଆନନ୍ଦ କନ୍ଦ ଭଗବାନ କି। ସେ ନିର୍ଗୁଣ ସେ ସଗୁଣ
अनंत अव्यक्त अनिर्वचनीय अनेक कथा जिते कहले ना शुणी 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 कैवर तो कहला लक्षण तुम्हें जिते बतौले ना मुझुजाक शुणी मो स्त्री की कहली कहला अरे आलुओ पलै आसी अंधकार पलै जीव समुद्र पलै आसी मुझे दर्शन करी काली दर्शन करी सबूक मुझी तुमरी गीता अन्न कहला बेले मुझी ये हूँ परम ब्रह्म भगवान तेणु तहे रघुनाथ हे लक्षण मु रघुनाथ को प्रणाम करी डंगे बसे मो डा आज पूज्य हम तेणु कम कथा ये तेणु आपड़ कहले मुझ शुणी ना मो शुभ बेला शुभ लग्न महेन्द्र मुहूर्त अमृत लग्न देखी मुझ डे बसेवि डे बसेवि डे बसेवि निराकार निरंजन निर्विकार प्रभु विश्ववंदन रघुनाथ हे सर्वगुण से संपन्न रघुनाथ हे सर्वगुण तुम्भेटी आदि अनादि तुम्भे गड़ी चे ग विष्णु वेधे रघुनाथ हे शून्य खेल निरवधि रघुनाथ हे शून्य खेल निरवधि रघुनाथ हे अज अमर व्यक्त अनादेय भय नित्य शाश्वत रघुनाथ हे अव्यक्त अप्रकट रघुनाथ हे अव्यक्त अप्रकट रघुनाथ हे अव्यक्त अप्रकट रघुनाथ हे बोलानंद कंद भगवान की सच्चिदानंद भगवान की बोले रघुनाथ सरकार की कैवर्त कहले कहले शेषे कहले कैकेयी राण पकईकि कहूँ कैकेयी तुमको देना कैकेयी ना कहले लक्ष्मण ठिया क्रोध से जो जर्जरित हेले पुनर्वार कैवर्त कहले हे राम हे लक्ष्मण तुम बापा दशरथ राण पकईकि कहूँ जदि अधर्य हे अथय करिए मत मुण तो पाउना नेबी ना कि किंतु पाद धोई न देले आपनकु डंगारे बसेबिनि बोला आनंद कंद भगवान की जेते शुणिले ना लक्षण जहाँ ठिया हेतले पछरे आग को पलि आसिले कले भाईना ये चंडाल आम बापा दश माँ को कथा कहू कहू बापा दशरथ पर्यंत पलि गले राजा ना तुंडेर धरले याकु द्विधा मध्य आसुनी या भितर द्वंद्व उपजुनी ये टिके भ्रुक्षेप करूना भय भी मध्य करूना याकु उपयुक्त दंड दवा दरकार राजा पे राजपुत्र आम दंड दवा विधि आमर अच्छी पलै आसिले जेतले धनुरे गुण चढ़िया को जाते ना कैवर्त थिला थिला हसीदेला आगु को पलै आसिला लक्ष्मण जेतिक रागि जाउचंती कैवर्त सेतिक शांत हो जाउचंती राम आउ सीता दर्शक पर ठिया ही अछंती कारण देखुचंती राम आउ सीता ये दुई जनक भितर दुई भक्त भितर प्राप्ति पाई भगवत भगवत प्राप्ति पाई सेवा पाई किपर बाड़िया पिटा चली उभय चाहते आज्ञा लक्षण ये किए जानते ना लक्षण एत त्याग कर रघुनाथ रामचंद्र भगवान दुईट जन्म नहीं सुझापी जिते रघुनाथ सरकार चाहते चाहते लक्षण महाप्रास्थानिक पर्व आरंभ है रामचंद्र राजा राज्याभिषेक बसी राजगादी और गदी में बसी लक्षण आगुआ छाड़ी पलै गले उत्तराखंडर शेष कथा कहूँ मुझे पलै गले ना लक्षण लाल पलै जाऊँगी भगवान लक्षण को प्रास्थानिक पर्व आरंभ है से बेले सुंदर भाव में रामचंद्र कहे लक्षण रे तू तो जीवन सारा मोरी कष्ट करी मोरी सेवा करी मो आगरू पलै गलु मु तोर किसी सेवा करी पालिनी तो कथा किसी बुझिलेनी तू आगुआ पलै जाऊ रामचंद्र विचलित होगले विगलित होगले हृदय भितर अथय ही पड़ला कांदि पकेले प्रभु जिते उद्वेलित तो हृदय भगवान कांदि कांदि लक्षण को धरिया को जाते ना लक्षण कहे भाईना भूली जाऊँगी आपण ब्रह्म बोली आपण स्वयं नारायण बोली भूली जाऊँगी प्रभु आपण आग जीवे आग आपण पछरे जीवे मुझ आगुआ जीवी ना कहीं तू आग जीव लक्षण ना भाईना
ଆପଣଙ୍କର ମୁଁ ବେଡ଼ସିଟ୍ ଆଗୁଆ ବେଡ଼ସିଟ୍ ପଡ଼ିଲେ ତାପରେ ଲୋକ ଶୋଇଥାଏ। ମୁଁ ଯଦି ଆଗୁଆ ନ ଯିବି ସଂସାର ନ ଛାଡ଼ିବି ଆପଣ ଯେତେବେଳେ ପ୍ରଳୟ ହେବ ମୋ ଉପରେ ଆପଣ ଶାନ୍ତାକାରଙ୍କୁ ଭୁଜଗ ଶୟନ ହେଇ ଶୋଇବେ କିପରି? ତେଣୁ ମୁଁ ଆଗୁଆ ଗଲେ ସିନା ବେଡ଼ସିଟ୍ ପଡ଼ିଲେ ଆପଣ ଶୋଇବେ। ଭାଇନା, ଆପଣଙ୍କର ମୁଁ ସାନ ଭାଇ ନୁହଁ, ଆପଣ ମୋର ବଡ଼ ଭାଇ ନୁହନ୍ତି, ଆପଣ ହେଉଛନ୍ତି ମୋ ପ୍ରଭୁ, ମୁଁ ହେଉଛି ଆପଣଙ୍କର ସେବକ। ଭଗବାନ କଲେ ଲକ୍ଷ୍ମଣରେ ଏ ଜନ୍ମରେ ସାନ ଭାଇ ହେଇ ମୋର ଯେଉଁ ସେବା କଲୁ ଏହି ସେବାର ପ୍ରତିଦାନ ଦେବା ପାଇଁ ମୁଁ ଦୁଇ ଜନ୍ମରେ ତୋର ବଡ଼, ମୁଁ ତୋର ସାନ ଭାଇ ହେବି, ସାନ ଭାଇ ହେବି, ତୁ ମୋର ବଡ଼ ଭାଇ ହେବୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏହି ଲକ୍ଷ୍ମଣ ଲାଲଜୀ ହେଲେ ବଳଭଦ୍ର ଭଗବାନ। ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ ରୋହିଣୀ ନନ୍ଦନ ବଳରାମ। ଏବଂ ଭଗବାନ ରାମ ହେଲେ କୃଷ୍ଣ ଦ୍ୱାପର ଯୁଗରେ କଳିଯୁଗରେ, ଭଗବାନ ରାମ ହେଲେ ସ୍ୱୟଂ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କୋଟି କୈବଲ୍ୟ ନାଥ ଜଗନ୍ନାଥ ମହାପ୍ରଭୁ। ଏବଂ ଏହି ଲକ୍ଷ୍ମଣ ବଳଭଦ୍ର ହେଲେ ସାନ ଭାଇ ହେଇ ଭଗବାନ ବଳଭଦ୍ର ରୂପରେ ଲକ୍ଷ୍ମଣଙ୍କର ସେବାର ପ୍ରତିଦାନ ଦେଉଛନ୍ତି ଏ ଯୁଗରେ ବୋଲ ଆନନ୍ଦ କନ୍ଦ ଭଗବାନ କି। ଏହି ଲକ୍ଷ୍ମଣ ଯେତେବେଳେ ଠିଆ ହେଲେ, ବାଣ ଧରିକିରି ଠିଆ ହେଲେ, କୈବର୍ତ୍ତ କହୁଛି କି କଥା, ଦଶରଥ ରାଜାଙ୍କର ଦୁଇଟା ପୁଅ, ଗୋଟେ କେଡ଼େ ଶାନ୍ତ କେଡ଼େ ଉଦାର, କାନ୍ତ କୋମଳ ଅତି ଉଦାର ନିର୍ମଳ ପବିତ୍ର ସ୍ୱଚ୍ଛଳ ଅପୂର୍ବ ପବିତ୍ରବାନ ହୃଦୟ, ଆଉ ଗୋଟେ କ୍ରୋଧି ଜର୍ଜରିତ ପ୍ରାଣ, ଛି ଛି ଛି, ଏଗୁଡ଼ାକ ଶୋଭା ପାଉନି। ହେ ରାମ, ତମେ କ'ଣ ଏ ଭାଇଙ୍କି ତମର ବାପା ଗୋଟେ ଆଣିଥିଲେ ନା କ'ଣ? ଲକ୍ଷ୍ମଣ ଆହୁରି ରାଗିଗଲେ, କହିଲେ ଭାଇନା ଆଉ ବରଦାସ୍ତ କରିହେବ ନାହିଁ। ପୁନର୍ବାର କୈବର୍ତ୍ତ କହିଲା, ଆପଣ ପ୍ରଭୁ ଜାଣିନାହାନ୍ତି, ଆପଣ ଯଦି କାଳିଆ ହେଲେ ଆପଣଙ୍କର ଭାଇଟା କେମିତି ଗୋରା ହେଲା? ମୋର ମନେ ହେଉଛି ଅନ୍ୟ କେଉଁଠୁ ଆସି। ଲକ୍ଷ୍ମଣ ଆହୁରି ଜର୍ଜରିତ ହେଇଗଲେ। ଯେତେବେଳେ ଲକ୍ଷ୍ମଣ ଜର୍ଜରିତ ହେଲେ ନା, ଧନୁରେ ଗୁଣ ଚଢ଼ିବାକୁ ଯାଆନ୍ତି ନା, କୈବର୍ତ୍ତ ଡଙ୍ଗାରୁ ଡେଇଁ ପଡ଼ି ଡଙ୍ଗା ନେଇ ଆସି ପାଖରେ ଠିଆ ହେଇଗଲା, ଛାତି ଲଗେଇ ଦେଇ ପଳେଇ ଆସୁଛି, ଡଙ୍ଗାରୁ ପଳେଇ ଆସି କହିଲା, ତମେ କାହିଁ ତୀର ମାରିବ, ଏତେ ଦୂରରେ ମୋ ଦେହରେ ତୀର ବାଜିବ, ମୁଁ ପଳେଇ ଯାଉଛି ଡଙ୍ଗାରୁ ଓହ୍ଲେଇ ପଡ଼ି, ହେ ଲକ୍ଷ୍ମଣ ମୋ ଦେହରେ ତୀର ଲଗେଇ ଦିଅ, ତୀର ଲଗେଇ ଦିଅ। ଲକ୍ଷ୍ମଣ ଯେତେବେଳେ ତୀର ମାରିବା ପାଇଁ ଯାଉଛନ୍ତି ନା, କୈବର୍ତ୍ତ ସାମ୍ନାରେ ଠିଆ ହେଇଯାଇଛନ୍ତି, କୈବର୍ତ୍ତ ଠିଆ ହେଇଯାଇଛନ୍ତି ସାମ୍ନାରେ, ରାମଚନ୍ଦ୍ର ଧରି ପକେଇଲେ, କହିଲେ ଲକ୍ଷ୍ମଣ ଶୁଣ ସେ କ'ଣ କହୁଛି। କୈବର୍ତ୍ତ କହିଲା, ପ୍ରଭୁ ଆପଣ କାହିଁ ବନ୍ଦ କରୁଛନ୍ତି, ଇଏ କିଏ ମୁଁ କିଏ, ଆପଣ ଉଭୟଙ୍କୁ ଜାଣିଛନ୍ତି ପ୍ରଭୁ, ଆପଣ ଜାଣିନାହାନ୍ତି, ଲକ୍ଷ୍ମଣ ସିନା ଜାଣିନାହାନ୍ତି ସେ ଯିବ, କିନ୍ତୁ ଆପଣ କ'ଣ ଜାଣିନାହାନ୍ତି। ଲକ୍ଷ୍ମଣ ତୁମେ ଯଦି ଏଇ ଜାଗାରେ ତମ ଭାଇଙ୍କ ପାଖରେ ମୋତେ ମାରିଦେବ, ଲାଭ ମୋର ହେବ, କ୍ଷତି ତମର ହେବ, ଅନ୍ୟ ଲୋକ ପାଖରେ, ପୁରଜନଙ୍କ ପାଖରେ, ରାମଙ୍କ ଭାଇ ହିସାବରେ, ନିଜ ସ୍ତ୍ରୀ ପାଖରେ, କାହା ପାଖରେ ତୁମେ ନିଜର ଅପୂର୍ବ ସ୍ମିତାହାସ୍ୟ ମୁଖମଣ୍ଡଳ ଅପୂର୍ବ ବଦନ ଦେଖେଇ ପାରିବେ ନାହିଁ। ଲକ୍ଷ୍ମଣ କହିଲେ, କାହିଁ ଦେଖେଇ ପାରିବେ ନାହିଁ, ନା ଶୁଣ କାରଣ। କୈବର୍ତ୍ତ କେଡ଼େ ସୁନ୍ଦର ପ୍ରମାଣ ଦେଲା, କହିଲା, ଶୁଣ ଲକ୍ଷ୍ମଣ, ଇଏ ହେଲେ ରଘୁନନ୍ଦନ ରାମ, ଇଏ ହେଲେ ସୀତା, ରାମ ରାମ ନୁହନ୍ତି, ସୀତା ସୀତା ନୁହନ୍ତି, ରାମ ହେଲେ ନାରାୟଣ, ସୀତା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ଏବଂ ନାରାୟଣ ଇଏ ଦୁଇ ଜଣଙ୍କ ଠିଆ ହେଇଛନ୍ତି, ତମେ ଯଦି ମୋତେ ମାରିବ ମୁଁ ମରିବି ସତ, ଲକ୍ଷ୍ମଣ ମାରିଲେ କିଏ ବଞ୍ଚିବ, ମୁଁ ମରିବି ସତ, କିନ୍ତୁ ମଲାବେଳେ ମୁଁ ଲକ୍ଷ୍ମୀ ନାରାୟଣ ଉଭୟଙ୍କୁ ଦର୍ଶନ କରି ମରିବି। ହେ ଲକ୍ଷ୍ମଣ, ଯିଏ ଲକ୍ଷ୍ମୀ ନାରାୟଣଙ୍କୁ ମଲାବେଳେ ଦର୍ଶନ କରି ମରେ ସେ ବୈକୁଣ୍ଠ ଗତି ପାଇବ ନା ନର୍କ ଗତି ପାଇବ? ଲକ୍ଷ୍ମଣଙ୍କୁ ରାମ କହିଲେ, କୁହ। ଲକ୍ଷ୍ମଣ କହିଲେ, ବୈକୁଣ୍ଠ ଗତି ପାଇବ ନା ଅର୍ଥ, ଯଦି ତମେ ମୋତେ ମାରିବ ମୁଁ ବୈକୁଣ୍ଠ ଗତି ପାଇବି ଏବଂ ଜଗତ ସାରା ତମରି ନାଁରେ ନିନ୍ଦାର ବେଲୁନ ଉଡ଼ିବ। ହେ ଲକ୍ଷ୍ମଣ, ତମକୁ ଧିକାର, ତମକୁ ଧିକାର, କାହିଁକି ବିନା କାରଣରେ ନିରୀହ କୈବର୍ତ୍ତକୁ ରାମରାଜ୍ୟର ପ୍ରଜାକୁ ତମେ ମାରିଦେଲ, ନିନ୍ଦା ପାଇବନି। ଲକ୍ଷ୍ମଣ ଯାହା ଉଠାଉଥିଲେ ବାଣ ଟିକେ କମେଇକିରି ରଖିଲେ, ଧରିଛନ୍ତି। କହିଲେ ଦ୍ୱିତୀୟ କାରଣ କ'ଣ? ନା ଲକ୍ଷ୍ମଣ, ତମେ ଜାଣିନାହଁ, ତ ମୋତେ ଯଦି ମାରିବ ନା କେଡ଼େ ଆନନ୍ଦ, ମୋ ସ୍ତ୍ରୀ ନାହିଁ, ମୋ ପରିବାର କେହି ନାହିଁ, ଭଗବାନଙ୍କ ପାଖରେ କିଛି ଦରକାର ନାହିଁ, ନା ସୋଦାର ନ ଜନକ ଜନନୀ ନ ଜାୟା ନୈବାତ୍ମଜ ନ ଚକୁଳଂ ବିପୁଳଂ ବଳମ୍ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକ ମେ ତସ୍ମାତ୍ମେବ ଶରଣ ମମ ଦୀନ ବନ୍ଧୁ। ହେ ପ୍ରଭୁ, ମୁଁ ଦୀନହୀନ ଦରିଦ୍ର, ଆପଣ ମୋର ବନ୍ଧୁ ଦୀନବନ୍ଧୁ। ହେ ରାମଜୀ ଲାଲ ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ, ଯଦି ତମ ଭାଇ ମୋତେ ମାରିବେ ନା ମୁଁ ପଡ଼ିଯିବି ଗଙ୍ଗାରେ, ଲୋକ ମଲାବେଳେ ତା ତୁଣ୍ଡରେ କ'ଣ ଦିଆଯାଏ, ଗଙ୍ଗା ଜଳ, ମୁଁ ମରି ପଡ଼ିବି, ମୋ ସ୍ତ୍ରୀ ନଥିବେ, କେହି ନଥିବେ, ଆପେ ଆପେ ଗଙ୍ଗା ପାଣି ଲହଡ଼ି ଆସି ମୋ ପାଟିରେ ପଡ଼ିବ, ଏ ଭାଗ୍ୟ କାହାର ଅଛି, ମୋତେ ତୁରନ୍ତ ମାର, କାରଣ ମରା ମଲାବେଳେ ଗଙ୍ଗା ଜଳ ଯିଏ ପିଇକିରି ମରିଥିବ ସେ ବୈକୁଣ୍ଠ ପ୍ରାପ୍ତି ହେବ ବୋଲ ଆନନ୍ଦ ଭଗବାନ କି। ତେଣୁ ଦ୍ୱିତୀୟ କାରଣ ହେଲା ଏଇଆ, ଲକ୍ଷ୍ମଣଲାଲ ଯେଉଁ ଧନୁ ଧରିଥିଲେ ଗୁଣ ଚଢ଼ିକି ତଳୁ କରିଥିଲେ, ତୀରଟି କାଢ଼ିଲେ ଏମିତି ଆଉ ପଛାଡ଼ିକି ନେଉନାହାନ୍ତି, ଧରିଲେ ସେମିତି। କହିଲେ ତୃତୀୟ କାରଣ କ'ଣ? କହିଲେ ଶୁଣ, ଯଦି ତମେ ମୋତେ ଲକ୍ଷ୍ମଣ ଲାଲଜୀ ମାରିବ, କି ଆନନ୍ଦର କଥା କି ଆହ୍ଲାଦର କଥା, ପଚାରିଲେ ଲକ୍ଷ୍ମଣ କେମିତି, ନା ଧର ମୋତେ ମାରିଦେଲେ ଆପଣ, ଯଦି ମାରିଦେଲେ ମୁଁ ତ ମରି ପଡ଼ିବି, ମରିକିରି ଏଠି ପଡ଼ିବି, ଯେତେବେଳେ ଆପଣ କ'ଣ ଛାଡ଼ି ପଳେଇବେ, ଧର ବାଣ ପଳେଇ ଆସିଲା ଆପଣଙ୍କର ତୁଣିରରୁ, ମୋତେ ଆପଣ ମାରିଦେଲେ ଧନୁର୍ବାଣରେ, ମୋତେ ଆପଣ ବଦ୍ଧ କରିଦେଲେ, ମୁଁ ପଡ଼ିଲି ଏଇଠି ଗଙ୍ଗା ଜଳ ପଡ଼ୁଥିବ, ମୁଁ ଭାସୁଥିବି ଏମିତି, ମୋ ସ୍ତ୍ରୀ ପାଖରେ ଯାଇ ଖବର ପହଞ୍ଚିଯିବ। ହେ ବିନା କାରଣରେ ସେ ରାମ ଲକ୍ଷ୍ମଣ ବନଚାରୀ ତୋର ସ୍ୱାମୀକି ମାରି
ମାରିଦେଲେ ମୋ ସ୍ତ୍ରୀ ଆସିବ। ନାରୀ ଅବଳା ଦୁର୍ବଳା, ସ୍ୱାମୀ ବିନା ତାର ଜୀବନରେ କେହି ନୁହଁ। ଯଦି ସେ ପଳେଇ ଆସିବ ତା ଆଗରେ ଯଦି ମୁଁ ମରି ପଡ଼ିଥିବି ସେ ସାଙ୍ଗେ ସାଙ୍ଗେ କ'ଣ କରିବ ଜାଣିଛନ୍ତି ନା? ରାମ ତମ ଭାଇନାଙ୍କ ଗୋଡ଼ ଧରି ପକାଇବ, ଧରିକିରି କହିବ ତମେ ପରା ଅତି କାନ୍ତ କୋମଳ କମନୀୟ, ହେ ରାମ ତମେ ପରା ଜଗତକୁ ଉଦ୍ଧାର କର, ମଲା ପରେ ପରା ତମ ନାଁ ନିଅନ୍ତି ରାମ ନାମ ସତ୍ୟ ହେ ଲୋକ ଜୀବର ଉଦ୍ଧାର କର, ବଞ୍ଚି ଥାଉ ଥାଉ ମୋ ସ୍ୱାମୀକି ତମ ଭାଇ ମାରିଦେଲା, ତୁମେ ବସିଛ, ହେ ରାମ ମୋ ପୁଅ ମୋ ସ୍ୱାମୀକି ବଞ୍ଚାଅ। ତମ ଭାଇ ତ ବଞ୍ଚେଇ ପାରିବେନି, କିନ୍ତୁ ମୋ ସ୍ତ୍ରୀ ଭାରି ଚତୁରା, ଭାରି ଚତୁରୀ, ସେ ସୁନ୍ଦର ଭାବରେ ଦଲିଲ କରିବ, ହେ ରାମ ଯଦି ତମେ ତମ ଭାଇ ମୋତେ ମାରିବ ନା, ମୋ ସ୍ତ୍ରୀ କହିବ ତମ ଭାଇ ମୋତେ ଯେହେତୁ ମୋ ସ୍ୱାମୀକି ମାରିଛି, ତମେ ଦୁଇ ଜଣ ଯାକ ମୋର ସଭାଧାର ପଛେ ପଛେ, ମୋ ସ୍ୱାମୀର ସଭାଧାର ପଛେ ପଛେ ଦୁଇ ଜଣ ଯାକ ଯାଅ। ଯଦି ମୋ ସ୍ତ୍ରୀ ତମ ଭାଇଙ୍କି ଅନୁରୋଧ କରିବେ ଯେ ମୋର ସଭାଧାର ମଲା ସବର ସଭାଧାର ସବର ମାନେ ଧାର ସହିତ ସଭାଧାର ସହିତ ଚାଲ, ତମେ ଦୁଇ ଭାଇ ଯାକ ଯିବ ନା ନାହିଁ? ରାମଚନ୍ଦ୍ର କହିଲେ ଲକ୍ଷ୍ମଣ କହ ନା ହଁ ଯିବୁ। ନା ଖାଲି ସେତିକି ନୁହଁ, ଯାହାର ସଭାଧାରରେ ପ୍ରଭୁ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ କୋଟି କୈବଲ୍ୟ ନାଥ ଭଗବାନ ରାଜୀବ ଲୋଚନ ରଘୁବଂଶ ନାଥ ଯିବେ, ସେ ଶବ କେଡ଼େ ମୂଲ୍ୟବାନ କେଡ଼େ ମୂଲ୍ୟବାନ। ଧର ଶବ ପହଞ୍ଚିଗଲା, ଯେତେବେଳେ ଅଗ୍ନି ସଂଯୋଗ ହେବ ମୋ ସ୍ତ୍ରୀ କ'ଣ କହିବ? କହିବ ପ୍ରଭୁ ମୋ ଛୋଟିଆ ପିଲାଗୁଡ଼ାକ ସେ ତ ଜାଣନ୍ତିନି ମୁଖାଗ୍ନି ଦେବା କଥା, ତମ ଭାଇ ତ ମାରିଛନ୍ତି, ପାପ କରିଛନ୍ତି, ଅନ୍ୟାୟ କରିଛନ୍ତି, ହେ ରାମ ତମେ ମୁଖାଗ୍ନି ଟିକିଏ ଦେଇଦିଅ, ତାହେଲେ ତମ ଭାଇ ମୋ ମୁଖରେ ମୁଖାଗ୍ନି ଦେଇଦେବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଲକ୍ଷ୍ମଣ ଯେଉଁ ତୀରଟା ଧରିଥିଲେ ତୁଣିରେ ରାଣୀ ରଖିଲେ, କହିଲେ ମାରିବା ଦରକାର ନାହିଁରେ ବାପା, ଇଏ ତ କ'ଣ କେଡ଼େ ସୁନ୍ଦର କଥା କହିଲେଣି। କହିଲେ ଭାଇନା କ'ଣ କରିବା? ରାମଚନ୍ଦ୍ର କହିଲେ ପଚାରେ ଆଉ କ'ଣ ଅଛି? କହିବାର ତ କହିଲା ଶୁଣ, ଯଦି ତମ ଭାଇ ମୋର ଆପଣ ସଭାଧାରରେ ଗଲେ ଏବଂ ମୁଖାଗ୍ନି ଦେଲେ, ମୋ ସ୍ତ୍ରୀ କହିବ ହେ ରାମ ଆପଣ ଆଉ କାହିଁକି ଯିବେ, ଯିଏ ମୁଖାଗ୍ନି ଦେଇଥାଏ ଦଶ ଦିନ ପର୍ଯ୍ୟନ୍ତ ଦୁର୍ବଳ କୃତ୍ୟ ଶେଷ ହେଲା ପର୍ଯ୍ୟନ୍ତ ଘରେ ରହେ। ହେ ରାମ ଲକ୍ଷ୍ମଣ ସୀତେ ତମେ ତିନି ଜଣ ଯାକ ମୋ ସ୍ତ୍ରୀ ତମ ତିନି ଜଣକୁ ଆମ ଘରେ ଦଶ ଦିନ କାଳ ରଖିବ ବୋଲ ଆନନ୍ଦକନ୍ଦ ଭଗବାନ କି। ସାରା ଜଗତ ଯାହାକୁ ରଖିପାରେ ନାହିଁ, ଦଶରଥ ତମ ବାପା ଇଚ୍ଛା କରି ରଖିପାରିଲେନି ଯାହାକୁ, ମୋ ସ୍ତ୍ରୀ ଇଚ୍ଛାରେ ତମ ଭାଇ ଏବଂ ଭାଉଜ ଏବଂ ତମକୁ ତିନି ଜଣକୁ ଇଚ୍ଛାରେ ରଖିଦେବ ଦଶ ଦିନ। ଧର ଦଶ ଦିନ ପରେ ଦୁର୍ବଳ କୃତ୍ୟ ସରିଲା, ଯେତେବେଳେ ସୁଧାଧିକ୍ରିୟା ସରିଲା, ଭାଇମାନେ ଜାଣିଛନ୍ତି ମା ମାନେ ଜାଣିଛନ୍ତି ନା ସବୁ ଆମର ଦଶ, ବାପାର ତିନୋଟି ଗୁଣ ମାଆର ତିନୋଟି ଗୁଣ ଆସିଲେ ପୁଅ ସନ୍ତାନ ଜନ୍ତ ମାନେ ସନ୍ତତି ଜନ୍ମ ହେଇଥାଏ। ବାପାର କ'ଣ କ'ଣ ଆସିଥାଏ? ବାପାର ଆସିଥାଏ ଆଜ୍ଞା କ'ଣ ଜାଣିଛ ନା? ଅସ୍ଥି, ବାପାର ଅସ୍ଥି, ସ୍ନାୟୁ ଆଉ ମଜା, ଏ ତିନୋଟି ଯାକ ଆଜ୍ଞା ବାପାଠୁ। ମାଆର କ'ଣ ଆସିବ? ଚର୍ମ, ରକ୍ତ ଆଉ ମାଂସ, ଏ ତିନି ତିନି ଛଅ, ଛଅଟି ମିଶିଲେ ସନ୍ତାନ ଆସିବ। ତେଣୁ ମରିଗଲା ପରେ ଛଅଟି ଜିନିଷ ବାପା ମା ଦେଇଥାନ୍ତି ବୋଲି, ବାପା ମାଆଙ୍କ ପାଇଁ ବା ସଂସାର ପାଇଁ ଛଖଣ୍ଡି କାଠ ହେବ ତ ଦେହେ ଯୋଡ଼ା, ଛଅଟି ଗୁଣ ଦେଇକରି ଛାଡ଼ିଥାନ୍ତି ବାପା ମା ସନ୍ତାନକୁ। ଖାଲି ମଧ୍ୟ ସେତିକି ନୁହଁ, ଆମ ଦେହରେ ଛଅଟି ଦୁର୍ଗୁଣ ଥାଇ ଦେଇଥାନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାସ୍ତର୍ଯ୍ୟ, ଏ ଛଅଟି ଅବଗୁଣ ମରିଗଲା ପରେ ଛଅ ଖଣ୍ଡି କାଠରେ ଏ ଅବଗୁଣ ଗୁଡ଼ାକ ଶ୍ମଶାନ ଧାରକୁ ଯିବ। ତେଣୁ ଛଅ ସକାଶେ ଛଅ ଖଣ୍ଡି କାଠ, ଯେହେତୁ ଆମେ ଦଶ ମାସ ଗର୍ଭରେ ରହେ ଏବଂ ସେହି ସକାଶେ ଦଶ ମାସ ଗର୍ଭରେ ରହି ଜନ୍ମ ହେଲା ପରେ ଦଶ ଦିନ ପର୍ଯ୍ୟନ୍ତ ଦୁର୍ବଳ କୃତ୍ୟ ସାରିଥାନ୍ତି ଏବଂ ଦୁର୍ବଳ କୃତ୍ୟ ଦଶ ଦିନ ପର୍ଯ୍ୟନ୍ତ ରହି ସରିଲା ପରେ ପ୍ରେତ ଜନ୍ମରୁ ମୁକ୍ତି ହୋଇକରି ପିତୃଲୋକ ଅନ୍ୟତ୍ର ଗମନ କରନ୍ତି, ଇଏ ହେଉଛି ତାର ବିଧି ଆଜ୍ଞା। ଅତଏବ ଇଏ ଦଶ ଦିନ ପର୍ଯ୍ୟନ୍ତ ତମ ଭାଇ ରହିବେ। ଲକ୍ଷ୍ମଣ କହିଲେ ସରିଲା ତ କଥା ଏତିକି କହିବାର ତ ନାହିଁ, ଧର ଦଶ ଦିନ ପରେ ଯେତେବେଳେ ଏଗାର ଦିନ ବାର ଦିନ ଯିବ, ମହୋତ୍ସବ ସରିବ, ଆପଣ ତିନି ଜଣ ବାହାରିବେ, ମୋ ସ୍ତ୍ରୀ ଗୋଡ଼ ତଳେ ପଡ଼ିଯିବ ତମ ଭାଇଙ୍କର, ତମ ଭାଇ ତ ଅତି ସୁନ୍ଦର ସାନ୍ତନା, କୋମଳଚିତ ଅତି ଦୀନ ଦୟାଳା, କାରଣ ବିନୁ ରଘୁନାଥ କୃପାଲା ବୋଲ କୋମଳଚିତ ଅତି ଦୀନ ଦୟାଳା, କାରଣ ବିନୁ ରଘୁନାଥ କୃପାଲା ବୋଲ ଶ୍ରୀ ହରି ବୋଲ ହରି ବୋଲ ଜୟ ହୋ। ସୋଇ ପ୍ରଭୁ ମମ ଚରାଚର ସ୍ୱାମୀ ରଘୁବର ସବର ଅନ୍ତର ଜାମି ବୋଲ ଜୟ ହୋ।
ଭୋଳାନନ୍ଦ କନ୍ଦ ଭଗବାନ କେ। ଭଗବାନ ଅତି କାନ୍ତ କୋମଳ ଆଜ୍ଞା। ତେଣୁ ଯଦି ମୋ ସ୍ତ୍ରୀ କୈବର୍ତ୍ତ କହିବ, ମୋ ସ୍ତ୍ରୀ ଯଦି ଦଶାହ ପରେ ବାର ଦିନ ତେର ଦିନ ପରେ ଯେତେବେଳେ ପଳେଇଯିବେ, ମୋ ସ୍ତ୍ରୀ କହିବ, ପ୍ରଭୁ ଯେହେତୁ ଆପଣ ମୁଖାଗ୍ନି ଦେଇଛନ୍ତି, ଆପଣଙ୍କ ଭାଇ ଯେହେତୁ ମୋ ସ୍ୱାମୀକି ମାରିଛନ୍ତି, ହେ ରଘୁନନ୍ଦନ ରାମ, ପ୍ରତିବର୍ଷ ବାର୍ଷିକ ଉତ୍ସବ ଶ୍ରାଦ୍ଧରେ ଆପଣ ଯୁଆଡ଼େ ଥାନ୍ତୁ ମୋ ଘରେ ପଦାର୍ପଣ କରିବେ। ରାମଚନ୍ଦ୍ର କହିଲେ ନିଶ୍ଚୟ ପଦାର୍ପଣ କରିବି। ଲକ୍ଷ୍ମଣ କହିଲେ ଭାଇ ନା ମାରିବିନି ମାରିବିନି, ଏତେ କାମ ଯଦି କରିବାରେ ଲାଭ ଉଠେଇବ ମାରିବିନି ମାରିବିନି। ଚତୁର୍ଥ କାରଣ କୈବର୍ତ୍ତ କହିଲା, କହିଲା ଶୁଣ ଲକ୍ଷ୍ମଣ, ହୋସରେ ଶୁଣ। ଲକ୍ଷ୍ମଣ କହିଲେ କ'ଣ ହୋସରେ ଶୁଣିବି? ନା ହେ ଲକ୍ଷ୍ମଣ, ୟା ପୂର୍ବଜନ୍ମ କଥା ମୋର ମନେ ଅଛି, କାରଣ ଭଗବାନଙ୍କ ପାଖରେ ଯିଏ ରହେ ତା ପୂର୍ବଜନ୍ମ କଥା ମନେ ପଡ଼େ, ସଂସ୍କାର ସିଦ୍ଧ ଜୀବନଯାପନ କରେ, ଅପବର୍ଗ ପଳେଇଯାଏ, ମହିଳା ପୂର୍ବଜନ୍ମର ଧୋଇ ହେଇଯାଏ, କୈବର୍ତ୍ତର ସଂସ୍କାରିତ ଜୀବନ ପଳେଇ ଆସୁଛି, ପୂର୍ବଜନ୍ମର କଥା ମନେ ପଡ଼ିଯାଉଛି। କହିଲା ଲକ୍ଷ୍ମଣରେ, ଆର ଜନ୍ମରେ ତୁମେ କ'ଣ ଥିଲା ଜାଣିଛ ନା? ଏଇ ରାମ ଥିଲେ, ବିଷ୍ଣୁ ରୂପରେ ଶୋଇଥିଲେ, ଗଭୀର କ୍ଷୀରାବ୍ଧିରେ ଶୋଇଥିଲେ, ତମେ ଥିଲ ଶେଷନାଗ, ତମରି ଉପରେ ଶୋଇଥିଲେ ଇଏ ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ରାମ ବିଷ୍ଣୁ ହେଇକିରି। ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶଂ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗୀ ଭିରି ଧ୍ୟାନ ଗମ୍ୟମ। ଇଏ ଶୋଇଥିଲେ ତମରି କୈବର୍ତ୍ତ କହୁଛି, ଲକ୍ଷ୍ମଣ ତମେ ସାପ ହେଇଥିଲ ତମ ଉପରେ ଇଏ, ତମେ ବେଡ଼ସିଟ୍ ହେଇଥିଲ ତମ ଉପରେ ଇଏ ଶୋଇଥିଲେ, ଆଉ ମୁଁ କ'ଣ ହେଇଥିଲି ଜାଣିଛ ନା? କ'ଣ ହେଇଥିଲୁ ତୁ? ନା ମୁଁ ଗୋଟେ କଇଁଚ ହେଇକିରି ଥିଲି, ମୁଁ କଇଁଚ ହେଇକିରି ପାଣି ଭିତରେ ଥିଲି। ଯେତେବେଳେ ପାଣି ଭିତରେ ସମୁଦ୍ର ଭିତରେ ଗର୍ଜନ ତର୍ଜନ ଚାଲିଲା, ପ୍ରଚାର ଚାଲିଲା, ପ୍ରସାର ଚାଲିଲା ଯେ ରାମ ଭଗବାନ ଶୋଇଛନ୍ତି କ୍ଷୀରାବ୍ଧିରେ, ମୁଁ ପାଞ୍ଚ ସମୁଦ୍ର ଡେଇଁକିରି କ୍ଷୀରାବ୍ଧି ଭିତରେ ପ୍ରବେଶ କଲି, ଯେତେବେଳେ ଯାଏ କାଳେ ଟିକେ ପ୍ରଭୁଙ୍କର ପାଦ ଛୁଇଁଦେବି, ଭଗବାନଙ୍କ ଚରଣ ସ୍ପର୍ଶ କରିବି, ଯେତେବେଳେ ପାଦ ଛୁଇଁବାକୁ ପଳେଇଯାଏ, ହେ ଲକ୍ଷ୍ମଣ ତମେ କ'ଣ କଲ ଜାଣିଛ ନା? କ୍ରୁର ଜୀବ ତୁମେ କ'ଣ କଲ ଜାଣିଛ ନା? ତମେ ତମର ଲାଞ୍ଜରେ ପିଟି ପିଟିକିରି ମୋତେ ମାରିଦେଲ। ମୁଁ ବିଚାର କଲି ମରିବି ବରଂ ରାମଙ୍କ ପଦ ଦର୍ଶନ କରିବି, ମୋ ମରିବା ସାର ହେଇଥିଲା, ମୋର ଶେଷ ଇଚ୍ଛା ପୂର୍ଣ୍ଣ ହେଇପାରିଲା ନାହିଁ, ଅପ ଅସମୟରେ ମୋତେ ତୁମେ ମାରିଦେଲ, ମୁଁ ମଲାବେଳେ ରାମ ରାମ କହି ମଲି, ପ୍ରଭୁ ମୋ ଜୀବନର ଏ ଜନ୍ମରେ କଇଁଚ ହେଇ ତୁମ ଚରଣ ସ୍ପର୍ଶ କରିପାରିଲିନି, ମୋତେ କ୍ଷମା ଦେବ ପ୍ରଭୁ, ଯଦି ଗୋଟିଏ ଜନ୍ମ ଦେବେ କେତେବେଳେ ତୁମେ ଚରଣ ସ୍ପର୍ଶ କରିବି। ହେ ଲକ୍ଷ୍ମଣ ସେ ଜନ୍ମରେ ତୁମେ ପାଦ ତୁମେ ଲାଞ୍ଜ ମାରିକିରି ମୋତେ ମାରିଦେଇଥିଲ ବୋଲି, ମୁଁ ତମର ହାତରେ ମରିଥିଲି ବୋଲି ମୁଁ ପ୍ରମୋସନ ପାଇକିରି ମଣିଷ ହେଇଛି, କଇଁଚୁରୁ ମଣିଷ ହେଇଛି କେଉଁଥିପାଇଁ ଜାଣିଛ ନା? ତମେ ଲାଞ୍ଜରେ ମାରିଲ ବୋଲି। ଯଦି ସେତେବେଳେ ଗୋଟେ ମାରିଥିଲ ବୋଲି ଲାଞ୍ଜରେ ମାରିଥିଲ ବୋଲି ମୁଁ କଇଁଚ କଚ୍ଛପରୁ ମାନବ ହେଇଛି, ଯଦି ଏବେ ପୁଣି ମୋତେ ତୀର ମାରିବ ମୁଁ ମାନବରୁ ମହାତ୍ମା ହେଇଯିବି ବୋଲ ଆନନ୍ଦ କନ୍ଦ ଭଗବାନ କି। ଲକ୍ଷ୍ମଣ ଥୋଇ ଦେଇକିରି ନମସ୍କାର କଲେ, କହିଲେ ଆଉ ମାରିବିନି ତତେ, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ବୋଲ ଜୟ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ବୋଲ ସୋଇ ପ୍ରଭୁ ମମ ଚରାଚର ସ୍ୱାମୀ ରଘୁବର ସବୌର ଅନ୍ତର୍ଯ୍ୟାମୀ ଶ୍ରୀ ରାମ ଜୟ ହୋ। ବୋଲାନନ୍ଦ କନ୍ଦ ଭଗବାନ କେ, ସଚ୍ଚିଦାନନ୍ଦ ଭଗବାନ କେ, ଲକ୍ଷ୍ମଣଲାଲ ସରକାର କେ। ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ଆଉ ସମ୍ଭାଳି ପାରିଲେନି, କହିଲେ ଲକ୍ଷ୍ମଣ ତମେ ଚୁପ୍ ରହ। ଭଗବାନ ପାଦ ବଢ଼େଇ ଦେଲେ, କହିଲେ କୈବର୍ତ୍ତ ଯେମିତି ପାଉଛୁ ଯେପରି ପାଉଛୁ ଯୋଉ ଭାବରେ ତୁ ଇଚ୍ଛା କରୁଛୁ ମୋ ପାଦ ଧୋଇଦେ ପାଦ ଧୋଇଦେ ପାଦ ଧୋଇଦେ। କୈବର୍ତ୍ତ ଆଖିରେ ଲୁହ, କହିଲେ ଗୋବିନ୍ଦ ଏତେ ହେ ରଘୁନନ୍ଦନ ରାମ ତୁମେ ଏତେ କଷ୍ଟ ପରେ ମୋତେ ପାଦ ବଢ଼ଉଛ ମୋ ଆଡ଼ିକି। ପ୍ରଭୁ ବଢ଼ାଇ ଦେଲେ ପୟର ଭାବ ଗ୍ରାହେ ରଘୁ ବୀର ପୟର ଖ୍ୟାଳିତ କରି ବସନେ ପୋଛି ବ୍ରହ୍ମାରେ ଧୌତ ଯେ ପଦ ରହିଛି ଶିବେ ବେସାର ନ ପାଇ ଚରଣାମୃତ ପାନ କୋଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱପତି ତ ପାବନ ନାମ ରହିଲା ବିଜ୍ଞାନୀ କୈବର୍ତ୍ତ ଧୋଇଲା
विश्वपति पावन नाम रहिला। भगवान आनंद कंद सच्चिदानंद रघुजीवन रामचंद्र पाद बढ़ाई देले। कैवर्तराज पलि आसिले डंगारु पाद धरि पकउचंती। कैवर्त खुलुम खुला भगवान पाद मध्य बढ़ी जेते खुलुम खुला। जहार चरणामृत पाया पाई ब्रह्मारे धौत जे पद नोहिचे शिवे विषाद। ब्रह्मा शिव जहार चरणामृत पाउनाती सेई पाद पद्म तले ठिया हेइचि कैवर्त। विचार करुचि केमिति पद धौत करिवि, जन्म जन्मांतर पाप ख्यात करी किपरि करी किपरि करी, यही चिंतार निमग्न हो जाइए पाद पद्म को चिंता करी कैवर्तराज। धीवर जिते धरी पाद को धोया को इच्छा करुचिना पाद धरी पकेला बेले भगवान आनंद कंद सच्चिदानंद जीवन में एमती मतुआल हस केत हसी रही जहाँ कैवर्त पाद धोया को जाए से प्रभु पाद धरी पकई कैवर्त से प्रभु जमी हसिले। कृपा सिंधु भगवान आनंद सिंधु भगवान आनंदर लहरी छुटिला। कृपा सिंधु आनंद रे गदगद हो उठिले। कृपा सिंधु बोले मुसुकाई तुलसीदास लिखुचंती, कृपा सिंधु बोले मुसुकाई श्री राम जय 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 राम श्री राम आह जय जय राम श्री राम जय आह। कृपा सिंधु बोले मुसुकाई श्री राम जय जय राम श्री राम जय आह। सोई करू जे ही तब नावन जाई श्री राम जय हो बेगियानु जल पाय पखारू श्री राम जय हो जय जय राम श्री राम जय राम। आहो त विलंबो उता रही पारो श्री राम राधे राधे हरिवो बोला आनंद कंद भगवान के हसिले हसिले हसिले। कृपा सिंधु बोले मुसुकाई आनंद कंद भगवान एपरी हसिले एपरी हसिले से हस बेदम हस छाटी छालिला हसर जुआर हसर जुआर। तीन जन को चाह भगवान तीन रकम हसीदे। लक्ष्मण को चाह हसिले लक्ष्मण एवं सीता चाह हसिले सीता चाह हसिले एपरी भाव हसिले जे ये तीन दिजाक ठिया आश्चर्यचकित विस्मय विमूढ़ होकर चाहिए। लक्ष्मण कंप्लेन कले कले भाईना एपर्यंत आसिले जंगल छाड़िले घर छाड़िले जंगल को घर कले वन को आसिले ये वनगमन लीला चलला ये सुंदर आपर आपण एमती हसीना जहाँ कैवर्त पादर हाथ लगेला बेले आपत हसुँ हसीयार कारण कौन। भगवान कहले लक्ष्मण तो सकाश मुझ हसुची तते चाह हसुची मो प्रथम हसर कारण हूँ तू। लक्ष्मण कहले भाईना मु कौन अपराध कली मत चाह हस ना जी जहाँ को चाह हसे से कौन अपराध करें तते चाह गदगदित है। लक्षण से मन पड़गला मो बाल्य वयसर कथा बाल्यलीला कथा मन पड़गला भगवान आनंद कंद सच्चिदानंद बंद राम नाम रघुबर को श्री राम आह जय जय राम हे तु कृशानु भानु हिम कर को श्री राम आह जय जय राम आह। बंद बाल रूप सोई राम श्री राम जय हो सब सिद्धि हव त जपत जिस नाम श्री राम जय हो जय जय राम श्री राम। बोला आनंद कंद भगवान की जय। भगवान को बाल्यलीला कथा मन पड़गला
किपरि सुहन्ति चारि भाई जाक राम लक्ष्मण भरत शत्रुघ्न बंटा बंटी ही सुहन्ति राम लक्ष्मण गोटे बेड़े सुहन्ति लक्ष्मण अलग बेड़ कले लक्ष्मण सुहन्ति ना राम जो शोई थांती लक्ष्मण लक्ष्मण को तांकर पाखरे सुहाई दिया जाए लक्ष्मण शोई थांती शोई थांती प्रभु पाद पद्म तलकु पलि आसंती पलि आसी कौन कर जानते ना भगवान बाम पादर बुढ़ा अंगुठीर से बुढ़ा बाम पादर बुढ़ा अंगुठी की भगवान आस्वादन करथंती चुचुमु थांती रामचंद्र कहले लक्ष्मण रे से पिलादिन कथा मोर मन पड़ा तु मो भाई हेचु तु जुग को जुग मो सांगे अछु लक्ष्मण मो सान भाई है मोर दी पाद को धरी पारु नु दी पादर गोटे पाद बाँ पादर गोटे अंगुठी बुढ़ा अंगुठी को तु आस्वादन करूँ किंतु ये कैबर तो क्यों जन्म कि तपस्या करी आज दी पादर दस अंगुठी मोर धोई दौची अर्थ तु जदि गोटे गुण तोठू दस गुण अधिका हूँ कैबर तो बोला आनंद कंद भगवान की गोविंद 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 पदुग लुचि मकरंद गोविंद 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 पदुग लुचि मकरंद आहा से मकरंद पान करी आनंदे बोल हरि हरि राधे गोविंद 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 आहा से मक रंग पान करी हेले तो रिले ब्रज नारी राधे गोविंद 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 आनंद कंद भगवान की भगवान पादर बुढ़ा अंगुठे थी गोविंद चरणार बिंदर मकरंद को आस्वादन करने श्री गोविंद पदार बिंद मशुभ भगवान से अपूर्व मकरंद को पान करने लक्ष्मण लाल आस्वादन करती कह लक्ष्मण तू गोटे अंगुठी धरुलु ये दी पादर दस अंगुठी धरी तू जदि गोटे गुण ये दस गुण सीता कहले मत चाहिए कहीं हसिले ना बाहाघर भले कथा मन पड़ा सीते तुम बाहर जिते तुम बापा जनक राजा तुम भाया सुलक्षणा कन्या को मत जो मो हाथ में समर्पण कलेना आम बह लग्न है आम घर क्षत्रियकूल अच्छी जदि कौन बापा ता कन्या दान ज्वाई की ज्वाई की हाथ में समर्पण कर कन्या संप्रदान कर शशुर कौन करेंगे ना ज्वईंर गोटे पाद को धारण कर मान पाद धोईदे कितु तुम बापा सर्वश्रेष्ठ जनक मान जोगी श्रेष्ठ जनक एड़ बड़ा लोक है तुमको मत दान कले मु गोटे पाद दे धोवापी कितु यार मान ये कैबर तो किए बापा मत कि दान करना मुझे दी पाद दे दौची सीते से चाहे तुम आड़ी चाहे हसिली बोल आनंद कंद भगवान की श्री राम जय राम जय जय राम श्री राम जय राम जय जय राम बोल श्री राधे कृपा सिंधु बोले मुसकाई सोई करू जही तब नावन जाई जय जय राम श्री राम जय राम बेगियानी जल पाय पखारू हो तू भी लंब उतार ही पारू श्री राधे राधे आनंद कंद भगवान के लक्ष्मण आ सीता आड़ चाहिए प्रभु रघुनंदन रामचंद्र हसीदे लक्ष्मण सीता उभय मिलित तो कंप्लेन कले कले गो हे रघुनाथ आपण आम दी जन को चाहिए हसचंती ना लक्ष्मण हे सीते तुम दी जना कथा कली कर लक्ष्मण तुम मन अच्छी बहर किछि दिन पर तुम्हें दिने बसीच अलस अपराह नई नई पड़ू दिवस अवसान घटनी रात्रि आगमन होना तुम पाक मुझ पलि आसली मुझे पलि आसली तुम्हें कई कहीं ही मो आगे दिने कांदी थिलो लक्ष्मण कहे भाई ना हाँ मन अच्छी मोर ना के जाच मात्र होली चार दिन थाए तुम्हें से दिन कांदी नथिलो ना हाँ भाई ना कांदी थिली ना लक्ष्मण तुम्हें कांदी थिलो कोई जानी ना माननीय विदग्ध श्रोता मंडली केड़े सुंदर कथा ये लक्ष्मण लाल दिने कांदिले रामों पाखे रामचंद्र कहे कि कहीं कांदुचो ना भाईना पाद आपण जन्म परठु बाहाला पर्यंत ये लक्ष्मण अधम सेवक आपण चरणार बिंद सेवा करुची माँ बापा मैंने मन रखत गोविंद चरणार बिंद सेवा व्यतीत आउ किसी मागतु ना जगन्नाथ पाखे इंद्रदुम्न विश्वावसु गुंडीचा एवं विद्यापति कौन मागिले तब पद सेवा एक संपद
देव को जाहा दुर्लभ भूषण टई महियाल धंडा शिशपाशी विभव भूषण टई महियाल धंडा शिशपाशी विभव बोला आनंद कंद भगवान के yeah. चरणार विंदर सेवा ये आज सेवा मागी तेणु तुम मत मागिल हे लक्ष्मण कहल तुम्हें दिने कह भाईना भाउज बाहा आपण बाहा परठू आपण पाद दीटा सेवा कराउज राणी मुवा करनी मो जीवन अधन्य होगला मो जीवन अधन्य होगला मो अपदार्थ होगली प्रभु मो अकृतार्थ है मो जीवन प्रभु मो जीवन को चरितार्थ कर चरितार्थ कर हे सार्थक शिरोमणि गोविंद आनंद कंद प्रभु मो जीवन को चरितार्थ कर भगवान आनंद गदगद होगले लक्षण मुते देपारिनी प्रत्येक नारीर धर्म हूँ तार स्वामी पद सेवा माँ बापा मैंने मन रखु नारीर धर्म हूँ स्वामी पद सेवा स्वामी पद सेवा हूँ जीवनर धर्म आज्ञा जड़े ऋषि थे ना जाबाल ऋषि जाबाल पर जाते जंगल को आज्ञा पिलादिनर कथा चौदह वर्ष तपस्या कले जंगल तपस्या कर सारापर सिद्धिलाभ कले हठात खरा बेल पड़ जाऊँगी बाहर को जनपद को आसि कर दर्शन आत्मदर्शन कर हठात खरा बेले पलि आसी भोक हूँ सन्यासी लोक भिक मागिले मैंने प्रसाद ग्रहण करेंगे रोष कर प्रसाद ग्रहण करेंगे करपत्र करपात्र अर्थ हाथ को पात्र कर को पात्र करी मागे से आंजुला चाउल आनी रोष कर दिन सारा जीवन अतिवाहित करती महात्मा गच्छमूले बसी आज्ञा बगटे थिला कहला टांगेरा मुंड चंदा मुंड बढ़िया मुंड सुंदरिया मुंड चाहिए बाबाजी मुंड को दुई करदेला बाबाजी चाहिए रागिकी जड़गला बगटा बाबाजी जलीगला बाबाजी महाराज बगटा जलीगला बाबाजी महाराज डेई पड़े कहे हाय हाय मोर तपस्या सिद्धि देख आ पूर्व तो चाहूली कहीं कौ बग जलू ना मो सिद्धि पाईगली तेणु बग जलीगला बाबाजी गले भिक्षा मागियापाई जनपद प्रवेश कले ग्रामांत गोटे मान सुंदर अरण्यांतर गोटे ग्रामा जनपद गाँ टे छोटिया गाँ टे स्वामी स्त्री घरे खाई शोवाक जाइंट स्वामी शो स्त्री पाद सेवा करे गले दुआर मुहर डाकिले भाव भिक्षा देही तीन थर डाक हठात दुआर मुह पलि आसिले नारी कारण से स्वामी शोला अवकाश में पाद सेवा करते जमी पलि आसिले ना नारी जनक कहले महात्मा आपण अतिथि आचार्य देव भव अतिथिदेव भव पितृदेव भव मातृदेव भव आपण देवता टिके ठिया हूँ स्वामी को पाद सेवा करुच्ची विघ्न हम सेवे अल्प समय पर पलि आसिले आपन खाया देवी बाबाजी महाराज रागिगले ये चिड़चिड़ा बाबाजी आज्ञा जोर से रागिगले कह कौन कहल तुम्हें मत अपेक्षा स्वामी पाद सेवा बड़ है बाबाजी सेवा बड़ नुह जाचु मु कौन करें जाचु मु कौन करें जाचु मु कौन करें जमती तीन थर कही ना नारी जनक कहले आज्ञा मु कौन से गछ उपर बग चाहिए जलीजी बाबाजी को होश उड़ीगला कहले मुझ तो जंगल भितर जाली ये एठ जाणी केमी कहे मालो मु जाली सत बग मरी सत मोर क्रोधागिन मरी तू जानू केमी ना महाराज आपण चौदह वर्ष तपस्या करी सिद्धि पाई स्वामी पाद तले सती नारी मु स्वामी पाद सेवा करी मुझे बोला आनंद कंद भगवान की महाराज मो बापा माँ कही बहुत बेले कही मालो जदि तू स्वामी पाद सेवा करूँ सेत जहाँ इच्छा करूँ ताबू महाराज जिते मुझ स्वामी पाद सेवा करूली ना आपण आसी दुआर मुझे डाकते भगवत भिक्षाम देही मुझी चाणीदेली ये बगपोड़ा बाबाजी आसीचि रे बग को पोड़ी आसी निश्चय घर मुहर पहुँचल महाराज आपत भावतुनि चौदह वर्ष तपस्या अधिक है स्वामी पाद सेवार ताकत के आज जानु था माँ बापा मैंने प्रसंग को आसतु बोल आनंद कंद भगवान कि तेणु आज्ञा लक्षण कहले मुवा रामचंद्र कहले लक्षण रे मोर स्त्री जानकी महाराणी धर्म है स्वामी पाद सेवा कर मुझे केमी देवी ना आपत केमी देवे ना गोटे काम कर रामचंद्र उपाय बतईदे कहे आम राजकूल अच्छी माने जो दिन दोल पूर्णिमा हम तर दिन होली आसो होली महोत्सव दिन आम राजपुत्र आने राजा आणी बसवे युवराज आवराणी बसवे राजा राणी बसवे राजर आम घर जी श्रेष्ठ मुरबी सी बसवे दीजाक तलर जो मैंने अनुगत मैंने थे अर्थात आम राम आ सीता उभय बसबू आम सिंहासन अपराह चारिड़े रंग बोला बोली तुम्हें तीन भाई जाक प्रत वर्ष आस आम दिजन को मध्य बोलो ना हाँ भाईना बोलू ना जिते बोला सर आम दिजन मागू तुम्हें कौन बर मगुच माग मुझ जहाँ देवा कथा देवी लक्षण जिते सीता पचारे तुम्हें मत रंग कल हे भरत लक्षण शत्रुघ्न तुम्हें कौन बर मगुच माग भरत शत्रुघ्न जहाँ मागिले मगत लक्षण चिंता ना तेत कह कौन मगुच माग तुम्हें जदि लक्षण से मागिद भाईना पाद
ସେବା ଦିଟାକ ଦେଇଦିଅ। ସୀତା ଦେଇଦେଲେ ମୋର କମ୍ପ୍ଲେନ୍ କିଛି କରିବାର ନାହିଁ, ବୋଲା ଆନନ୍ଦକନ୍ଦ ଭଗବାନ କି। ଲକ୍ଷ୍ମଣ କହିଲେ ଭାଇନା କେବେ ପଡ଼ିବ ହୋଲି? ନା ଚାରିଦିନ ପରେ, ନା ଆଜି ପଡ଼ନ୍ତାନି, ସେବା ପାଆନ୍ତି ମୁଁ। ଅର୍ଥ କେତେ ବ୍ୟାକୁଳ ସେବା ପାଇବା ପାଇଁ, ଚାରିଦିନ ପରେ ହୋଲି ପଡ଼ିଲା। ରାଜୀବ ଲୋଚନ ରଘୁବଂଶନାଥ ବୈଦେହୀ ସୈତମ ସୁର ଧ୍ରୁମ ତଳେ ହୈମେ ମହାମଣ୍ଡପେ ସୁନ୍ଦର ଭାବରେ ଭଗବାନ ହେମମଣ୍ଡପ ରତ୍ନ ମଣ୍ଡପରେ ବିରାଜମାନ କଲେ। ସୁନ୍ଦର ଭାବରେ ବସିଛନ୍ତି ରାମ ସୀତା। ପ୍ରଥମ ଭରତ ଆସିଲେ ରଙ୍ଗ ବୋଳିଦେଲେ, ଲକ୍ଷ୍ମଣ ଆସିଲେ ରଙ୍ଗ ବୋଳିଦେଲେ, ଶତ୍ରୁଘ୍ନ ଆସିଲେ ରଙ୍ଗ ବୋଳିଲେ, ଅନ୍ୟମାନେ ସମସ୍ତେ ଆସିଲେ ରଙ୍ଗ ବୋଳିଲେ। ସୀତା ଠାକୁରାଣୀ ପଚାରିଲେ, ରାମ ପଚାରିଲେ, ଭରତ କ'ଣ ମାଗୁଛ? ନା ଧରମନ ଅରଥନ କାମ ରୁଚି ଗତି ନ ଚାହୁଁ ନିରିବାଣ, ଜନମ ଜନମ ରତି ରାମ ପଦ ଇହ ବରଦାନ ନାନ। ଅର୍ଥ ତମ ଚରଣାର ବିନ୍ଦୁ ତଳେ ରାମ ସୀତା ମୋର ମତି ରହିଥାଉ। ରାମ ସୀତା କହିଲେ ତଥାସ୍ତୁ। ତାପରେ ଲକ୍ଷ୍ମଣଙ୍କୁ ଡାକିଲେ ରାମ, ସୀତା ଡାକିଲେ ଲକ୍ଷ୍ମଣଙ୍କୁ, ଲକ୍ଷ୍ମଣ କ'ଣ ବର ମାଗୁଛ ମାଗ? ଲକ୍ଷ୍ମଣ କହିଲେ ନାଇଁ ନାଇଁ, ମୋତେ ପଛରେ ଦେବ, ଶତ୍ରୁଘ୍ନଙ୍କୁ ଦେଇଦିଅନ୍ତୁ। ଶତ୍ରୁଘ୍ନଙ୍କୁ ପଚାରିଲେ କ'ଣ ବର ମାଗୁଛ ମାଗ? ଶତ୍ରୁଘ୍ନ କହିଲେ ପ୍ରଭୁ ଆପଣଙ୍କର ଯିଏ ସେବକ ମୁଁ ତାର ସେବକ ହେବି। ଅର୍ଥ ଭରତ ଆପଣଙ୍କର ସେବା ମାଗିଲା, ମୁଁ ଭରତର ସେବକ ହେବି। ଅର୍ଥ ଦାସର ଦାସ ମୁଁ, ହେ ରାମ ତୁମର ଦାସାନୁ ଦାସ ହେଇଯିବି। ଇଏ ବୈଷ୍ଣବ ଲକ୍ଷଣ ଆଜ୍ଞା, ଦାସର ଦାସ ହୁଅ, ସେବକରୁ ସେବକ ହେଇଯାଅ। କେଡ଼େ ସୁନ୍ଦର ନିୟୁନ କରିଦେଲେ ଶତ୍ରୁଘ୍ନ ଲାଲ। ରାମାୟଣର ଶତ୍ରୁଘ୍ନ ଚରିତ୍ର ବଡ଼ ବିଚିତ୍ର ଚରିତ୍ର, ତାଙ୍କ ନାଁ ନେଲେ ଯୁଦ୍ଧଭୂମିରେ ଆମର ଫେରିବେନି ଆଜ୍ଞା, ହାରିକିରି ଫେରିବେନି। ରିପୁ ସୁଦନ ପଦ କମଲ ନମାମି, ସୁର ସୁଶୀଲ ଭରତ ଅନୁଗାମୀ। ସେ ଅତ୍ୟନ୍ତ ସୁବର୍ଣ୍ଣ ରିପୁ ସୁଦନ ଶତ୍ରୁନାଶ କରିଲା ବାଲା ଶତ୍ରୁଘ୍ନ ଲାଲ। ଲକ୍ଷ୍ମଣ ଏଥର ପଳିଲା ପାଳି। ଲକ୍ଷ୍ମଣଙ୍କୁ ପଚାରିଲେ ସୀତେ, ପଚାରିଲେ ସୀତା ଠାକୁରାଣୀ ମା ବୈଦେହୀ ମହାରାଣୀ ପଚାରିଲେ, ଲକ୍ଷ୍ମଣ ପ୍ରିୟତମ ଦେବର ତୁମେ କ'ଣ ମାଗୁଛ ବର କହ। ଲକ୍ଷ୍ମଣ ରାମଙ୍କୁ ଆଡ଼ିକି ଚାହିଁଲେ, କହିଲେ ଭାଇନା ମାଗିବି। ରାମ କହିଲେ କେଡ଼େ ବଦମାସଟା, ଇଡିଏଟ୍ ଟେକିରେ ତୁ ମୋତେ ଏମିତି କ'ଣ ପଚାରୁଛୁ, ଏମିତି କ'ଣ ପଚରାଯାଏ, ଏଗୁଡ଼ା ପଚାରିଲେ କ'ଣ ଠିକ୍ କଥା? ଆମେମାନେ ଇଡିଏଟ୍କୁ ଏମିତି ବ୍ୟବହାର କରେ ଆଜ୍ଞା? ଇଡିଏଟ୍ ମୋର ଜଣେ ବନ୍ଧୁ, ତାଙ୍କ ପୁଅକୁ ଆଜ୍ଞା କନଭେଣ୍ଟ ସ୍କୁଲରୁ ପଢ଼ାନ୍ତି, 7 ବେଳେ ଛାଡ଼ନ୍ତି ଏବଂ ଆସନ୍ତି 12 ବେଳେ, ଛୁଟି ହେଲା ପରେ ପିଲାକୁ ନେଇକରି ଆସନ୍ତି। ଦିନେ ଆଜ୍ଞା ନିଜ ପୁଅକୁ ନେଇଯାଇଛନ୍ତି କନଭେଣ୍ଟ ସ୍କୁଲ, 7:30 ହେଇଯାଇଛି, ଅଧଘଣ୍ଟେ ଲେଟ୍ ହେଇଛି। ମିସ୍ ଯେତେବେଳେ କ୍ଲାସ୍ ନେଲେ, ଦେଖିଲେ ପିଲାଟା ଅଧଘଣ୍ଟେ ଲେଟ୍ରେ ଆସିଛି, କହିଲେ ଇଡିଏଟ୍ କୁଆଡ଼େ ଯାଇଥିଲୁ? ଛୋଟିଆ ପିଲା ପଚାରିଲା, କହିଲା ମିସ୍ ଇଡିଏଟ୍ର ଅର୍ଥ କ'ଣ? ନା ଯେ ଲେଟ୍ ରାସ୍ତାକୁ ଇଡିଏଟ୍ କୁହାଯାଏ। ମିସ୍ ରାଗିଥିଲେ, କହିଦେଲେ ସାର୍ପ ବ୍ରେନ୍ ଛୋଟିଆ ପିଲା, ୟା ମନେ ରହିଲା ଯେ ଅଧଘଣ୍ଟେ ଲେଟ୍ ରାସ୍ତାକୁ ଇଡିଏଟ୍ କୁହାଯାଏ। ବାପା ସବୁଦିନ 12 ବେଳେ ଆସେ ଆଜ୍ଞା, ଦିନେ 12:30 ହେଇଯାଇଛି, ପୁଅ ଛକରେ ଠିଆ ହେଇଥିଲା, ପଚାରିଲା ବାପା କେତେଟା ବାଜିଲା? ନା 12:30। ନା ଇଡିଏଟ୍ ଫାଦର କୁଆଡ଼େ ଯାଇଥିଲୁ? ଅର୍ଥ ଅଧଘଣ୍ଟେ ଲେଟ୍ ଆମେ ପଢ଼ଉଛେ ପିଲାଙ୍କୁ ଏମିତି ଆଜ୍ଞା, ଇଂଲିଶ ଚାଲିଛି ଆଡ଼େ, ଆମ ଆଚରଣ ଗୋଟେ ଆଡ଼େ ଚାଲିଛି। ଛାଡ଼ନ୍ତୁ ସେ କଥା, ପ୍ରସଙ୍ଗ ବ୍ୟାପକ, ଚରଣାର ବିନ୍ଦ ତଳେ ପ୍ରଭୁଙ୍କୁ ପ୍ରଣାମ କରି ପ୍ରସଙ୍ଗ ଆଡ଼ିକି ଯିବା। ରାଜୀବ ଲୋଚନ ରଘୁବଂଶନାଥ ଏବଂ ସୀତା ଠିଆ ହେଇଛନ୍ତି। ପଚାରିଲେ ଲକ୍ଷ୍ମଣ ଲାଲଜୀ ମହାରାଜଙ୍କୁ, ସୀତେ କ'ଣ ମାଗୁଛ ମାଗ? ଲକ୍ଷ୍ମଣ କହିଲେ, ଭାଇନା ପଚାରିବି? ରାମ କହିଲେ ତୋ ଇଚ୍ଛା, ତୁ ଯାହା ପଚାରୁଛୁ ପଚାର। ଲକ୍ଷ୍ମଣ କହିଲେ, ଭାଉଜ ବାହା ହେଲା ପରେ ଆପଣ ମୋର ଜୀବନରେ ଗୋଟେ ଦୁଃଖ ବଢ଼ିଯାଇଛି। ନା କ'ଣ ଦୁଃଖ? ନା ଭାଉଜ ଆପଣ ଭାଇନାଙ୍କର ପାଦ ସେବା କରୁଛନ୍ତି, ସେହି ସେବା ଦିଟା ମୋତେ ଦେଇଦିଅନ୍ତେନି, ବୋଲା ଆନନ୍ଦକନ୍ଦ ଭଗବାନ କି। ମୁହୂର୍ତ୍ତକରେ କଥା ଶୁଣିଲା ପରେ ସୀତା ସିଂହାସନରୁ ତଳେ ପଡ଼ିଗଲେ। କହିଲେ, ଲକ୍ଷ୍ମଣ ତୁମେ କିବର ମୋତେ ମାଗିଲ? ମୁଁ ଦେଲେ ତ ଅସୁବିଧା ନା? ସୀତା ମୂର୍ଚ୍ଛା ହେଇ ପଡ଼ିଗଲେ। ଦଶରଥ ରାଜାଙ୍କ କାନରେ ବାଜିଲା ଯେ ବୋହୁକୁ କ'ଣ ଲକ୍ଷ୍ମଣ ମାଗିଲେ ଯେ ସେ ମୂର୍ଚ୍ଛା ହେଇ ପଡ଼ିଲା? ଲକ୍ଷ୍ମଣ ଏତକ ମାଗିଦେଇ ଚମ୍ପଟ ସିଧା ପଳେଇଲେଣି ଆଜ୍ଞା। ଭରତ ସତ୍ୱନ ଧରିକିରି ଧରିଲେ, ବହୁତ ଦୂରରୁ ନେଇକରି ଆସିଲେ। କହିଲେ, ହେରେ କ'ଣ ମାଗିଲୁ ତୁ ଏ କଥା ଏମିତି, ମାନେ ରାମ ମାନେ ଭାଉଜ ଆମର ମୂର୍ଚ୍ଛା ଗଲେ? ଲକ୍ଷ୍ମଣ କହିଲେ, ମୋର କ'ଣ ଭୁଲ, ମୋତେ ବଡ଼ ଭାଇନା ବତେଇଥିଲେ, ଏଇଟା ମୁଁ କହିଲି। ଅର୍ଥ ଭରତ ଶତ୍ରୁଘ୍ନ ଇଏ ଗୁପ୍ତ କଥାକୁ ଖୋଲିଦେଲେ ଆଜ୍ଞା। କହିଲେ, ବଡ଼ ଭାଇନା ବତେଇଛନ୍ତି ବୋଲି ଲକ୍ଷ୍ମଣ କ'ଣ ମାଗିଛି? ଦଶରଥ କହିଲେ, କ'ଣ ରାମ ଏଭଳିଆ ଭୁଲ କ'ଣ କଲ ତୁମେ? ରାମଚନ୍ଦ୍ର କହିଲେ, ବାପା ଇଏ ମୋର ଭାଇ, ସିଏ ମୋର ସ୍ତ୍ରୀ, କହିଲା ମୁଁ ସେବା କରିବି, ମୁଁ ଜନ୍ମରୁ ସେବା କରୁଛି, ଭାଉଜ ଆସିଲା ପରେ ସେବା କରୁନି, ୟାକୁ ନାହିଁ କଲେ ମନ ଦୁଃଖ ହେବ। ମୁଁ କହିଲି, ଭାଉଜ ସୀତା ଯେତେବେଳେ ତତେ କହିବେ କ'ଣ ବର ମାଗୁଛୁ ମାଗ, ହୋଲି ଦିନ ତାଙ୍କୁ ମାଗିଦେବୁ। କିନ୍ତୁ ସୀତାଙ୍କୁ ମାଗିଲା ପରେ ତାଙ୍କ ଅବସ୍ଥା ଏମିତି ହେବ, ବାପା ମୁଁ ଜାଣିନଥିଲି। ସୀତାଙ୍କୁ ଆଜ୍ଞା ମାଗିଲା ପରେ ଅବସ୍ଥା ଯେମିତି ଏମିତି ମୂର୍ଚ୍ଛା ଗଲେ, ମୂର୍ଚ୍ଛା ଫେରି ପାଇଲା ପରେ ସୀତା କାହିଁ ମୂର୍ଚ୍ଛା ଗଲେ ତା କାରଣ ହେଉଛି ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଯଦି ୟାକୁ ସୀତାଙ୍କୁ ମୁଁ ଯଦି ମୋ ସେବାଟା ଦେଇଦେବି ଲକ୍ଷ୍ମଣଙ୍କୁ, ମୁଁ ସ୍ତ୍ରୀ ହେଇକିରି ଆସିଛି କାହିଁକି? ମୋ ଜୀବନ ଧନ୍ୟ ଅଧନ୍ୟ ହେଇଯିବନି, ଜନ୍ମ ଜନ୍ମାନ୍ତରରୁ ମୁଁ ଆସିଛି ସେବା କରିବା ପାଇଁ। ମୁଁ ଯଦି ଦେଇଦେବି ମୋ ସେବାଟା ନେଇଗଲା ପରେ ମୋ ପତ୍ନୀ ହେବାର ଲାଭ କ'ଣ ଅଛି? ଦ୍ୱିତୀୟ କଥା ହେଲା, ଯଦି ମୁଁ ଆକୁ ନ ଦେବି କିଛି, ତାହେଲେ ମୁଁ ଦେଉନି, ମୁଁ ଦେବା ପାଇଁ କହିଛି, ମୋ ବାକ୍ୟ ଭ୍ରଷ୍ଟ ହେବ, ବଚନ ଭ୍ରଷ୍ଟ ହୁଅନ୍ତିନି ରଘୁବଂଶୀ। ରଘୁକୁଲ ରୀତି ସଦା ଚାଲି ଆଇ, ପ୍ରାଣ ଯାଉ ବର ବଚନ ନ ଯାଇ, କ'ଣ କରିବି? ତେଣୁ ମା ସନ୍ଦେହରେ ପଡ଼ିଲେ, ତେଣୁ ମୂର୍ଚ୍ଛା ଗଲେ। ରାମଚନ୍ଦ୍ର ଦଶରଥ କୁଳ ପରିବାରର ସମସ୍ତ ରହିଲେ, ସେଦିନ ମୀମାଂସା କଲେ, ହେ ରାମ ତମେ ତମର ପାଦକୁ ଦୁଇ ଭାଗ କରିଦିଅ, ବାମ ପାଦ ତମର ପତ୍ନୀ ବାମାଙ୍ଗୀ ସୀତା ସେବା କରିବ, ଦକ୍ଷିଣ ପାଦ ତମର ଭାଇ ଲକ୍ଷ୍ମଣ ସେବା କରିବ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ ପାଦ ଲଗେଇଛି, ପାଦରେ ହାତ ଲଗେଇଛି କହିବାର ତ, ଏତିକିବେଳେ ହସି ହସି କହୁଛନ୍ତି, ରେ ଲକ୍ଷ୍ମଣ ହେ ସୀତା ତୁମେ ଦି ଜଣଙ୍କ କଳି କରିକିରି ଦୁଇଟା ପାଦ ମୋର ପାଇନଥିଲ, ବଣ୍ଟା ହେଲା ପାଦ, ବାଁ ଉଡ଼ାହାଣ ହେଇକିରି
ଜଣେ ଜଣେ ନେଇକରି ଯାଇଥିଲ, କିନ୍ତୁ ଏ କୈବର ତ ତମ ଦୁଇ ଜଣକୁ କେଡ଼େ ମହାନ, ତମେ ଦୁଇ ଜଣ ଚାହିଁଛ ଇଚ୍ଛା କରିପାରି ସେବା କରିପାରୁନ, ମୋ ଦି ପାଦରେ ହାତ ଲଗେଇଛି ଲକ୍ଷ୍ମଣ ସୀତା, ତମେ ମିଶିଗଲେ ଯେତିକି ଏ କୈବର ତ ସେତିକି, ତେଣୁ ହସିଲି ବୋଲ ଆନନ୍ଦ କନ୍ଦ ଭଗବାନ କି କୃପା ସିନ୍ଧୁ ବୋଲେ ମୋସ କାଇ ସୋଇ କରୁ ଯେହି ତବ ନାବ ନ ଯାଇ ଶ୍ରୀରାମ ବେଗିଆନୀ ପରୁ ପା ବେଗିଆନୀ ଜଲ ପାୟ ପଖାରୁ ହୋ ତୁ ବିଲମ୍ବ ଉତାର ହି ପାରୁ ଶ୍ରୀ ରାଧେ ରାଧେ ହରି ବୋଲ ହରି ବୋଲ ହୁଳ ହୁଳି ରାଧେ ବୋଲ ଆନନ୍ଦ କନ୍ଦ ଭଗବାନ କେ ସଚ୍ଚିଦାନନ୍ଦ ଭଗବାନ କେ। ପୁନର୍ବାର ପ୍ରଭୁ କହିଲେ, ତୁମେ ଜାଣିଛ ନା ହେ ଲକ୍ଷ୍ମଣ, ଇଏ କୈବର ତ ଆର ଜନ୍ମରେ ଥିଲା କଚ୍ଛପ, ଯେଉଁ ପ୍ରଥମ ପ୍ରସଙ୍ଗ ଯାହା କୁହାହେଇଥିଲା, ଏ ଜନ୍ମରେ ଇଏ ସେବା କରିକିରି ମାଗିଥିଲା ମଲାବେଳେ, ଯେ ହେ ପ୍ରଭୁ ଲକ୍ଷ୍ମଣ ସେବା କରୁଛନ୍ତି, କଇଁଚ ଥିଲାବେଳେ ମାଗିଥିଲା ଲକ୍ଷ୍ମଣ ସେ ଇଏ ମାନେ ଶେଷନାଗ ସେବା କରୁଛନ୍ତି, ଆପଣ ଜଳଧିରେ ଶୋଇଛନ୍ତି, ହେ ପ୍ରଭୁ ଗୋଟିଏ ଜନ୍ମରେ ଲକ୍ଷ୍ମଣ ମୋତେ ଆଜି ସିନା ମାରିକିରି ପକେଇଦେଲେ ମୁଁ କଇଁଚ ହେଇଥିଲି, ଆଜି ପ୍ରଭୁ ମୋର ପ୍ରାର୍ଥନା ହେଲା ଏଇୟା, ମୁଁ ସେବା କରୁଥିବି, ଆଜି ଲକ୍ଷ୍ମଣ ସେବା କରୁଛନ୍ତି, ମୁଁ ଆଜ୍ଞା ମରିକିରି ପଡ଼ିଲି, ମୁଁ ସେବା କରୁଥିବି, ଲକ୍ଷ୍ମଣ ମଲା ପ୍ରାୟ ପଡ଼ିଯିବେ, ସେବା କରିପାରୁନଥିବେ, ଖାଲି ଚାହୁଁଥିବେ କିଛି କରିପାରୁନଥିବେ। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣରେ ସେଇ କଇଁଚ ପ୍ରମୋସନ ପାଇଁ କୈବର୍ତ୍ତ ହେଇଛି, ଆଉ ତୁ ସେଇ ଶେଷନାଗ ପ୍ରମୋସନ ପାଇଁ ଲକ୍ଷ୍ମଣ ହେଇଛୁ ରେ, ତା ତ ତୁମର ପାଖରେ ଅଛୁ, ସେ କିନ୍ତୁ ସେବା କରୁଛୁ, ତୁ ଚାହିଁ ଚଳ ଚଳ ହେଇ କିଛି କରିପାରୁନାହୁଁ। କୃପା ସିନ୍ଧୁ ବୋଲେ ମୋସକାଇ ସୋଇ କରୁ ଯେହି ତବ ନାବ ନ ଯାଇ ଶ୍ରୀରାମ ବୋଲ ଆନନ୍ଦ କନ୍ଦ ଭଗବାନ କେ ସଚ୍ଚିଦାନନ୍ଦ ଭଗବାନ କେ ରଘୁନାଥ ସରକାର କେ। ଭଗବାନଙ୍କ ପାଦରେ ହାତ ଲଗେଇ ଦେଇଛି, ଇଚ୍ଛା କରୁଛି ଧୋଇବା ପାଇଁ, କେମିତି ଧୋଇବ ଚିନ୍ତା କରୁଛି, ଏତିକିବେଳେ ବିଚାର କଲା ମୁଁ ଯଦି ଆଜି ପ୍ରଭୁଙ୍କ ପାଦ ସେବା କରିବି, ଇଏ ତ ଗୋଟେ ଅପୂର୍ବ ଯଜ୍ଞ, ଯଜ୍ଞ କାର୍ଯ୍ୟରେ ତ ସ୍ୱାମୀ ସ୍ତ୍ରୀ କର୍ତ୍ତା ହେବା କଥା, ମୁଁ ଏକୁଟିଆ କେମିତି କର୍ତ୍ତା ହେବି, ଇଏ କର୍ତ୍ତା ତ ଠିକ୍ କଥା ନୁହଁ। ଭଗବାନ ଯେତେବେଳେ ବଢ଼େଇ ଦେଲେ ପାଦ ବଢ଼େଇ ଦେଲେ ନା, ଇଏ ସେବା କରିବା ପୂର୍ବରୁ କହିଲେ, ପ୍ରଭୁ ଟିକେ ଟିକେ ରହିଯାଆନ୍ତୁ ରହିଯାଆନ୍ତୁ ରହିଯାଆନ୍ତୁ, ଏକ ମିନିଟ ପ୍ରଭୁ। ଭଗବାନ କହିଲେ, କେଉଁ ପାଇଁ ନା ଟିକେ ରହନ୍ତୁ, ଏତେ କଥା କଲେ ଆଉ ଟିକେ ରହିବେନି। ଯେମିତି ପ୍ରଭୁ ଠିଆ ହେଇଛନ୍ତି ନା, କୈବର୍ତ୍ତ ତ ଦୌଡ଼ିକିରି ଗଲା ଘରକୁ, କହିଲା ସ୍ତ୍ରୀ କି ସଜନୀ, କୋଟି ଜନ୍ମରେ ଜନ୍ମ ଜନ୍ମାନ୍ତର ତପସ୍ୟା ଆଜି ସିଦ୍ଧ ହେଇଛି ନା, କ'ଣ ସିଦ୍ଧ ହେଇଛି ନା, ଭଗବାନ ରାଜୀବ ଲୋଚନ ରଘୁବଂଶ ନାଥ ନିଜ ପତ୍ନୀ ସହିତ ଆସି ଗଙ୍ଗା କୂଳରେ ଠିଆ ହେଇଗଲେଣି, ମୁଁ ଏକୁଟିଆ ସେବା କରିବା ଉଚିତ ନୁହଁ, ସପତ୍ନିଆ ବ୍ରତ ଆଚରେ, ପତ୍ନୀ ସହିତ ବ୍ରତ ଆଚରଣ କରିବା ଦରକାର। ଆପଣ ତୀର୍ଥ ଯିବେ, ସପତ୍ନିଆ ପ୍ରବଚନ ଶୁଣିବେ, ସପତ୍ନିଆ ଭଲ କାର୍ଯ୍ୟ କରିବେ, ସପତ୍ନିଆ ଯଜ୍ଞ କରିବେ, ପତ୍ନୀ ସହିତ, ତେଣୁ ଏକୁଟିଆ କାମ, ଇଏ ତ ଯଜ୍ଞ କାର୍ଯ୍ୟ, ପ୍ରଭୁଙ୍କ ପାଦ ସେବା ଅପୂର୍ବ ଯଜ୍ଞ, ଇଏ ସେବା ଯଜ୍ଞ, ଚାଲ ତୁ ମୋ ସାଙ୍ଗରେ ଚାଲ। ସ୍ତ୍ରୀ ପାଗଳିନୀ ପ୍ରାୟ ହେଇଗଲା, କହିଲା ପ୍ରଭୁଙ୍କ ପାଦ ଧୋଇଦେବି, ସୁନାର ପାତ୍ର ନାହିଁ, ରୂପାର ପାତ୍ର ନାହିଁ, କି ଧାତୁ ପାତ୍ର ଅଛି, କି ଧାତୁ ପାତ୍ର, କାନ୍ଦି କାନ୍ଦି ସ୍ୱାମୀର ପାଦ ଧରି ପକେଇଲା, କହିଲା ଏଡ଼େ ଗରିବ ଆମେ ହେଇଛେ ଯେ, ଭଗବାନ ଯେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ତ୍ରୈଲୋକ୍ୟ ଚୂଡ଼ାମଣି, ତାଙ୍କ ପାଦ ସେବା କରିବା ପାଇଁ ଗୋଟେ ଭଲ ଧାତୁ ପାତ୍ର ନାହିଁ। କୈବର୍ତ୍ତ କହିଲା, ତୁ ପାଗଳିଟା ନା କ'ଣ, ଆରେ ଏକଥା କୁହାଯାଏ, ହରେ ଭଗବାନ ପରା ଉଦାସୀନ ବ୍ରତ ନେଇଛନ୍ତି, ସେ କ'ଣ ଚାହିଁଥିଲେ ସୁନା ରୂପା ନେଇକରି ଆସିନଥାନ୍ତେ, ଯେ ସୁନାକୁ ଛାଡ଼ିକିରି ଆସିଲା, ଯଦି ଆମେ ସୁନାରେ ସେବା କରିବା, କହେ ଯାଉ ଆଉଟ ଆଉଟ ବାହାର ତୁ ଏଠୁ, ମୋ ପା ସୁନାରେ ମୋ ପାଦ ସେବା କରୁଛୁ। କାଠ ବୈରାଗୀ ବ୍ରତ ଯେଉଁମାନେ ନେଇଥାନ୍ତି ସାଧୁସନ୍ତ ମହାତ୍ମାମାନେ, ବୈରାଗ ଥାଳ ଧରିଥାନ୍ତି, ଅର୍ଥ କାଠ ଥାଳ, ମା ବାପାମାନେ ଆପଣ ଦେଖିଥିବେ ଯୋଗୀ ମୁନିମାନେ ଯେତେବେଳେ ଭିକ୍ଷା କରିବାକୁ ଯାଆନ୍ତି କାଠର ଥାଳ ଲାଉତୁମ୍ବାର ଥାଳ ଧରିଥିବେ ନା ନାହିଁ, ତେଣୁ ଚାଲ ଆମ ଘରେ ଯେଉଁ ମୋର ସେ ଡଙ୍ଗାରେ ଯେଉଁ କାଠୁଆଟି ପଡ଼ିନି, ଆପଣ ଜାଣିଥିବେ ନା ଡଙ୍ଗାରେ ଗୋଟେ ଛୋଟ କାଠୁଆଟିଏ ଥାଏ, ପାତ୍ରଟିଏ, କାଠ ପାତ୍ରଟିଏ, ଯେତେବେଳେ ପାଣି ବଢ଼ିଯାଏ ସେତେବେଳେ ନାଉରି କ'ଣ କରେ, ସେଇ କାଠ ପାତ୍ର ଦ୍ୱାରା ପାଣି ଡଙ୍ଗା ଭିତରୁ ପାଣି ବାହାରକୁ ଛାଡ଼ିଦିଏ। କହିଲେ ଆଉ ତୁ ପାତ୍ର ଆଣେ ନା, ପାତ୍ର ତ ହେଉଛି ଭଗବାନ ପାତ୍ର ଖୋଜନ୍ତିନି ରେ, ପାତ୍ରତା ଖୋଜନ୍ତି, ଆମ ଭିତରେ ପାତ୍ରତା ଅଛି କି ନାହିଁ, ଆମ ଭିତରେ ଆମେ ଉପଯୁକ୍ତ ସେବା କରିବାର ଉପଯୁକ୍ତ ପାତ୍ର କି ନାହିଁ, ସେଇ ପାତ୍ର ଖୋଜୁଛନ୍ତି ଭଗବାନ। ଚାଲ ସ୍ୱାମୀ ସ୍ତ୍ରୀ ଚାଲିଲେ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଚାଲିଲେ ନା, ସ୍ତ୍ରୀ କହିଲା ମୋ ପିଲାମାନେ ଟିକେ ପଦ ସେବା କରିବେ ନା, ଚାଲ ସଂସାର ଧରି ଚାଲ ଆଜ୍ଞା, ଟୋଟାଲ ଫ୍ୟାମିଲି ଆଜ୍ଞା, କୈବର୍ତ୍ତର ବଂଶଟା ଆଗ ଲାଗିଗଲେ ପ୍ରଭୁଙ୍କ ସେବାରେ ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବୋଲ ବୋଲ ରାଧେ ଗୋବିନ୍ଦା ବୋଲ ରାଧେ ଗୋବିନ୍ଦା ରାଧେ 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 ରାଧେ
राधे गोविंदा जय राम जय जय बोलानंद कंद भगवान के सच्चिदानंद भगवान के जेतले कैबर तो ता पत्नी पिला माने दौड़ी करी आउछंती श्रृंगवेर पुरे रे प्रचारित हेगला कैबर तो कुआरे दौड़ी दौड़ी पळी जाउछ समस्त कहले कुआरे जाउछ नारे समस्ते आस प्रभुंकर चरणारविंद सेवा मिलिबो चरणामृत पान करिबा चल समस्ते आस तनो कैबर तो समस्त के डाकी देले श्रृंगवेर पुरे जे जो काम करूथिला समस्ते छाड़ी करी पळी आसिले भगवान राजीव लोचन रघुवंश नाथ ब्रह्मर चरण सेवा करिया पई चरण ମୃତ ପାଇବା ପାଇଁ ବିରାଟ ପଟୁଆର ଗଙ୍ଗା କୂଳରେ ତିଆରି ହେଇଗଲା କହିବର ତ ଆଜ୍ଞା ତା ପତ୍ନୀଙ୍କ ସହିତ ପାଦରେ ହାତ ଲଗେଇ ଦେଲେ ଯେତେବେଳେ ସେବା କରିବାକୁ ଯାଉଛି ଧୋଇବାକୁ ଯାଉଛି ନା ଆଖିରେ ଲୁହ ହୃଦୟରେ କହ ଅନନ୍ତ ବ୍ୟଥା କହିପାରୁନି କଥା କହିଲା ଗୋବିନ୍ଦ ହେ ରଘୁନାଥ ହେ ପ୍ରଭୁ ଆନନ୍ଦ କନ୍ଦ କେତେ ଜନ୍ମର ତପସ୍ୟା ଆଜି ମୋର ସିଦ୍ଧି ହେଲା ପ୍ରଭୁ ମୁଁ ଆଜି ସେବା କରିବା ପାଇଁ ଆପଣଙ୍କ ପାଦରେ ହାତ ଲଗେଇଛି କ'ଣ ଦେବି ଆସନ ବସିବା ପାଇଁ କିଛି ନାହିଁ ପ୍ରଭୁ ପାଦ ଧୋଇଦେବି କ'ଣ ଅଛି ମୋ ପାଖରେ ପ୍ରଭୁ କିଛି ନାହିଁ ମୁଁ କ'ଣ ଦେବି ଚିନ୍ତା କରୁଛି ଚିନ୍ତା କରି କରି ଏମିତି ମୁଣ୍ଡ ହଲେଇ ଦେଉଛି ମୁଣ୍ଡ ଯେତେବେଳେ ହଲେଇ ଦେଉଛି ନା କହିବର ତ ରଘୁନାଥ କହନ୍ତୁ ମୁଣ୍ଡ ହଲଉଛୁ ମୁଁ ହଲିଯିବି ଗଙ୍ଗାରେ ପଡ଼ିଯିବି ନା ପଡ଼ିଯିବି ଲକ୍ଷ୍ମଣ କହିଲେ ଭାଇନା ଭଲ କରି କହିବର ତ ଭଲ କରି ମାନେ ତୁ ହଲିଲେ ପ୍ରଭୁ ଧରିଛନ୍ତି ତତେ ପ୍ରଭୁ ମଧ୍ୟ ହଲିବେ କହିବର ତ ବିଚାର କରୁଛି କ'ଣ ଦେବି ପ୍ରଭୁ କେ ଆସନ ଦେବି ଆସନ ଖଗପତି ଯାହାର କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର ଜୟ ହୋ କି ଆସନ ପ୍ରଭୁ ଆପଣଙ୍କୁ ମୁଁ ଦେବି ଯାହାର ଚରଣାରବିନ୍ଦର ଆସନ ହେଉଛି ସ୍ୱୟଂ ଖଗପତି ଗରୁଡ଼ ପକ୍ଷୀରାଜ ଗରୁଡ଼ ମୁଁ କି ଆସନ ଦେବି ପ୍ରଭୁ ପାଣି ଦେବି ବୋଲି ବିଚାର କରୁଛି ଯାହାର ଚରଣାରବିନ୍ଦରୁ ଭଗବାନ ଯେଉଁ ଯାହାଙ୍କର ଚରଣାରବିନ୍ଦରୁ କଳକଳ ନାଦିନି ଗଙ୍ଗା ମା ଜାହ୍ନବୀ ମନ୍ଦାକିନୀ ଅଳକାନନ୍ଦାର ଅପୂର୍ବ ଉଚ୍ଛ୍ୱାସ ପ୍ରବାହିତ ହେଉଛି ମୁଁ କ'ଣ ଦେବି ପ୍ରଭୁ ମୁଁ କିଛି ଦେଇପାରିବିନି କେଉଁ ପୁଷ୍ପ ଦେଇ ଯାର ପଦ୍ମ ପୟର କେଉଁ ହାର ଦେଇ ମଣ୍ଡିବି ଯାର କୌସ୍ତୁଭ ହାର ଜୟ ହୋ କ'ଣ ପୁଷ୍ପ ଦେବି ପ୍ରଭୁ ଆପଣଙ୍କ ଚରଣାରବିନ୍ଦକୁ ପୁଷ୍ପମାନଙ୍କର ଯେ ରାଜା ନିଧି ଯିଏ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁଇ କିୟମ୍ ମୃତେ ତ ତନୁ ଗଢ଼ିଲା ବିହି ସେଇ ପଦ୍ମ ପୟର ଆପଣଙ୍କର ପଦ୍ମଫୁଲ ସହିତ ପାଦକୁ ମିଶିଛି ପ୍ରଭୁ ଦେଇପାରିବି ନାହିଁ ଆପଣଙ୍କର ପୟର ହେଉଛି ପଦ୍ମପାଦ କୁହାଯାଏ ଏବଂ ପୁଷ୍ପ କ'ଣ ହାର ମଣ୍ଡିବି ପ୍ରଭୁ ଆପଣଙ୍କର ହାର ହେଉଛି କୌସ୍ତୁଭ ହାର ପ୍ରଭୁ ଦେଇପାରିବିନି ବିଚାର କରୁଛି ଯେ ମନେ ମନେ ସ୍ତୋତ୍ର ପାଠ କରିବି ବାଗବାଦିନୀ ସରସ୍ୱତୀ ଆଶା ସୁରାସି ଭବଦଙ୍ଗ ବଲ୍ଲୀ ଭାସେଇ ବଦାସି କୃତଦୁଗ୍ଧ ସିନ୍ଧୁ ମା ଜଗଜ୍ଜନନୀ ବାଗବାଦିନୀ ସରସ୍ୱତୀ ଯାହାର ଅଙ୍କ ସାଇନି ପ୍ରଭୁ ମୁଁ କ'ଣ ଆପଣଙ୍କର ସ୍ତୋତ୍ର ପାଠ କରିବି ତା ମଧ୍ୟ ପାରିବିନି ପ୍ରଭୁ କେଉଁ ସ୍ତବେ ଗାନ କରିବି ବାଗଦେବୀ ଜାତିଂ କରି ଭୀଷଣ ଏ ବେଦ୍ୟ ଦେବୀ ମୁଁ ଯେହୁ ସୁଧାରି ଦେଇପାରିବିନି ପ୍ରଭୁ କି ନୈବିଦ୍ୟ ଦେବୀ ଅମୃତ ଆପଣଙ୍କର ଖାଦ୍ୟ ମୁଁ ଅମୃତ ଦେଖିନାହିଁ ଦେବୀ କେଉଁଠୁ ପ୍ରଭୁ ବାଗବାଦରେ ସରସ୍ୱତୀ ଯାହାର ଅହର ବିନାବାଦନ କରୁଛନ୍ତି ପ୍ରଭୁ ମୁଁ ତାହା ମଧ୍ୟ କରିପାରିବିନି ହେ ଗୋବିନ୍ଦ ତମ ଚରଣାରବିନ୍ଦ ତଳେ କେବଳ ଶରଣ ବୋଲ ଆନନ୍ଦ କନ୍ଦ ଭଗବାନ କି କୈବର୍ ତ ଦୋହଲି ଯାଉଛି ହଲି ଯାଉଛି କୈବର୍ ତ ହଲୁଛି ଭଗବାନ ତାର ମଥାକୁ ଧରିଛନ୍ତି ଭଗବାନ ବି ହଲୁଛନ୍ତି ଭକ୍ତ ହଲୁଛି ଭଗବାନ ହଲୁଛନ୍ତି ଭକ୍ତ ମଧ୍ୟ ହଲୁଛନ୍ତି ଜାଣିଛନ୍ତି ନା କୋଟି ଲାବଣ୍ୟ ନିଧି କୋଟି କୈବଲ୍ୟନାଥ ଜଗନ୍ନାଥ ଯେତେବେଳେ ଲକ୍ଷ ଜନତାର ଅଭିବାଦନ ଗ୍ରହଣ କରିବା ପାଇଁ ବଡ଼ଦାଣ୍ଡକୁ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ପଳେଇ ଆସନ୍ତି ନା ବିରାଟ ଯାତ୍ରା ତଥି ମଧ୍ୟ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ କେମିତି ଆସନ୍ତି ହଲେଇ ହଲେଇ ମଜେଇ ମଜେଇ ନଚେଇ ନଚେଇ ଗଦେଇ ଗଦେଇ ପକେଇ ପକେଇ ବିଧା ମାରି ଠେକା ମାରି ଆମେ ତାଙ୍କୁ ନେଇ ଆସେ ନା ଏଇ ହେଉଛି ଆମ ଓଡ଼ିଆମାନଙ୍କର ଭଲ ପାଇବା ଯାହାକୁ ଭଲ ପାଇବା ତାକୁ ଛେଚ ତାକୁ କଚ ଛେଚା କଚା ଖାଇ କହଣ୍ଡି କି ବି ଯେ
अंटारे दौड़ा बोला हे अंटारे दौड़ा बोला निजे बुझ एबे जगते बुझाओ के सुंदर फेला पेला हे के सुंदर फेला पेला आहा के सुंदर फेला पेला हे के सुंदर फेला पेला बोला आनंद कंद भगवान के सच्चिदानंद भगवान के अर्थ छेचिवा कचिवा जगन्नाथ आम नवा एमती कहबर्ता आज कौन कर निजे हलुची भगवान को हलई दौची पचारूँ लक्षण पचारे लक्षण पचारत तू तो हलुचु प्रभु कहीं हलुंट ना तो तुम भाईना पचारुन भाईना पचारे कह भाईना सी तो हलुची आप कहीं हलुंट ना कैवर्ती पचारुन कैवर्त को पचारे लक्षण किरे कहीं कैवर्त तू तो हलुच मो बड़ भाईना कहीं हलुंट ना तुम बड़ भाईना ठिया मु खोजुची तांको पाद तलटा ना काई खोजुच ना मो भितर गोटे राम थिला जेतले ये ठिया ही गले मो भितरु से पळेले ना कोनो खाली तलटा खोजुच कुआरे गले अर्थ भगवान को देहरे भक्त भक्त भितर भगवान तोह देह तही मुहि रही अछि मोह देह तही तुहि तोह मो हिसाब करिण बसिले बेळंत बेळत अंटई नाही तो भक्त भगवान एकाकार हे जाईचंती हलुचंती गोविंद आनंद कंद श्री रघुनंदन राजीव लोचन रघुवंशनाथ माठी पाखेरे आल हलई दौची पाद को धरी भगवान हलुचंती धीरे धीरे यही समय रे स्वामी स्त्री ठिया हेले पाद सेवा करिबा आरंभ हो गला भगवान को चरणारविंदर सेवा जन्म जन्मांतर सेवा ये चरणारविंदर सेवा बोला आनंद कंद भगवान की कैवर्त एवं ता पत्नी सपत्निया व्रत आचरित उभय प्रभुंकर पाद पद्म तले धरिचंती काठुआटी को नहीं आसिले स्त्री काठुआटी को नहीं आसी डंगा भितर पाणी आनी प्रभु पाद धोई दौची भगवान को चरणारविंदर सेवा करुचंती देवता मान स्वर्ग रे पुष्पवृष्टि धन्य धन्य कैवर्त आज जहाँ चरणारविंद पाइवापी कहीं पाईना शेष महेश गणेश दिनेश सुरेश जहाँ निरंतर गावे जहाँ अनादि अनंत अखंड अभेद सुवेद बतावे जहाँ कोई पाईना तू आज सेवा करुचुना सेवा कर सारे पाद धोई दौंती रामंकर सेवा सरला पाद सेवा कलापर धरला काठुआ जल कहला मुझे पंडा होगली भगवान मान नारायण माँ सीता लक्ष्मी ठाकुराणी लक्ष्मणलाल जीवस्वरूप ठिया वैराग्यर प्रतीक मुझे राम दरबार पंडा सबु पाने ठिया हुआ श्रृंगवरपुर जितक नर नारी आज्ञा लंबा लाइन में ठिया हेले कैवर्त कौन कला जानते ना हाथ में धरला काठुआ टी चरणामृत नहीं आसला जन को देला अकाल मृत्युहरण सर्वव्याधि विनाशन विष्णु पाद दोक पित्तुआ शिरोसाधारे अहम आज्ञा जन को देला दिज को देला तीन जन को देला चार जन को देला चली लंबा लाइन कैवर्त पूजक ही समस्त चरणामृत दौंती देवल को गले आप चरणामृत पाती आज्ञा चरणामृत निश्चय पाते ना देवल गले आरती दर्शन करती ना जदि न करती ताले सुनी सारा पर कथा मोर देखिए आज्ञा आरती अर्थ कौन आरती जी भगवान कर देखिबो ना आरती हरण कर भगवान नहीं जीवे आज्ञा आपणकर विपत्ति रहिबनी भगवान का आरती देखिले आरती जी देखिबो ना ता आरती हरण कर नहीं जीवे अग्नि आज्ञा देखिबे आरती अर्थ अग्नि अग्नि रे दीप प्रदान करा जाउथाय ये आरती जी देखिबो ना अग्नि रे गति हला ऊर्ध को जी से आरती देखिबो आज्ञा ता गति भगवान ऊपर को नहीं जीवे से आउ तल को ना ऊपर को जीव अग्नि आज्ञा देखिबे आपण आरती अर्थ अग्नि आपण देखिबे भगवान दीप रे अग्नि दिया जाउथबो अर्थ दीप प्रदान कराउथव जदि से दीपर आरती जी दर्शन कला जमी आलोकर धर्म है अंधकार को दूरीभूत कर आम भितर समस्त अज्ञानता अर्थहीनता रूपक अंधकार को दूरीभूत करी आम को ज्ञानालोक भगवान परिपूर्ण करेंगे आरती दर्शन करवा दरकार चरणामृत पाइले आज्ञा अमृत सुंदर भाव में समस्ते पाइले लंबा लाइन लगी कैवर्त गोटा गोटे दौर सीता लक्ष्मण को चाहिए लक्ष्मण सीता चाहिए सीता कहले लक्ष्मण तुम्हें आज राम चरणामृत पाइ लक्ष्मण कहे भाज मुँ तुम्हें पाइ ना ना मुँह भी पाइनि ना चल जा ना कुआ ना चल दी जनाक ठिया जो लंबा लाइन सरी आम ठियागले कैवर्त आम हाथ में भी देदेव आज्ञा स्वयं प्रभु आनंद कंद सच्चिदानंद चिन्मय घन असरण शरण सर्वकारण कारण पद्म पलाश लोचन अघटन घटन पटीयसी राजीव लोचन रघुवंशनाथर पत्नी निजे जानकी महाराणी लक्ष्मण दी जनाक ठिया सभा शेष लाइन में ठियाई कैवर्त जनक पर जन को देले सीता देदेले लक्ष्मण को देदेले अकाल मृत्युहरण सर्वव्याधि विनाशन प्रभु निजर चरण माने भक्त पाखरे निज पत्नी और भाई की मध्य न्यून कर देइचंती बोला आनंद कंद भगवान की सदा बले भक्तर अधीन भगवान भाव विनोदिया ठाकुर भक्त वत्सल हरि भक्तों पाई कलेवर दस मूरती धरी तेणु भगवान भाव विनोदिया ठाकुर भक्त निजक मत कह लाइन में ठिया हो पड़ो लक्ष्मण सीता ठिया हुए चरणामृत पाइबला कैवर्त ठिया कहला शुण समस्त तो चरणामृत पान कले
कहबर तो ये चरणामृत निजे पान कले पान कर सारापर स्त्री कहला प्राणनाथ ये सिना आम आज पीदे रामचंद्र पलैला आउता चरणामृत पाइबानी ना गोटे कम कर जदि धातु पत्र आनी था सजनी तेल से धातु पत्र पा पीदे से धोई जाइ था यहाँ जेहेतु काठर पत्र टीए या देहरे राम चरणामृत रहा आम सबुदिन तेहरे टी पा मिसे मिसिक पीऊवा यमती पी पी वर्ष पर वर्ष मस वर्ष पर वर्ष एम अनेक दिन पलिगला धर पा सरीगला चरणामृत सरीगला सरीगलापर को पीवाने केमी ना काठुआट को ओल्टई दबा ता पछपटा गोटे चटाड़िया सुंदर होब मान बेलना काठी पटा भाया हो मानने पछाड़िया लेटेपर आम कौन कराया अटा को दली देकर रुटी करी पछाड़े रुटी बेलिक खाया कहीं ना ये काठर काठुआ भितर राम चरणामृत लगी रुटी ता देहरे आम जब बेलिक खाइबा राम चरणामृत रजता भितर बोला आनंद कंद भगवान कि अर्थ आम रुटी खाइले मेडिसीन यहाँ हूँ हायर आंटीबायोटिक अर्थ राम चरणामृत हायर आंटीबायोटिक आज्ञा जिते बड़े प्रमाण मिलला जानते ना लक्ष्मण को जिते शक्ति भेद है हनुमान महाराज गले रोम रोम पर्वत बोकर आणिले मैंने सुषण वैद्य को आणिले द्रोणाचल पर्वत विशल्यकरण अणागला सबूक औषध छेचिकी सुषण वैद्य लक्ष्मण कटा घर दे मैंने जो जो घाला घर लगे तथापि लक्ष्मण मूर्छा फेरी पाइले आश्चर्यचकित रामचंद्र समस्त चाहिए मानने के कथा कही पार ना विभीषण यही जगार बाहर मानने सुंदर कथार गोटे बढ़िया सुंदर कथा जिते कथा जाम्बवान पलि आसिले मंत्री कहले हे रघुनंदन राम जिते औषध दे हनुमान आणिले ये औषध द्वारा लक्ष्मण देह भल हम ना ना कौन दे भल हम ना आपणकर पादधूली टी मिसई दिंतु ना पादधूली दे कौन भल हो ना प्रभो ये द्रोणाचल पर्वतर विशल्यकरण हूँ मेडिसीन आपणकर चरणधूली हूँ हायर आंटीबायोटिक मिसी जाऊ प्रभु ये मिसीगले पाद भल हो तेणु प्रभु विदग्ध श्रोता मंडली आप गुटाक करूँ जिते बड़े आपड़ खाऊ भात प्रभु तुलसी टी पक दिंतु हायर आंटीबायोटिक लगेगा एर फुड प्रयोजन हेनी पा पीऊे भगवान तुलसी टी हायर आंटीबायोटिक लगेगा आज्ञा तेणु हायर आंटीबायोटिक जब आप यूज करेंगे जीवन में फुल प्रयोजन हेनी आपड़ उपयुक्त समय मरवे उपयुक्त समय आपणकर सब कम करेंगे अकाल वियोग अकाल जो अनर्थ घटू घटवनी बोला आनंद कंद भगवान कि बोला आनंद कंद भगवान कि श्री राम जय राम जय जय राम श्री राम जय राम जय जय राम बोलो राधे गोविंदा बोलो राधे गोविंदा राधे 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 गोविंदा श्री राम हरि बोल हरि बोल राधे राधे आनंद कंद भगवान के चतुर कैवर्त कड़े सुंदर कथा चतुर चूड़ामणि कैवर्त आज्ञा कहला मुना उद्धार पाईली मो स्त्री सिना उद्धार पाईला ये श्रृंगवर पूर लोक मैंने सिना उद्धार पाइले मो सात पुरुष आगे तो उद्धार पाया दरकार ना कहले रघुनंदन राम आपणकर पाद धोईदेली सिना आम उद्धार पाइल आउ गोटे काम करते ना कौन ना आपणकर गुरु वशिष्ठ आपन को पाठ पढ़ी लक्षण आहरी रागिगले कहले हतभागा तू कैकईक पाखे पहुँचलु दशरथ पाखे पहुँचलु आम कूल जाति कथा कहलु शेष में मो गुरु वशिष्ठ पाखे पहुँचीगलु कौन कहु तू रामचंद्र कौन कह ना वशिष्ठ हूँ कर्मकांडी श्रेष्ठ तेणु वशिष्ठ तो मुझे कर्मकांड शिखी थी ना हाँ शिखी ना आपन टे पा भितर पशिक मत धरू आपको आपड़ पा भिड़िकी नबनी आज्ञा नियंता पा आउ को पाने पशिले नियंता कितु ये आप गंगे अच्छा आपको ये भिड़िकी नबनी ना कहीं ये हूँ आप कन्या आज्ञा आपण पाद तलु गंगा बाहरी आप विष्णु ना तेणु झील झील जिते बड़े आपंकर पाद झील घर को बाप जितने जीव ता पाद टे झील धोईदेवनी तेणु गंगा टे पा भितर पशिगले सी गंगा टे पाद धोईदेव अर्थ टे पा भितर को पलि जातु हाथ में आंजुला करूँ और सात पुरुषों पर मोर टे वैदिक मंत्र पाठ कर मो सात पुरुष को उद्धार कर दिंतु भले आनंद कंद भगवान कि रामचंद्र कहे लक्ष्मण उठिया कहीं सुर कर वेद बोले भद्रम करणे भीष्णु आम वेदा आरंभ कर सहस्र श्रीखा पुरुख सहस्राक्ष सहस्र पा इत्यादि बोलिए आज्ञा वैदिक मंत्र बोला है आज्ञा कौन कले ना भगवान तार जलांज मान जल अंजलि सात पुरुष को मध्य उद्धार करदे उद्धार कर सारापर राजीव लोचन रघुवंशनाथ जिते डंगे बस माँ बसिले प्रभु बसिले डंगा
ଗଙ୍ଗାରେ ବସିଲା ବେଳେ କୈବର୍ ତ ଆର ଆଖିରେ ଲୁହ ହୃଦୟରେ କୋହ କହିଲା ଆହା ମୋର କୋଟି କେତେ ଜନ୍ମର ତପସ୍ୟା ଜନ୍ମ ଜନ୍ମାନ୍ତରର ସଞ୍ଚିତ ସବୁ ତ ପାପ ଜ୍ଞାନକୃତ ଅଜ୍ଞାନକୃତ ସମସ୍ତ ପାପ ଆଜି ଧୋଇ ହେଇଗଲା ଧୋଇ ହେଇଗଲା ଏତିକି କହିକିରି କୈବର୍ ତା ଆଖିରେ ଲୁହ ଗଡ଼େଇ ସ୍ତ୍ରୀ ଆଉ ପିଲା ସମସ୍ତେ ଚାହିଁଛନ୍ତି ଭଗବାନ ଡଙ୍ଗାରେ ବସୁଛନ୍ତି ବସିବାକୁ ଯାଉଛନ୍ତି ଏହି ଅବକାଶରେ କୈବର୍ ତ ଟିକେ ଠିଆ ହେଇଗଲା ଠିଆ ହେଇଯାଇକିରି ଭଗବାନଙ୍କ ଚରଣକୁ ଟିକେ ଧୋଇ ଦେଉଛି ପଲବ ପତ୍ର ପକାଇଦେଲା ଧୋଇ ଦେଇକିରି ଆଜ୍ଞା ପ୍ରଭୁଙ୍କର ପାଦକୁ ଧୋଇ ଦେଇକିରି ପାଦ ତଳେ ମୁଣ୍ଡ ଲଗାଇ ଦେଉଛି ଆଜ୍ଞା ଏଇଠି ଗୋଟିଏ ଛୋଟିଆ କଥା ଆପଣଙ୍କୁ କହୁଛି ଭାଇମାନେ ଇଏ ଅମୃତମୟ କଥା ଆପଣମାନେ ସଦାବେଳେ ଶୁଣୁଛନ୍ତି ୟାକୁ ଯଦି ଶୁଣୁଛନ୍ତି ପ୍ରଭୁ ରଘୁନାଥର ରାମଚନ୍ଦ୍ରଙ୍କର ଅପୂର୍ବ ରାଣ ଆଜ୍ଞା ଆପଣମାନେ ଟିକେ ରାମାୟଣ ବହି ପଢ଼ିବେ ଗୋଟିଏ ଛୋଟିଆ ଉଦାହରଣ ଦେଉଛି ସାମାଜିକ ଉଦାହରଣ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କ ମାନେ ଗୋଟିଏ ଯୁବକ ତାର ପରିଣତ ମାନେ ଠିକ୍ ବୟସରେ ବିବାହ କଲା ସ୍ୱାମୀ ମାନେ ଯୁବକ ଆଉ ଯୁବତୀ ବିବାହ କରିସାରିଲା ପରେ ଦାମ୍ପତ୍ୟ ସୁଖ କରିବା ପାଇଁ ବିବାହର ଚାରିଦିନ ପରେ ଆଜିକାଲିକା ପିଲାମାନେ ଯେମିତି ଘର ଛାଡ଼ିକିରି ବାହାରେ ବୁଲୁଛନ୍ତି ପିକନିକ୍ ପାର୍ଟି କରିବା ପାଇଁ ଆଜ୍ଞା ଆପଣମାନେ ଜାଣିଛନ୍ତି ଆମ ମଧୁର ଟର୍ମ ସୁନ୍ଦର ପଦଟି ଅଛି ତେଣୁ ଆଜ୍ଞା ଯେମିତି ଯାଆନ୍ତି ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ଟ୍ରେନ୍ରେ ଗୋଟିଏ ଅପୂର୍ବ ଜାଗାକୁ ଯିବେ ନିଜ ଦାମ୍ପତ୍ୟ ଜୀବନର ମଧୁର ସମୟକୁ ମୁହୂର୍ତ୍ତକୁ କଟେଇକିରି ଆସିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଛନ୍ତି ଗୋଟିଏ ସୁନ୍ଦର ପ୍ଲାଟଫର୍ମରେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଯାକ ଯାଉଛନ୍ତି ନବବିବାହିତା ଅପୂର୍ବ ଦମ୍ପତି ସୁନ୍ଦର ଅନିନ୍ଦିଆ ସୁନ୍ଦରୀ ସ୍ତ୍ରୀ ପାଖରେ ଅଛନ୍ତି ଦୁଇ ଜଣଯାକ କ'ଣ ବହି ପଢ଼ିବେ ଟ୍ରେନ୍ ଆସିବାରେ ବିଳମ୍ବ ଅଛି ଏହି ଅବକାଶରେ ଗୋଟେ ଫିଲ୍ମ ଫେୟାର ବହି ଦେଖି ଦୁଇ ଜଣଯାକ ପଢ଼ିଲେ ଆଜ୍ଞା ଯେତେବେଳେ ପଢ଼ୁଛନ୍ତି ନା ଯେଉଁ ଜାଗାରେ ବସିଛନ୍ତି ଆପଣ ଜାଣିଥିବେ ଟ୍ରେନ୍ର ପ୍ଲାଟଫର୍ମ ଯେଉଁଠି ଆଜ୍ଞା ସୁନ୍ଦର ମାନେ ସିମେଣ୍ଟର ସୁନ୍ଦର ଚେୟାର ସବୁ ଥାଏ ଏପଟେ ଥାଏ ସେପଟେ ମଧ୍ୟ ଥାଏ ମାନେ ଗୋଟେ ଏପଟେ ତାର ଅପୋଜିଟ୍ ପଟେ ମଧ୍ୟ ଥାଏ ଅର୍ଥ ସ୍ୱାମୀ ସ୍ତ୍ରୀ ବସିଲେ ଫିଲ୍ମ ଫେୟାର ବହି ପଢ଼ୁଛନ୍ତି ସୁନ୍ଦର ଭାବରେ ଫିଲ୍ମ ଫେୟାର ପଢ଼ୁଛନ୍ତି ବଡ଼ ବାଟିରେ ପଢ଼ୁଛନ୍ତି ନୂଆ ବାହା ହେଇଛନ୍ତି ବୋଲି ସମସ୍ତଙ୍କ ନଜର ତାଙ୍କ ଉପରେ ବାବାଜୀ ବୈରାଗୀ ଲୋକ ଆରପଟେ ଠିକ୍ ଚେୟାରର ଆରପଟେ ବସିଛନ୍ତି ସେ ରାମାୟଣ ଗୁଟକାଟିଏ ଧରିଛନ୍ତି ମଙ୍ଗଲ ଭବନ ମଙ୍ଗଲ ହରିଦ୍ର ବଂଶ ଦଶରଥ ଅଜିର ବିହାରୀ ଶ୍ରୀରାମ ଜୟରାମ ଜୟ ଜୟରାମ ସୀତା ରାମଚରଣ ରତି ମୋରେ ଅନୁଦିନ ବଢ଼ୁ ଅନୁଗ୍ରହ ତ୍ୱରେ ପ୍ରଚଣ୍ଡ ଜୋରରେ ପ୍ରବଳ ବେଗରେ ବୋଲୁଛନ୍ତି ପାରାୟଣ କରୁଛନ୍ତି ସେ ବାବାଜୀଙ୍କ ପାଟି ଆଙ୍କୁ ଏମିତି ଡିଷ୍ଟର୍ବ କଲା ସ୍ତ୍ରୀ ସ୍ୱାମୀକି ନିବେଦନ କଲେ ଇଏ ବାବାଜୀଟା କେଉଁଠୁ ଆସିଛି ଅଖାଫଖା ପିନ୍ଧିକିରି ଆସିଛି ୟାର କିଛି ବାଇଶ ବର୍ଗ ନାହିଁ ଏଇଟା ବୋଲୁଛି ଏମିତି ଆମର ଭୁଲ ହେଇଯାଉଛି ଆମେ ଦେଖିପାରୁନେ ଭଲ ହେଇ ୟାକୁ ଟିକେ ପାଟି କରମ ସେ ଅନ୍ୟଠିକି ଯାଉ ପୁରୁଷ ଲୋକ ସ୍ତ୍ରୀ କଥାରେ ପଡ଼ିଲେ ଯେତେବେଳେ ପଡ଼ିଲେ ନା ଆସି ପଡ଼ିକିରି ଆସି କହିଲେ କ'ଣ କରି ଜାଣିଛନ୍ତି ନା ଖାଲି ପୁରୁଷ ଲୋକ ସ୍ତ୍ରୀ କଥାରେ ପଡ଼ିଲେ ବୋଲି ଆମେ ହସିବା କଥା ନୁହଁ ଆଜ୍ଞା ଆମ ନାରାୟଣ ବି ମଧ୍ୟ ପଡ଼ିଆବାଲା ଆଜ୍ଞା କାରଣ ଶ୍ୱଶୁର ଘରେ ସେ ରହିଛନ୍ତି ଆମ ଭଗବାନ ମଧ୍ୟ ଆଜ୍ଞା ସ୍ତ୍ରୀଙ୍କ କଥା ବେଳେବେଳେ ମାନନ୍ତି ନାରାୟଣ ବିବାହ କରିଛନ୍ତି ଲକ୍ଷ୍ମୀକି ସମୁଦ୍ର କନ୍ୟା ଲକ୍ଷ୍ମୀ ଶୁଅନ୍ତି ଆଜ୍ଞା ସମୁଦ୍ର ଭିତରେ ପ୍ରଭୁ ଅର୍ଥ ଶ୍ୱଶୁର ଘରେ ରହନ୍ତି ତେଣୁ ଜ୍ୱଇଁକି କୁହାଯାଏ ଦଶମ ଗ୍ରହ ନବଗ୍ରହ ପରେ ଆଉ ଗୋଟେ ଗ୍ରହ ଦଶମ ଗ୍ରହ ଆଜ୍ଞା ଭଗବାନ ଶିବ ଆଜ୍ଞା ବାହା ହେଲେ ପର୍ବତ କନ୍ୟା ପାର୍ବତୀଙ୍କି ଆଜ୍ଞା ହିମାଳୟର କନ୍ୟା ହେଲା ପାର୍ବତୀ ହିମାଳୟ କହିଲେ ମାଲୋ ମୋର ତ ଗୋଟିଏ ବେଳେ ଝିଅ ଆଉ କାହିଁ ଜ୍ୱଇଁ ଆଉ ତୁ ଝିଅ ଅଲଗା ଜାଗାରେ ରହିବ କୈଳାସ ଗୋଟିଏ ପାଠ ସେଇଠି ରହ ଅର୍ଥ ଭଗବାନ ଶଙ୍କର କୈଳାସ ରହିଲେ ଶ୍ୱଶୁର ଘରେ ତେଣୁ ହେଲେ ଦଶମ ଗ୍ରହ ଆଜ୍ଞା ଶ୍ୱଶୁର ଘରେ ମାନେ ନିଶ୍ଚୟ ତୁମେ ସ୍ତ୍ରୀ କଥା ଶୁଣିବା କଥା ନିହାତି କଥା ଆଜ୍ଞା ତେଣୁ ଆଜ୍ଞା ଇଏ ସେମିତି ସ୍ତ୍ରୀଙ୍କ କଥା ଶୁଣିଲେ ଯାଇ ବାବାଜୀ କହିଲେ ହେ ମହାରାଜ କାହିଁ ପାଟି କରୁଛ ଇଏ ଗୁଡ଼ା କ'ଣ କି ବହି ବାଜେ ବହି ଗୋଟେ କୁଆଡ଼ୁ ପିନ୍ଧିକିରି ଆସିଲା ଅଖାଟା ଯେମିତି ଆଜ୍ଞା ପାଟି କଲେ ନା ବାବାଜୀଙ୍କ କଥାଟା ଭାରି ଖରାପ ଲାଗିଲା କହିଲା କ'ଣ କହୁଛ ବାପା ମୁଁ ରାମାୟଣ ପଢ଼ୁଛୁ ପବିତ୍ର ଗ୍ରନ୍ଥ ତୁମେ କ'ଣ ପଢ଼ୁଛ ନା ମୁଁ କ'ଣ ତୁମକୁ କ'ଣ ମିଳିବ ୟାକୁ ଜାଣିଛ ଇଂଲିଶ ପଢ଼ିଛ ଇଏ କ'ଣ ଦେଖିପାରୁଛ ବାବାଜୀ ହସିଲେ ବାବାଜୀ ସବୁ ବିଦ୍ୟାରେ ପାରଙ୍ଗମ ଆଜ୍ଞା ହସିଦେଲେ ପଳାଇଲେ ଠିକ୍ ଏଇ ଅବକାଶରେ ଟ୍ରେନ୍ ଆସି ଲାଗିଗଲା ଯେମିତି ଟ୍ରେନ୍ ଆସି ଲାଗିଲା ନା ବହୁତ ଭିଡ଼ ଲୋକ ଯିବା ପାଇଁ ମାନେ ଯେତିକି ସମୟରେ ଗାଡ଼ି ରହିବା କଥା ତା'ଠୁ ଆବଶ୍ୟକ ମାନେ ଆବଶ୍ୟକଠୁ ଅଧିକା ଲୋକ ଅଛନ୍ତି ଗାଡ଼ିରେ ଚଢ଼ିବା ପାଇଁ ଯେମିତି ଟ୍ରେନ୍ ଆସି ଲାଗିଗଲା ଜେଜୁଆଡ଼େ ଆଜ୍ଞା ଚଢ଼ିଲେ ତା ଉପରେ ପୁରୁଷ ଲୋକଟି ଯୁବକଟି ଚଢ଼ିଯାଇଛି ଆଜ୍ଞା ଗାଡ଼ି ଛାଡ଼ିଦେଲା ସ୍ତ୍ରୀଟି ରହିଯାଇଛନ୍ତି କିଛି ବାଟ ଗଲା ପରେ ମୋ ଘରଣୀ ମୋ ସ୍ତ୍ରୀ କୁଆଡ଼େ ଗଲେ ଚିନ୍ତା କରି ଯେତେବେଳେ ଦେଖନ୍ତି ଆଜ୍ଞା ନାହାନ୍ତି କ'ଣ କରିବି ସମସ୍ତେ କହିଲେ ଚେନ୍ ପୁଲ୍ କର ଆଜ୍ଞା ଚେନ୍ ପୁଲ୍ କଲା ପରେ କିଛି ବାଟ ପଳାଇଥିଲା ଟ୍ରେନ୍ ରହିଲା ଟ୍ରେନ୍ ଯେମିତି ରହିଲା ଇଏ ଓହ୍ଲେଇକି ଆସି ଯେତେବେଳେ ସ୍ତ୍ରୀ ପାଖକୁ ଆସିଲେ ସ୍ତ୍ରୀ କହିଲା ଇଡିଏଟ୍ ସ୍ୱାମୀ ବାହା ହେବାର ତିନି ଦିନ ଯାଇନି ଚତୁର୍ଥ ଦିନ ମୋତେ ଟ୍ରେନ୍ରେ ଛାଡ଼ିକି ସାଙ୍ଗ ହେଇକିରି ଆସିଲେ ଜୀବନ ସାରା ଏକାଠି ବ୍ରତ ନେଲେ ଯେ ଏକାଠି ଜୀବନର ପ୍ରତି ପଦେ ପଦେ ପାଦ ଦେଇକିରି ଆମେ ଦାମ୍ପତ୍ୟ ସୁଖ କରିବା ଦାମ୍ପତ୍ୟ ଜୀବନକୁ ଅତିବାହିତ କରିବା ତିନି ଦିନ ପରେ ଚାରିଦିନ ତୁ ମୋତେ ଛାଡ଼ିକିରି ଟ୍ରେନ୍ରେ ଏକୁଟିଆ ପଳାଇ ଯାଉଛୁ ଆଜ୍ଞା ଯାହା ତ ଗାଳିଦେଲେ ଟ୍ରେନ୍ରେ ବସିଲେ ଟ୍ରେନ୍ରେ ଚାଲିଲା ଆଜ୍ଞା ଯେମିତି ସ୍ୱାମୀ ସ୍ତ୍ରୀ ମଧ୍ୟ ଟ୍ରେନ୍ ଭିତରେ ସବୁ ଲୋକଙ୍କ ଆଗରେ ମଧ୍ୟ ଗାଳି ଦେଉଛନ୍ତି ଆଜିକାଲିକା ଝିଅ ଆଜ୍ଞା ଏମିତି ଗାଳି ଦିଅନ୍ତି ଆଜ୍ଞା ତେଣୁ ଆଜ୍ଞା ଗାଳି ଜୋରରେ ଭାରି ଜୋରରେ ଦେଉଛନ୍ତି ବାବାଜୀ ସେଠି ଖାଲି ମୁରୁକି ହସୁଛନ୍ତି ତା ପର ଷ୍ଟେସନରେ ବାବାଜୀ ଓହ୍ଲେଇବେ ଓହ୍ଲେଇବା ପୂର୍ବରୁ ପୁଅକୁ ଡାକିଲେ କହିଲେ ବାବୁରେ ତୁ ତମର ପୁଅ ଭଳିଆ ହବୁ ଏଇଟାକୁ ସେ ଫିଲ୍ମ ଫେୟାର ବହି କି ଫିଙ୍ଗ ଏଇଟାକୁ ଧ ପିଲା କହିଲା ତୁମେ ଇଂଲିଶ ପଢ଼ିଛ ନା ସବୁ ବିଦ୍ୟା ଜାଣିଛି ମୁଁ ତୁ ଭାବେ ନା ସବୁ ପଢ଼ି ସାରିଲା ପରେ ଶେଷରେ ୟାକୁ ଧରିଛି ତୁ ମଧ୍ୟ ସବୁ ପଢ଼ି ସାରିଲା ପରେ ୟାକୁ ଧରିବା କଥା ଆଗୁଆ ଧରେଇ ଦେଉଛି ଏ ରାମାୟଣ ପଢ଼େ।
ଯୁବକ ଚାହିଁଲା ଏମିତି କହିଲା ମୋ କଟାଘାରେ ଚୂନ ଦେଉଛ, ସ୍ତ୍ରୀ ଗାଳି ଦେଉଛୁ, କହୁଛୁ ଛୋଟିଆ ବହି ରାମାୟଣ ପଢ଼ିବି, ଏଥିରେ କ'ଣ ଅଛି ଯେ ମୋ ଜୀବନ ପରିବର୍ତ୍ତନ କରିବ? ନା ତୁ ଯଦି ୟାକୁ ପଢ଼ିଥାନ୍ତୁ ଚଣ୍ଡାଳ, ତୋ ସ୍ତ୍ରୀ ତତେ ଗାଳି ଦେଇନଥାନ୍ତା, କି ତୁ ଆଜି ଟ୍ରେନ୍ରେ ସ୍ତ୍ରୀକି ଛାଡ଼ି ଏଭଳିଆ ହରକତ ହେଇନଥାନ୍ତୁ, ନା କ'ଣ ୟା ଭିତରେ ଏମିତି ଅଛି ଜାଣିଦେଲେ ଏମିତି ଭୁଲ ମାନେ ଭୁଲ କରିବିନି? ନା ଶୁଣ, ଇଏ ରାମାୟଣରେ ବହୁ ଚରିତ୍ର ଅଛି, ଗୋଟେ ଚରିତ୍ର ଅଛି କୈବର୍ତ୍ତ ଚରିତ୍ର, ଯେତେବେଳେ କୈବର୍ତ୍ତ ଡଙ୍ଗା ଗଙ୍ଗା କୂଳରେ ରଖିଛି, ତିନି ଜଣ ଠିଆ ହେଇଛନ୍ତି ଡଙ୍ଗାରେ ପାରି ହେବା ପାଇଁ, ରାମ ଲକ୍ଷ୍ମଣ ସୀତା, ଡଙ୍ଗାରେ କିଏ ଆଗ ବସିବ ଚିନ୍ତା କଲାବେଳୁ ପ୍ରଭୁ ରାମଚନ୍ଦ୍ର କହିଲେ ସୀତା ତମେ ଆଗ ବସ, ତାପରେ ମୁଁ ବସିବି, ତେଣୁ ଡଙ୍ଗା ଚାଲିଲା। ଯଦି ତୁ ଚଣ୍ଡାଳ ରାମାୟଣ ପଢ଼ୁଥାନ୍ତୁ ଏବଂ ଠିକ୍ ଅନୁସାରେ ଆଚରଣରେ ଥାଆନ୍ତୁ, ଟ୍ରେନ୍ ଆସିଲା ବେଳେ ତୋ ସ୍ତ୍ରୀକି ଆଗ ଚଢ଼େଇଥାନ୍ତୁ, ତାପରେ ତୁ ପଛରେ ଚଢ଼ିଥାନ୍ତୁ, ଆଉ ହରକତ ହେବାର ନାହିଁ କି ସ୍ତ୍ରୀ ଗାଳି ଦେବାର ନାହିଁ, ଟେନସନ୍ ଫ୍ରି ଲାଇଫ୍ ଯଦି ଲିଡ୍ କରିବାକୁ ଇଚ୍ଛା କରୁଛୁ ଚଣ୍ଡାଳ, ତାହେଲେ ତୁ ଏ ରାମାୟଣ ପଢ଼, ରାମାୟଣ ପଢ଼, ଫିଲ୍ମ ଫେୟାର ବହିକି ଛାଡ଼, ଫିଲ୍ମ ଫେୟାର ବହି ଛାଡ଼ିବ, ସ୍ୱାମୀ ଗୋଟେ ପଟେ, ସ୍ତ୍ରୀ ଗୋଟେ ପଟେ, ରାମାୟଣ ପଢ଼ିବ, ସ୍ୱାମୀ ସ୍ତ୍ରୀ ଏକାଠି ହେଇ ରହିବ, ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ବୋଲ ବୋଲା ଆନନ୍ଦ କନ୍ଦ ଭଗବାନ କେ, ସଚ୍ଚିଦାନନ୍ଦ ଭଗବାନ କେ। ଡଙ୍ଗା ଚାଲିଛି, କୈବର୍ତ୍ତର ସ୍ତ୍ରୀ କାନ୍ଦୁଛି, ଗୋବିନ୍ଦ ଆମ ପାଖରୁ ପଳେଇ ଯାଉଛନ୍ତି, ପଳେଇ ଯାଉଛନ୍ତି, ଭଗବାନଙ୍କୁ ନିଜ ପାଖରୁ ଦୂରେଇ ଦେବାକୁ କିହେ ଇଚ୍ଛା କରନ୍ତି ଆଜ୍ଞା, ତେଣୁ ଆଜ୍ଞା ଦୂରେଇ ଦେଇ ପ୍ରଭୁ ପଳେଇ ଯାଉଛନ୍ତି। ଡଙ୍ଗା ଆଜ୍ଞା ମଝିରେ, ଡଙ୍ଗା ଆଉ କୂଳକୁ ନ ନେଇ କୈବର୍ତ୍ତ ଖାଲି ଗଙ୍ଗା ମଝିରେ ଡଙ୍ଗାକୁ ଘିରି ଘିରି କିରି ବୁଲେଇଲା, ଚକ୍ର କାଟିକିରି। ଯେତେବେଳେ ବୁଲେଇଲା ନା, ଲକ୍ଷ୍ମଣ କହିଲେ ଭାଇନା ଏଇଟା କ'ଣ ବୁଲେଇଲେଣି ଡଙ୍ଗା, ଆଉ କ'ଣ କୂଳରେ ଲଗେଇବନି ନା କ'ଣ? ରାମଚନ୍ଦ୍ର କହିଲେ କୈବର୍ତ୍ତ ତମେ ଡଙ୍ଗା କୂଳରେ ଲଗଉନ, ନା ପ୍ରଭୁ ମୁଁ ଗୋଟେ ନିବେଦନ କରିବି ନା କ'ଣ, ନା ଆପଣଙ୍କ ବାପା ଦଶରଥ 14 ବର୍ଷ ଜଙ୍ଗଲକୁ ଯିବା ପାଇଁ କହିଛନ୍ତି ନା? ହଁ, ନା 14 ବର୍ଷ ଜଙ୍ଗଲକୁ ଯେଉଁ ଯିବା ପାଇଁ କହିଛନ୍ତି, କ'ଣ ସିଡ୍ୟୁଲ୍ ପ୍ରୋଗ୍ରାମ୍ ଦେଇଛନ୍ତି ଆପଣଙ୍କୁ? ଏ ଜାଗାରେ 6 ମାସ, ଏ ଜାଗାରେ ବର୍ଷେ, ଏ ଜାଗାରେ 2 ବର୍ଷ, ଏମିତି ଲେଖିଛନ୍ତି ନା ନାହିଁ? ଲେଖିନାହାନ୍ତି ନା? ଯଦି ନ ଲେଖିଛନ୍ତି, ଜଙ୍ଗଲରେ ରହିବା କଥା, ଜଙ୍ଗଲ ମଝିରେ ଗଙ୍ଗା, ଆପଣ ତ ଜଙ୍ଗଲରେ ଅଛନ୍ତି, ମୁଁ ତ ବୋହିଲା ବାଲା ଠିକ୍ ଅଛି, 14 ବର୍ଷ ମୋ ଡଙ୍ଗାରେ ବୁଲୁନାହାନ୍ତି, ମୁଁ ବସିବି ଖାଇବା ପିଇବା ବୋଲି, ବୋଲ ଆନନ୍ଦ କନ୍ଦ ଭଗବାନ କି, ମୁଁ ବୋହିଲା ବାଲା ଠିକ୍ ଅଛି, ଆପଣ ମୋରି ଡଙ୍ଗାରେ ଗିରିଗିରି ହେଇ ବୁଲନ୍ତୁ। ଅର୍ଥ ପ୍ରଭୁଙ୍କୁ ଛାଡ଼ିବା ପାଇଁ କୈବର୍ତ୍ତ ରାଜି ହେଉନି, ନିଷ୍କାମ ଭକ୍ତ, କେତେବେଳେ ଭଗବାନଙ୍କୁ ଛାଡ଼େ ନାହିଁ ଅପୂର୍ବ ଗଙ୍ଗା ତଟରେ। ପୁନର୍ବାର ଯେତେବେଳେ ବାରମ୍ବାର ବୁଲେଇଲେ, ଭଗବାନ କହିଲେ ମୋ ମୁଣ୍ଡ ବଥଉଛି ସିଧ, ସେ ମୋ ମୁଣ୍ଡ ଘୁରିଘିରି ବୁଲିବା ଦ୍ୱାରା ମୋ ମୁଣ୍ଡ ବଥଉଛି, କୂଳରେ ନେଇ ପହଞ୍ଚେଇ ଦେ। କୈବର୍ତ୍ତ ହସିଲା, କହିଲା ପ୍ରଭୁ ମୁଁ ଗୋଟିଏ ନାଉରୀ, ଆପଣ ବି ନାଉରୀ, ମୁଁ ଗଙ୍ଗାରେ ଡଙ୍ଗା ପକେଇଛି, ଆପଣ ଭବସାଗରରେ ଡଙ୍ଗା ପକେଇଛନ୍ତି, 84 ଲକ୍ଷ ଜ୍ୱନି ପରିଭ୍ରମଣ କରାଉଛନ୍ତି ଆପଣ ଘିରିଘିରି ଯିବକୁ। ମଣିଷ କେତେ ଲକ୍ଷ? 84 ଲକ୍ଷ ଜ୍ୱନି ବୁଲୁଛି ମଣିଷ ଆଜ୍ଞା। ଇଏ ଯିବକୁ 84 ଲକ୍ଷ ଜ୍ୱନି ବୁଲେଇ ବୁଲେଇ ଭବସାଗରରେ ଆପଣଙ୍କର ମୁଣ୍ଡ ବୁଲେଇ ହେଲାନି, ନାଉରିଆ ହେଇ ଆଜି ବସିଛନ୍ତି ବୋଲି ଆପଣଙ୍କର ମୁଣ୍ଡ ବୁଲେଇ ହେଇଯାଉଛି ପ୍ରଭୁ, ଆଉ ବୃଥାଳାପ କରନ୍ତୁନି ପ୍ରଭୁ, ବୃଥାଳାପ କରନ୍ତୁ ନାହିଁ। ଭଗବାନ କହିଲେ କୈବର୍ତ୍ତ କୂଳକୁ ନିଅ, କୂଳକୁ ଯେତେବେଳେ ନେଇକରି ଯାଉଛନ୍ତି ନା, ଏହି ସମୟରେ ମାଛମାନେ ଡେଇଁକରି ଆସି ଡଙ୍ଗାରେ ପଡ଼ିଯାଉଛନ୍ତି, ମାଛମାନେ ପୁଣି ପଡ଼ିଯାଉଛନ୍ତି, ପାଣି ଆଣି ଧୋଉଛନ୍ତି। ପଚାରିଲେ ଭଗବାନ ଲକ୍ଷ୍ମଣ ଆଉ ସୀତାଙ୍କୁ ଚାହିଁ କହିଲେ ଇଏ ମାଛଗୁଡ଼ାକ ପଡ଼ିଯାଉଛନ୍ତି, କାରଣ କ'ଣ? କୈବର୍ତ୍ତ କହିଲା 2ଟା କାରଣ ପ୍ରଭୁ, ଆପଣ ହେଉଛନ୍ତି ମୀନା ଅବତାର ପ୍ରଥମ ଅବତାର, ଯେତେବେଳେ ଆପଣ ଯାଉଛନ୍ତି ନା ମୀନା ଅବତାର ହେଇଥିବା, ଏଇ ମୀନମାନେ କହିଲେ ଆରେ ଆମରି ଜାତି ଭାଇ ଯାଉଛି ଡଙ୍ଗାରେରେ, ତେଣୁ ଆମେ ଚାଲ ଟିକେ ତା ଚରଣ ସ୍ପର୍ଶ କରିବା। ପ୍ରଳୟ ପୟୋଧି ଜଳେ ଧୃତ ବାନସି ବେଦମ ବିହିତ ବହିତ ଚରିତମ ଖେଦମ କେଶବ ଧୃତ ମୀନ ଶରୀର, ତେଣୁ ମୀନମାନେ ଡେଇଁକିରି ପାଦ ଧୋଇ ଦେଉଛନ୍ତି। ଆପଣଙ୍କ ଝିଅ ହେଉଛି ଗଙ୍ଗା ଆଜ୍ଞା, ପାଦ ତୋଳୁ ଆପଣଙ୍କର ବାହାରିଛି, ବାପା ଯାଉଛି ଯେତେବେଳେ ଡଙ୍ଗାରେ ସେ ଟିକେ ପାଦ ଧୋଇଦେବନି, ଉଛୁଳି ଉଠୁଛି ଆଜ୍ଞା, ପଟୁଆରରେ ଚାଲିଛି ଡଙ୍ଗା, ଚାରିପଟେ ଆଗରେ ଚାଲିଛି ଡଙ୍ଗା, ମାଛର ପଟୁଆର, ଜଳଚର ଥଳଚର ନଭଚର ନାନା, ଯେ ଜଡ ଚେତନ ଜୀବ ଜହାନା, ଗତି କୀର୍ତ୍ତି ମତି ଭୂତି ଭଲାଇ ତୁଳସୀ ଆଜ୍ଞା। କେଡ଼େ ସୁନ୍ଦର ଲେଖିଛନ୍ତି, ଜଳଚର ଥଳଚର ନଭଚର, ଜଳ ସ୍ଥଳ ଅନ୍ତରୀକ୍ଷରେ ସମସ୍ତେ ପୁଷ୍ପବୃଷ୍ଟି କରୁଛନ୍ତି, ଭଗବାନ ଗଙ୍ଗା ଆଗକୁ ଗଙ୍ଗାରେ ବସି, ଗଙ୍ଗା ଉପରେ ଡଙ୍ଗାରେ ବସି ଆଗକୁ ଆଗକୁ ଚାଲିଛନ୍ତି, ବୋଲ ଆନନ୍ଦ କନ୍ଦ ଭଗବାନ କି। ଡଙ୍ଗା ଗଙ୍ଗାର ଆରପଟ କୂଳରେ ଯେତେବେଳେ ଲାଗିଯାଏ, କୈବର୍ତ୍ତର ଆଖିରେ ଲୁହ ହୃଦୟରେ କୋହ ବିଚାର କଲା ପ୍ରଭୁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ, ଯେତେବେଳେ ଜଳରୁ ମାଛକୁ ନିଆଯାଏ ବାହାରକୁ, ତଡ଼ପ ତଡ଼ପ କରି ସେ ମରେ, ଆପଣ ମୋ ପିଣ୍ଡରୁ ପଳେଇଲା ପରି, ପ୍ରାଣ ପଳେଇଲା ପରି ଲାଗୁଛି ପ୍ରଭୁ, ଟିକିଏ ରୁହନ୍ତିନି, ଟିକିଏ ରୁହନ୍ତିନି। ଭଗବାନ ଯେତେବେଳେ ଓହ୍ଲେଇ ପଡ଼ୁଛନ୍ତି ନା, ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଅନନ୍ତ କଥା ଅନନ୍ତ ବ୍ୟଥା, କୈବର୍ତ୍ତ ଆଉ ଧୀବରର ଧୀବର ଏବଂ ରାମଙ୍କର ବାର୍ତ୍ତାଳାପ ଆଲୋଚନା ପର୍ଯ୍ୟାଲୋଚନା ଏଡ଼େ ମଧୁର, ଏଡ଼େ ମଧୁମୟ, ଏଡ଼େ ବ୍ୟାପକ, ଏଡ଼େ ବିସ୍ତାରିତ, ତା ଯେତେ କହିଲେ ମଧ୍ୟ ସରିବ ନାହିଁ। ଯେତେବେଳେ ଗଙ୍ଗା କୂଳରେ ପହଞ୍ଚିଗଲେ ନା, ଅନନ୍ତ ଆକାଶରେ ଯେପରି ଆଦି ନାହିଁ, କି ବିଶାଳ ସମୁଦ୍ର ଯେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଏ କଥାର ଉପସଂହାର ନାହିଁ କି ଉପକ୍ରମ ବି ମଧ୍ୟ ନାହିଁ। ଗଙ୍ଗା କୂଳରେ ଯେତେବେଳେ ପହଞ୍ଚିଗଲେ କୈବର୍ତ୍ତ ଓହ୍ଲେଇ ଦେଉଛି, ଭଗବାନ ନିଜ ପକେଟ ଖୋଜିଲେ, କିଛି ଦେବି, କିଛି ଦେବି, କିଛି ଦେବି, ନିଜେ ତ ପାଇଲେନି, ସୀତାଙ୍କୁ ମାଗିଲେ। ସୀତା ଯେଉଁ ମୁଦ୍ରିକା ପାଇଥିଲେ, ବାପା ଦେଇଥିଲେ ବିବାହ ବେଳେ, ଯେତେବେଳେ କାଢ଼ନ୍ତି ନା, କୈବର୍ତ୍ତ କହିଲା ଠାଏର ରହିଯାଆନ୍ତୁ,
ଆପଣ ନିଜ ପାଖରେ ନାହିଁ ମୁଦ୍ରିକା ବୋଲି ଆପଣ ପତ୍ନୀଠୁ ଆଣି ଧାର ମାଗି ଆଣୁଛନ୍ତି, ଇଏ ଆପଣଙ୍କର ଦୁର୍ବଳତା ଭଲ କଥା ନୁହଁ ପ୍ରଭୁ। ସେଇ ପୁରୁଷ ହେଉଛି ଠିକ୍ ପୁରୁଷ, ନିଜ ସ୍ତ୍ରୀକି ଯିଏ କିଛି ନ ମାଗେ। ତୁମେ କ'ଣ ମାଗୁଛ ପ୍ରଭୁ ତାକୁ? ତାପରେ ମୁଁ ଥରେ କହିଛି ରଘୁକୁଲରେ ଆପଣଙ୍କ ମର୍ଯ୍ୟାଦା ଅଛି, ମୁଁ ନିଚ ଜାତି ବୋଲି ମୋର ମର୍ଯ୍ୟାଦା ନାହିଁ। ମୁଁ ବାକ୍ୟ ଦେଇଛି କିଛି ନେବି ନାହିଁ, ଦେଲେ ମଧ୍ୟ ନେବି ନାହିଁ ଗୋବିନ୍ଦ। ହେ ରଘୁନାଥ, ମୁଁ ନେବି ନାହିଁ, ମୁଁ ନେବି ନାହିଁ, ମୁଁ ନେବି ନାହିଁ। ତୃତୀୟ କଥା ହେଲା, ଯିଏ ଯେଉଁ ଜାତିର ତାକୁ ଯେତେବେଳେ ଉପକାର କରେ ତାଠୁ କ'ଣ କିଏ ନିଏ? ଆପଣ ପରା ମୋ ଜାତିର। ଲକ୍ଷ୍ମଣ କହିଲେ ଭାଇନା ବହୁତ ବଢ଼ିଗଲା, ଜାତି ପର୍ଯ୍ୟନ୍ତ ପଳେଇ ଆସିଲେଣି, ଇଏ ୟାକୁ ଛାଡ଼ିବାର ନାହିଁ ଭାଇନା, ଏତେବେଳେ ବାନ୍ଧିକିରି ନେଇଯିବା। ଯେତେବେଳେ କହିଲେ କହିଲେ ଜାତିର କ'ଣ ନା ପ୍ରଭୁ, ମୁଁ ଗୋଟିଏ ନାଉରୀ, ଆପଣ ଗୋଟିଏ ନାଉରୀ, ମୁଁ ଏ ଗଙ୍ଗାରେ ଡଙ୍ଗା ପକେଇଛି, ଆପଣ ଭବସାଗରରେ ଡଙ୍ଗା ପକେଇଛନ୍ତି। ହେ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ରଘୁନନ୍ଦନ ପ୍ରଭୁ ରାମ, ଯଦି ଆଜି ମୁଁ ଡଙ୍ଗା ପାରି କଲାବେଳେ ଆପଣ ମୋତେ ପଇସା ଦେଇଥିବେ, ମୁଁ ପଇସା ନେଇଥିବି, ମୁଁ ଯେତେବେଳେ ମରିବି ପ୍ରଭୁ, ପ୍ରାଣ ପ୍ରୟାଣ ସମୟ ଯେତେବେଳେ ମୋର ଆସିବ, ପ୍ରାଣ ଘଟରୁ ଛାଡ଼ିବ, ମୁଁ ଯେତେବେଳେ ଭବସାଗର କୂଳରେ ଠିଆ ହେଇଥିବି, ଆପଣ ନାଉରୀ ହେଇଥିବେ ନା? କହିବେ ହତଭାଗା, ସେଦିନ ଡଙ୍ଗା ପାରି କରିଥିଲୁ, ମୋଠୁ ପଇସା ନେଇଥିଲୁ, ଆଜି ପଇସା ବାହାର କର। ଭାଇମାନେ ମାଆମାନେ ମରିଗଲା ପରେ କେହି ତ କିଛି ନେଇକରି ଯାଆନ୍ତିନି, ତେଣୁ ଯଦି କହିବାର ତ କହୁଛି ପ୍ରଭୁ, ମୁଁ ଯଦି ମରିଗଲା ପରେ କିଛି ନେଇନଥିବି ତାହେଲେ ଏଇପଟେ ସଂସାର ରହିଯିବି, ନର୍କ ଭୋଗିବି, ଆଉ ବୈକୁଣ୍ଠକୁ ଯାଇପାରିବିନି। ଯଦି ଆପଣଙ୍କୁ ଆଜି ଡଙ୍ଗା ପାରି କଲାବେଳେ କିଛି ମାଗିନଥିବି, ଆପଣ କିଛି ଦେଇନଥିବେ, ମୋର ହକ୍ ରହିବ, ଅଧିକାର ରହିବ, ମୁଁ ଯେତେବେଳେ ମରିବି ଆପଣ ମୋତେ ଡଙ୍ଗା ପାରି କରିବା ବାଧ୍ୟ, କାରଣ ଆପଣ କାହାର ଋଣୀ ରହନ୍ତିନି। ଏ ଜନ୍ମରେ ମୁଁ ଆପଣଙ୍କୁ ପାରି କରିଛି, ଆପଣଙ୍କର ଆପଣ ମୋ ପାଖରେ ଋଣୀ ହେଇଛନ୍ତି, ସେଇ ଋଣ ଆପଣ ସୁଜିଦେବେ। ମରିଗଲା ପରେ ବୋଲା ଆନନ୍ଦକନ୍ଦ ଭଗବାନ କି ହବ କୁଛ ନାଥନ ଚାହି ମୋରେ ଦିନ ଦୟାଲ ଅନୁଗ୍ରହ ତୋରେ ଶ୍ରୀ ରାମ ନାଥ ଆଜୁମେ କାବନ ପାୱା ମିଟେ ଦୋଷ ଦୁଃଖ ଦାରିବ ଦାୱା ଶ୍ରୀ ରାମ ଜୟ ହୋ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ବୋଲ ଆନନ୍ଦକନ୍ଦ ଭଗବାନ କି ସଚ୍ଚିଦାନନ୍ଦ ଭଗବାନ କେ ଆନନ୍ଦକନ୍ଦ ଭଗବାନ କେ ବୋଲ କୈବର୍ତ୍ତରାଜ ମହାରାଜ କେ ରଘୁନନ୍ଦନ ସରକାର କେ ଭଗବାନ। ଦେଖିଲେ ଆଉ କିଛି ଆକୁ ଦେବାର ନାହିଁ, ଇଏ ମଧ୍ୟ କିଛି ନେବ ନାହିଁ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସମୟ ସରି ସରି ଯାଉଛି, ସଂସାର ସରି ସରି ଯାଉଛି, ଜୀବନ ସରି ସରି ଯାଉଛି, ଇଏ ଶରୀର ମଧ୍ୟ ସରି ସରି ଯାଉଛି। ସେ ନତିତି ଶରୀର, ଇଏ ଶରୀର ଗତକାଲି ଯାହା ଥିଲା ଆଜିକି ତାହା ନାହିଁ, ଆପଣ ଗତକାଲି ଯେଉଁ ଦିନ ଥିଲା ଆଜି ମଧ୍ୟ ତାହା ନାହିଁ, ଇଏ କ୍ରମଶଃ ସରିଯାଉଛି। ଜନ୍ମଠୁ ଆମେ ଦୂରେଇ ଯାଉଛେ, ମୃତ୍ୟୁର ନିକଟ ହେଇଯାଉଛେ, ଅର୍ଥ ସରିଯାଉଛି ସମୟ ୟାରି ଭିତରେ। ତେଣୁ ଆପଣ ଏତିକି ଜିନିଷ ମନେ ରଖିବା ଦରକାର, କୈବର୍ତ୍ତର ଶେଷ ମାଗୁଣି କ'ଣ ଥିଲା? ହେ ଆନନ୍ଦକନ୍ଦ ଭଗବାନ, ଆପଣ ମୋତେ ଉଦ୍ଧାର କରିବେ, ବୈକୁଣ୍ଠ ଗତି ଦେବେ। କ'ଣ କଲା ଜାଣିଛନ୍ତି ନା? ରାମଚନ୍ଦ୍ର ପଳେଇଲା ପରେ ଯେତେବେଳେ ପଳେଇଗଲେ ପ୍ରଭୁ, ନିଜର ଯେଉଁ ଲୁଗା ପିନ୍ଧିଦେଲେ ଉତ୍ତରୀୟ, ଧରିଲେ ଚିରିଦେଲେ କଥାକାରମାନେ କହନ୍ତି, କୌଣସି ଶାସ୍ତ୍ରରେ ଶୁଣିବାର ମାନେ ଦେଖିବାର ମୋର ନାହିଁ, କଥାକାରମାନେ ବକ୍ତାମାନଙ୍କଠୁ ଶୁଣିଛି, ତେଣୁ ସୁନ୍ଦର ଭାବରେ ଉତ୍ତର ଭାରତୀୟ ବକ୍ତାମାନେ ସୁନ୍ଦର ଭାବରେ କହନ୍ତି। ତେଣୁ ଆଜ୍ଞା, ଏଇ ଯେଉଁ ଉତ୍ତରୀୟ ପିନ୍ଧିଦେଲେ ତାକୁ ଧରିଲେ ଚିରିଦେଲେ ଭଗବାନ, ଶ୍ରୀ ଅଙ୍ଗର କପଡ଼ା, ଶ୍ରୀ କପଡ଼ା ତା ମଥାରେ ଗୁଡ଼େଇ ଦେଲେ, କହିଲେ ପତିତକୁ ତ ଆଜି ଉଦ୍ଧାର କଲି, ବିଶ୍ୱେ ପତିତ ପାବନ ନାମ ରହିଲା, ଏଇ ହେଲା ପତିତ ପାବନ ବାନା, ତୋ ମଥାରେ ରହିଲା ଏ ପରବର୍ତ୍ତୀ ପର୍ଯ୍ୟାୟରେ, ଏଇ ପଥାରେ ଯେଉଁ କପଡ଼ା ତୁ ଏହାକୁ ନେଇକିରି ଯା, ଏ ତୋ କପାଳରେ ରହିଲା, ଅର୍ଥ ମୁଁ ତୋ ମୁଣ୍ଡ ଉପରେ ଘଣ୍ଟ ଘୋଡ଼େଇକିରି ମୋ କପଡ଼ା ରଖିଲା, ତୋତେ ବିପତ୍ତି କେତେବେଳେ ଆଉ ଜୀବନରେ ଦୁଃଖ ଦରିଦ୍ରତା ନାଶ ଗ୍ରାସ କରିବନି, ଗ୍ରାସ କରିବନି, ସେହି କପଡ଼ା କପାଳରେ ବନ୍ଧା ହେଇଛି, ଡଙ୍ଗା ଫେରେଇ ନେଇଗଲା। ତା ପରଦିନ ଆଉ କେହି ଦେଖିନାହିଁ, କହିବର ତ ଗଙ୍ଗାରେ ଆଉ ଡଙ୍ଗା ପକେଇବା, ଡଙ୍ଗାକୁ ଭାଙ୍ଗିଦେଲା, ଖଣ୍ଡ ଖଣ୍ଡ କରିଦେଲା। ବିଚାର କଲା ମନେ ମନେ, ଭଗବାନ ଯାହାକୁ ସ୍ପର୍ଶ କଲେ ସେ ନିର୍ମାଲ୍ୟ ମହାପ୍ରସାଦ ହେଇଗଲା, ଜଗନ୍ନାଥ ଯାହାକୁ ଛୁଇଁବେ ସେ ମହାପ୍ରସାଦ ହେବ ନା ନାହିଁ, ତେଣୁ ଏ ଗଙ୍ଗା ମହାପ୍ରସାଦ ହେଲା। ଯେଉଁ ରଥରେ ପ୍ରଭୁ ଜଗନ୍ନାଥ ବସୁଛନ୍ତି, ଥରେ ଯାଇ ଆସିଲା ପରେ ଆଉ ଗୋଟେ କିଏ ବସୁଛି, ତେଣୁ ସେ ରଥ ଭଙ୍ଗା ହେଲା। କହିବର ତ ସେଇଆ କଲା, ସେ ରଥ ଭାଙ୍ଗିଦେଲା, ସେ ଡଙ୍ଗା ଭାଙ୍ଗିଦେଲା, ଭାଙ୍ଗିକରି ସେଇ କାଠରେ ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ତିଆରି କରିଦେଲା, ତାକୁ ପୂଜା କଲା, ଏବଂ ଯେଉଁ କପଡ଼ା ଥିଲା ସେ କପଡ଼ାକୁ ନେଇ ବାନ ଦେଉଳ ତୋଳି ତାରି ଉପରେ ବାନା ବାନ୍ଧିଲା, ଯେଉଁ ବାନାର ନାମ ହେଲା ପତିତ ପାବନ ବାନା। ବୋଲ ଆନନ୍ଦକନ୍ଦ ଭଗବାନ କି ହବ କୁଛ ନାଥ ଚାହି ମୋରେ ଦିନ ଦୟାଲ ଅନୁଗ୍ରହ ତୋରେ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଭୋଳାନନ୍ଦ କନ୍ଦ ଭଗବାନ କେ ଜୟ।
ଉତ୍ତରାକାଣ୍ଡ ଆରମ୍ଭ ଲଙ୍କାକାଣ୍ଡର ଶେଷରେ ତୁଳସୀ ଦାସ ଲେଖୁଛନ୍ତି, ଭଗବାନ ଯେତେବେଳେ ଫେରିକରି ଆସିଲେ ଲଙ୍କାରୁ ଫେରିକରି ଆସୁଛନ୍ତି ଅଯୋଧ୍ୟାକୁ, ନା ପୁନର୍ବାର କୈବର୍ତ୍ତକୁ ଭେଟିଲେ, କୈବର୍ତ୍ତ ଆଉ ତା ସ୍ତ୍ରୀ ଏ ଉଭୟଙ୍କୁ ଭେଟିଲେ ଭଗବାନ। କହିଲେ ଆମେ ଯାହାକୁ ଦେଖିଲେ କାହା କଥା ମନେ ନାହିଁ, ଯେଉଁ କୈବର୍ତ୍ତ ଡଙ୍ଗା ପାରି କରିଥିଲା ତାରି କଥା ମନେ ଥିଲା। ପ୍ରଭୁ ଯେତେବେଳେ ଓହ୍ଲେଇ ପଡ଼ିଲେ ପୁଷ୍ପ ବିମାନରୁ ତଳକୁ ଓହ୍ଲେଇଲେ ନା, କୈବର୍ତ୍ତ ତା ସ୍ତ୍ରୀ ଦେଖି ଆଶ୍ଚର୍ଯ୍ୟଚକିତ ହେଲେ, କଳା ବାଳ ଧଳା ହୋଇଯାଇଛି, କୋଟରଗତ ଚକ୍ଷୁ ଏବଂ ପ୍ରାଣ ପଞ୍ଚ ପ୍ରାଣ କମିଯାଇଛି, ଶରୀର ମାନେ ଚମ ଧୁଡ଼ୁ ଧୁଡ଼ୁ ହୋଇଗଲେଣି। ଦୁଇ ଜଣଯାକ ଚାହିଁଲେ ମୁଣ୍ଡିଆ ମାରିଲେ, କହିଲେ ହେ ପ୍ରଭୁ ଆପଣ ପଳେଇ ଆସିଲେଣି, ଆପଣ ପଳେଇ ଆସିଲେ। କୈବର୍ତ୍ତ କହିଲେ କ'ଣ ମାଗୁଛୁ ମାଗେ, ମୁଁ ଐଶ୍ୱର୍ଯ୍ୟ ନେଇକରି ଆସିଛି। କୈବର୍ତ୍ତ କହିଲା ଯାହା ସେତେବେଳେ ମାଗିଥିଲେ ଆଜି ତାହା ମାଗୁଛି, କିଛି ଦିଅ ନାହିଁ ମୋତେ, କିଛି ଦିଅ ନାହିଁ। କୈବର୍ତ୍ତର ସ୍ତ୍ରୀ କାମନା ନା, ନାରୀମାନଙ୍କ ଅନ୍ୟ ନାଁ ହେଉଛି କାମନା, କିଛି ମାଗିବା ଆଜ୍ଞା। ତେଣୁ କୈବର୍ତ୍ତର ସ୍ତ୍ରୀ ସାତ୍ୱିକ କାମନାରେ ମାଗିଲା, କହିଲା ହେ ରଘୁନନ୍ଦନ ରାମ, ଆମେ ସ୍ୱାମୀ ସ୍ତ୍ରୀ ହେଇ ଜଳର ଲୀଳା ଆପଣଙ୍କର ଦେଖିଲୁ, ସ୍ଥଳ ଲୀଳା ଦେଖିଲୁ, ଆପଣ ଚାଲି ଚାଲି ଆସିବା ଦେଖିଛୁ, ଜଳରେ ଗଙ୍ଗାରେ ପାରି କରି ଆସିବା ଲୀଳା ମଧ୍ୟ ଦେଖିଲୁ, ଆପଣ ଏବେ ଦେଖୁଛୁ ଆକାଶରେ ଉଡ଼ିକରି ଆସିଲେଣି, ଜଙ୍ଗଲରୁ କ'ଣ ଆପଣ ଏତେ ରୋଜଗାର କଲେ ଯେ ବିମାନରେ ଉଡ଼ିକରି ଆସୁଛନ୍ତି। ହେ ପ୍ରଭୁ ଆମେ ଜୀବନରେ ପାପୀ ଗୁଡ଼ାକ ନୀଚ ଜାତି, ଆପଣଙ୍କ ଅଯୋଧ୍ୟା ଯାଇପାରିବୁନୁ, ଆମକୁ ଟିକେ ଅଯୋଧ୍ୟା ନେଇଯାଆନ୍ତେନି। ଭଗବାନ ରାଜୀବ ଲୋଚନ ରଘୁବଂଶ ନାଥ ପୁଷ୍ପକ ବିମାନର ଦ୍ୱାର ଦେଶରେ ସ୍ୱାମୀ ସ୍ତ୍ରୀକୁ ବସେଇଦେଲେ ଏବଂ ସ୍ୱାମୀ ସ୍ତ୍ରୀ ଭଗବାନଙ୍କର ସୁନ୍ଦର ପୁଷ୍ପକାରୂଢ଼ ରାମ ପୁଷ୍ପକ ଦାନରେ ସୀତାଙ୍କୁ ନେଇକରି ଯେତେବେଳେ ଅଯୋଧ୍ୟା ଯାଉଛନ୍ତି, ଇଏ ଦୁଇ ଜଣଙ୍କ ଭଜନ କୀର୍ତ୍ତନ କରି ଚାଲିଲେ। ମା ବାପାମାନେ, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଭକ୍ତି ଆଉ ସମ୍ମାନ। କଥା ପ୍ରସଙ୍ଗକୁ ଏହିଠାରେ ସାରିବା, ଅର୍ଥ କୈବର୍ତ୍ତ ଆଉ ତା ସ୍ତ୍ରୀ ଭଜନ କୀର୍ତ୍ତନରେ ରହିଲେ। ଇଏ ଭଜନ ହେଉଛି ଆମ ମାନବ ଜୀବନର ଏକ ଧାରା ଆଜ୍ଞା, ମାନବ ଜୀବନକୁ ଚରିତାର୍ଥ କରିବାର ଧାରା। 18,000 ମହାଭାରତର ଶ୍ଳୋକ ଲେଖିଲା ପରେ ବ୍ୟାସ ମହାରାଜ ଶୁକଦେବଙ୍କ ତୁଣ୍ଡରେ ପରୀକ୍ଷିତକୁ ବୁଝେଇଲେ, କେବଳ କୀର୍ତ୍ତନ କର, କୀର୍ତ୍ତନକୁ ଓଲଟେ ଦେଲେ ହେବ, ନର୍ତ୍ତକୀ ଏପରି କୀର୍ତ୍ତନ କର ଯେପରି ନର୍ତ୍ତକୀଟିଏ ନାଚେ, ତାର ତ ନାଚିବନି, ହୃଦୟର ସମସ୍ତ ତନ୍ତ୍ରୀକୁ ଥରେଇଦେବା। ଭଗବାନଙ୍କୁ ଆମେ ମାଗିବା ଟିକେ ଦୟା କର, ଦୟା କୋଲ୍ଟି ତ ହେଉଛି ୟାଦ, ଅର୍ଥ ଆମେ ତାଙ୍କୁ ସ୍ମରଣ କରିବା ଦରକାର। ତେଣୁ ଭଜନ ଯଦି କୈବର୍ତ୍ତ ତା ସ୍ତ୍ରୀ କୀର୍ତ୍ତନ କଲେ, ଆମେ ସେ ପ୍ରଭୁଙ୍କୁ ସ୍ମରଣ କରି ଘରକୁ ମନ୍ଦିର କରି ତାରି ଭିତରେ ନିଜ ହୃଦୟକୁ ଆଖିକୁ ଚମତ୍କାର ଭାବରେ ମୁଦ୍ରିତ କରି ସେଇ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ରାଜୀବ ଲୋଚନ ଭଗବାନ ରଘୁବଂଶ ନାଥଙ୍କର ସାମଗ୍ରିକ ମାନେ ସାତ୍ୱିକ ଚିନ୍ତାରେ ନିଜ ମନକୁ କାୟକୁ ବାକ୍ୟକୁ ଆମ ନିମଗ୍ନ କରି ତାଙ୍କର ଗୁଣ କୀର୍ତ୍ତନ ଟିକେ ନାମ ନବା, ପ୍ରେମ ସେ ନବା ବୋଲି ଆନନ୍ଦ କନ୍ଦ ଭଗବାନ କି ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ ହେ ରାଧେ, ରାଧେ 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 ଗୋବିନ୍ଦ ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ ହରି ବୋଲ ହରି ବୋଲ ହୁଳ ହୁଳି ରାଧେ ଜୟ ହୋ ରାଧେ, ରାଧେ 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 ଗୋବିନ୍ଦ ହେ ରାଧେ ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ ରାଧେ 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 ଗୋବିନ୍ଦ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଜୟ ହୋ ଆହା ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ଜୟ ହୋ ଆହା ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ଜୟ ଜୟ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ଆହା ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ।
भोलानंद कंद भगवान के, सच्चिदानंद भगवान के, जय जगन्नाथ स्वामी के, बलभद्र भगवान के, सुभद्र मैया के, सुदर्शन महाराज के, राजीव लोचन रघुवंशनाथ के, वैदेही महारानी के, श्री लक्ष्मण लाल महाराज के, भरतलाल लक्ष्मण लाल के, रतनलाल महाराज के, हनुमंत बाबा के, आज के आनंद के, जय बोलने वाले के, जय नहीं बोलने वाले के, अपने अपने गुरु महाराज के, संसार मंगल हो बोलानंद कवार, संसार मंगल हो बोलानंद कवार, संसार मंगल हो बोलानंद कवार, सर्वे भवन्तु सुखिना, सर्वे संतु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। हरि ओम। शान्तिः शान्तिः शान्तिः।